ମାନେ କେତେ ଜଣ ଆସିଛନ୍ତି? ଆଉ 5 ମିନିଟ୍ ଅପେକ୍ଷା କରିବେ କି? ଠିକ ଅଛି। କେତେ ଜଣ ଆସିଲେ ତା ଉପରେ ଡିପେଣ୍ଡ କରେ ନା, ଯାହା ଯୋଉମାନେ ଉଦ୍ଦେଶ୍ୟରେ ଏଇଟା ହଉଛି ସେମାନେ ଟିକେ ରହିବା ଦରକାର। 35 ଜଣ ଆସିଛନ୍ତି। ଆସିଛନ୍ତି ମାନେ ପ୍ରେଜେଣ୍ଟ ଅଛନ୍ତି? ହଁ। ଆଚ୍ଛା, ତାହେଲେ 42 42, yes, 42। ତାହେଲେ ଆରମ୍ଭ କରିଦିଅନ୍ତୁ। ଆଜ୍ଞା, ଠିକ ଅଛି। ସମସ୍ତେ ଯୋଉମାନେ ଯେତେବେଳେ କହିବେ ସେତେବେଳେ ଅନମ୍ୟୁଟ କରିବେ, ଆଉ ଯେତେବେଳେ କହିବେନି ସେତେବେଳେ ମ୍ୟୁଟରେ ରହିବେ, କାରଣ ଗୋଟେ ସାଉଣ୍ଡ କୋଉଠି ହଉଛି, ବହୁତ ଜୋର ସାଉଣ୍ଡ ଗୋଟେ ହଉଛି। ଆଉ ସେଥିପାଇଁ ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ବର୍ତ୍ତମାନ ଆମେ ଆରମ୍ଭ କରିବା ସଙ୍ଗୀତରୁ, ଆଉ କାରଣ ସଙ୍ଗୀତର ଯୋଉ ପରିବେଷଣ ମାଧ୍ୟମରେ ଆମ ଭିତରେ ଗୋଟେ ଶୁଦ୍ଧତା ସମ୍ପ୍ରେଷିତ ହବ, ଆଉ ତେଣୁ ଆମେ ଆଗେ ଶୁଦ୍ଧ ହେଇଯିବୁ, ଶୁଦ୍ଧପୁତ ହେଇଯିବୁ, ତାପରେ କାର୍ଯ୍ୟକ୍ରମ ଆରମ୍ଭ ହବ। ବର୍ତ୍ତମାନ ଆମର ସୁଗାୟିକା ଆମର ମ୍ୟାଡମ, ଅତି ପ୍ରିୟ ମ୍ୟାଡମ, ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ବର୍ତ୍ତମାନ ଫକୀରମୋହନଙ୍କ ରଚିତ ସଙ୍ଗୀତ ଗାନ କରିବେ। ମ୍ୟାଡମ। କେବଳ ପ୍ରଥମେ ମୁଁ ସାମ୍ପ୍ରତିକ ସାହିତ୍ୟର ବିବିଧ ଦିଗନ୍ତରେ ଯୋଗ ଦେଇଥିବା ସମସ୍ତଙ୍କୁ ସାଦର ନମସ୍କାର ଜଣାଉଛି। ଅମରେନ୍ଦ୍ର ସାର୍ଙ୍କୁ ମୋର ନମସ୍କାର, ସୁନନ୍ଦ ମ୍ୟାଡମ ଓ ତନ୍ମୟ ସାର୍ଙ୍କୁ, ତନ୍ମୟ ସାର୍ ତ ନାହାନ୍ତି, ମୋର ନମସ୍କାର। ଫକୀରମୋହନ ଫାଉଣ୍ଡେସନରେ ମନିକା ମ୍ୟାଡମ, ରବୀନ୍ଦ୍ର ବାବୁ, ହିରଣ୍ମୟ ମ୍ୟାଡମ, ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି, କାରଣ ବ୍ୟାସକବି ଫକୀରମୋହନଙ୍କ କବିତା ଗୁଡ଼ିକୁ ସଙ୍ଗୀତର ରୂପାୟନ କରିବାକୁ ମତେ ସେମାନେ ପ୍ରଭୃତ ଭାବରେ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି। ଶ୍ରୀ ଓମ ପ୍ରକାଶ ମହାନ୍ତିଙ୍କର ସ୍ୱର ସଂଯୋଜନାରେ ବ୍ୟାସକବି ଫକୀରମୋହନଙ୍କ ଲିଖିତ ଜୀବନ ନଦୀ। शिव जी थोड़ा ऑन करेंगे? Yes ma'am. नदी शिव ठीक से नहीं आता है। शिव, हेलो। यस, थोड़ा थोड़ा, हाँ, थोड़ा साउंड ठीक करो। ତ ମୁଁ ଗାଇ ହିଁ ଦଉଛି ବରଂ, ମୁଁ ଭାବୁଛି ମୁଁ ଗାଇ ଦେବାଟା ବେଟର, କାହିଁକି ନା ମନିକା ମ୍ୟାମ ଏଟା ଗାଇଦେବି କି? ଯଦି କିଛି ପ୍ରୋବ୍ଲେମ ଟେକ୍ନିକାଲ ଇଏ ହଉଛି ତାହେଲେ ଗାଇଦେଲେ ଭଲ। ଆଉ ଥରେ ପଚାରି ଦିଅନ୍ତୁ କଣ ଅସୁବିଧା ହବ ନା କଣ? ଆଜ୍ଞା, ହଁ, ଟିକେ କାହିଁକି ମାନେ ଅପ ଡାଉନ ହଉଛି ତ ଶୁଣା ଯାଉନି ଗୀତଟା। ହଉ, ଗାଇଦିଅ ଗାଇଦିଅ। ଆଜ୍ଞା, ତାକୁ କହିବାକୁ ହବ, କାହିଁକି ନା ସେ ପୁଣି ମଝିରୁ ବଜେଇ ଦବ। ହଁ, शिव जी आप सुनते सुन पाते हैं? Yes ma'am. Yeah, I will sing this song just as it is. You don't need to play it. I will sing it just like that. Okay, thank you. Okay. Thank you, Shivji. Yeah. নদী রূপে মো জীবন যাও আছে বাহি, নদী রূপে মো জীবন যাও আছে। ସାଉଣ୍ଡ ଆସୁନି। ଆସୁନି? ନା। ଆଚ୍ଛା, ଜଷ୍ଟ ଗୋଟେ ମିନିଟ। ଭଏସ ଟା କ୍ଲିୟର ଆସୁନି। ଆସୁନି? ଆଚ୍ଛା, ଏଇଥିରେ ମୁଁ, ହ୍ୟାଲୋ, ଶୁଣା ଯାଉଛି କି? ଶୁଣା ଯାଉଛି, ମଝିରେ ମଝିରେ ଫେଡ୍ ଫେଡ୍ କରୁଛି। ଶୁଣା ଯାଉଛି କି? ମୁଁ ଏଇଥିରେ ଏଇଥିରେ ଏବେ ନଦୀ ରୂପେ ଶୁଣା ଯାଉଛି ଠିକ ସେ? ମୋ ଜୀବନ କହି କହି। ନଦୀ ରୂପେ ମୋ ଜୀବନ ଯାଉଅଛି ବହି। କେତେ ରୂପେ ବସିଅଛି ହୃଦରେ ତରଙ୍ଗ, ପ୍ରଲୋଭନ ଉଦ୍ଦୀପନ ବିବିଧ ପ୍ରସଙ୍ଗ। ସୁଖ ଶାନ୍ତି ପ୍ରେମ ଲାଳସା ନିଚୟ, ଫେନ ପୁଞ୍ଜ ଉଠି ଭାସି ପାଉଛନ୍ତି ଲୟ, ପାଉଛନ୍ତି ଲୟ। ନଦୀ ରୂପେ ମୋ ଜୀବନ ଯାଉଅଛି ବହି। କାମ କ୍ରୋଧ ଲୋଭ ମୋହ କୁମ୍ଭୀର ଭୁଜଙ୍ଗ, ଯତନେ ଲୁଚାଇଛନ୍ତି ନିଜ ନିଜ ଅଙ୍ଗ। ବେଳେ ବେଳେ ଘୁରେ ସ୍ରୋତ ଜଞ୍ଜାଳ ଘୁରୁଟି, ଥୋକେ ଦୂରେ ଯାଇ ଛାଡ଼ି ଯାଉଛନ୍ତି ପୁଣି, ଯାଉଛନ୍ତି ପୁଣି। ନଦୀ ରୂପେ ମୋ ଜୀବନ ଯାଉଅଛି ବହି। ହସି କାନ୍ଦି କୁଳୁ କୁଳୁ କଥା କହି କହି, କଥା କହି କହି। ନଦୀ ରୂପେ ମୋ ଜୀବନ ଯାଉଅଛି ବହି। ନଦୀ ରୂପେ ମୋ ଜୀବନ ଯାଉଅଛି ବହି। ଧନ୍ୟବାଦ ଅନିତା ମ୍ୟାଡାମ, ବହୁତ ସୁନ୍ଦର। ଏବେ ଆରମ୍ଭ କରିବା ଆମର ଯୋଉ କାର୍ଯ୍ୟକ୍ରମ। ମତେ କେଉଁଠି ନା କେଉଁଠି କେବେ ନା କେବେ କେହି ନା କେହି ଦିନେ ଠିକ ଭାବେ ବୁଝିବା ପାଇଁ ଚେଷ୍ଟା କରିବେ। ମତେ ଠିକ ଭାବେ ବୁଝିବା ପାଇଁ ପାଠକ ନିଶ୍ଚୟ ଜନ୍ମ ନେବେ। ଏଇ ଯୋଉ ମୁକ୍ତ ଉଦ୍ଘୋଷଣା, ଏହା ମୋର ନୁହେଁ, ଏହା ଅଷ୍ଟମ ଶତାବ୍ଦୀର ସଂସ୍କୃତ ନାଟ୍ୟକାର ଭବଭୂତିଙ୍କର ପାଠକୀୟ ସ୍ୱୀକୃତି ସମ୍ବନ୍ଧିତ ଉଦ୍ଘୋଷଣା। ଏଇ ଉଦ୍ଘୋଷଣା ତାଙ୍କ ରଚିତ ମାଳତୀ ମାଧବ ନାଟକରେ ଲିପିବଦ୍ଧ ହୋଇଛି। ତେଣୁ ଏଇ ଯେଉଁ ବିପୁଳାଚ ପୃଥ୍ୱୀ ଏବଂ ନିରବଧି କାଳ, ଏଇଠି ଦିନେ ନା ଦିନେ କେହି ନା କେହି ସହୃଦୟ ପାଠକ ଆଜିର ଏହି ଅନ୍ତର୍ଜାତୀୟ ୱେବିନାରରେ ଯୋଗ ଦେଇଥିବା 26 ଜଣ ଯୁବ ଗବେଷକ ଗବେଷିକାଙ୍କୁ ନିଶ୍ଚିତ ଭାବରେ ସ୍ୱୀକାର କରିବେ। ସେମାନଙ୍କ ମଧ୍ୟରେ ହିଁ T S Eliot, Ferdinand de Saussure, Jacques Derrida, Terry Eagleton, Gopichand Narang, Pandey Shashibhushan Sitanshu, Natabar Samantaray, Gaganendra Nath Das କେଉଁଠି ନା କେଉଁଠି ଲୁକାୟିତ ହୋଇ ରହିଛନ୍ତି। ସେମାନେ ଯେତେବେଳେ ରୂପ ନେବେ, ସେତେବେଳେ ଆମ ଗହଣରେ ଆଜି ଉପସ୍ଥିତ ଥିବା ଯୁବ ଗବେଷକ ଗବେଷିକା ତଥା ଅଧ୍ୟାପକ ଅଧ୍ୟାପିକା ମାନେ ସେହି ଉତ୍ତୁଙ୍ଗ ତଥା ଉତ୍ତରିତ ପାଠକୀୟ ଆଦୃତି ରୂପକ ମାନଦଣ୍ଡକୁ ପ୍ରାପ୍ତ ହେବେ। ସେଥିପାଇଁ ଆଜିର ଏ ଅନ୍ତର୍ଜାତୀୟ ଆଲୋଚନା ଚକ୍ର ବା ୱେବିନାରର ଆୟୋଜନ, ଯାହାର ଶୀର୍ଷକ ରହିଛି ସାମ୍ପ୍ରତିକ ସାହିତ୍ୟର ବିବିଧ ଦିଗନ୍ତ ବା varied hues of contemporary literature, ଆସନ୍ତାକାଲି ଅର୍ଥାତ୍ 21/9/2021 ତାରିଖରୁ 30/9/2021 ତାରିଖ ପର୍ଯ୍ୟନ୍ତ ସର୍ବମୋଟ 21ଟି ଓଡ଼ିଆ ଭାଷା ସାହିତ୍ୟ ଆଧାରିତ ଗବେଷଣା ପତ୍ର, 2ଟି ଇଂରାଜୀ, 2ଟି ବଙ୍ଗଳା ଏବଂ ଗୋଟିଏ ହିନ୍ଦୀ ଭାଷାରେ ପ୍ରସ୍ତୁତ ଗବେଷଣା ପତ୍ର ସେମାନେ ପରିବେଷଣ କରିବେ। ଗବେଷକ ଗବେଷିକା ମାନେ ସେମାନଙ୍କର ନିଜ ନିଜ ସାମର୍ଥ୍ୟ ତଥା ଶକ୍ତି ଅନୁସାରେ ନିଜେ ନିଜେ ପତ୍ର ସବୁ ପ୍ରସ୍ତୁତ କରିଛନ୍ତି। ତେବେ ଯେତିକି ଗବେଷଣା ପତ୍ର ଏଠାରେ ଦୀର୍ଘ 10 ଦିନ ଧରି ସେମାନେ ଉପସ୍ଥାପନ କରିବେ, ସେଗୁଡ଼ିକ ପ୍ରାୟତଃ ନବୀନ ଚିନ୍ତନ ଏବଂ ବିନ୍ୟାସକରଣକୁ ଭିତ୍ତି କରି ପ୍ରସ୍ତୁତ ହେଇଛି ବୋଲି ସେଗୁଡ଼ିକର ନାମକରଣରୁ ମୁଁ ହୃଦବୋଧ କରିଛି। ପ୍ରତ୍ୟେକ ଦିନ ସନ୍ଧ୍ୟା 6 ଘଟିକାରୁ 7 ଘଟିକା 30 ମିନିଟ ମଧ୍ୟରେ 3ଟି କରି ପତ୍ର ଉପସ୍ଥାପିତ ହେବ ଏହି ଉପସ୍ଥାପନ ସଭାକୁ ପରିଚାଳନା କରିବା ପାଇଁ ସମୀକ୍ଷକ ଏବଂ ସଭାପତି ଭାବରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ, ଜେଏନୟୁ ବା ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ଫକୀରମୋହନ ବିଶ୍ୱବିଦ୍ୟାଳୟ, କାନାଡା ବିଶ୍ୱବିଦ୍ୟାଳୟ ପ୍ରଭୃତିରୁ ଶିକ୍ଷାବିଦ ମାନେ ଯୋଗ ଦେବେ ବୋଲି ସମ୍ମତି ପ୍ରଦାନ କରିଛନ୍ତି। ତେଣୁ ଏହି ଅବସରରେ 26 ଜଣ ପତ୍ର ଉପସ୍ଥାପକ ଏବଂ 10 ଜଣ ସମୀକ୍ଷକ ମହାଶୟଙ୍କୁ ମୁଁ ସର୍ବପ୍ରଥମେ ଫକୀରମୋହନ ଫାଉଣ୍ଡେସନ ତରଫରୁ ସ୍ୱାଗତ କରୁଛି ଏବଂ କୃତଜ୍ଞତା ତଥା ସାଧୁବାଦ ଜଣାଉଛି। ଫକୀରମୋହନ ତାଙ୍କ ସାହିତ୍ୟରେ ସର୍ବଦା ଯୁବପିଢିଙ୍କୁ ହିଁ ଗୁରୁତ୍ୱ ପ୍ରଦାନ କରିଛନ୍ତି। ସେ ଜାଣିଥିଲେ, ଯୁବପିଢିଙ୍କ ମାଧ୍ୟମରେ ହିଁ ଦେଶ ଓ ଜାତିର ପ୍ରକୃତ ଅଗ୍ରଗତି ସାଧିତ ହେବ। ଫକୀରମୋହନ ଯେଭଳି ତାଙ୍କ ସାହିତ୍ୟରେ ଯୁବପିଢିଙ୍କୁ ଗୁରୁତ୍ୱ ପ୍ରଦାନ କରିବା ପାଇଁ ଚେଷ୍ଟା କରିଛନ୍ତି, ଠିକ ସେହିପରି ତାଙ୍କର ଅଣନାତୁଣୀ ମନିକା ଦାସ ମଧ୍ୟ ଫକୀରମୋହନ ଫାଉଣ୍ଡେସନର ବିଭିନ୍ନ କାର୍ଯ୍ୟକ୍ରମ ଅବସରରେ ଯୁବପିଢିଙ୍କୁ ହିଁ ଅଧିକ ଗୁରୁତ୍ୱ ପ୍ରଦାନ କରୁଛନ୍ତି ଏବଂ ସେମାନଙ୍କୁ ଅଗ୍ରାଧିକାର ଦେବା ପାଇଁ ପ୍ରେରଣା ମଧ୍ୟ ପ୍ରଦାନ କରୁଛନ୍ତି। ତେଣୁ ଏଭଳି ଏକ କାର୍ଯ୍ୟକ୍ରମରେ ଯେଉଁ 25ରୁ 40 ବର୍ଷ ବୟସ୍କ ଯୁବ ଗବେଷକ ଗବେଷିକା ସାମିଲ ହେଇଛନ୍ତି, ସେହି ପରିକଳ୍ପନାଟି ହେଉଛି ଫକୀରମୋହନ ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି ଡକ୍ଟର ମନିକା ଦାସଙ୍କର। ଏହି ଆଲୋଚନା ଚକ୍ରଟି ଯେଉଁ ଦୁଇ ଜଣଙ୍କ ପାଇଁ ଅନ୍ତର୍ଜାତୀୟ ମାନ ପ୍ରାପ୍ତ ହୋଇଛି, ସେ ଦୁଇ ଜଣ ହେଉଛନ୍ତି କାନସା କଲଚରାଲ ସେଣ୍ଟର, ଟରଣ୍ଟୋ, କାନାଡାର ମହାନିର୍ଦ୍ଦେଶିକା ଡକ୍ଟର ସୁନନ୍ଦା ପଣ୍ଡା ଏବଂ କାନସା କଲଚରାଲ କେନ୍ଦ୍ରର ଉପଦେଷ୍ଟା ପ୍ରଫେସର ତନ୍ମୟ ପଣ୍ଡା। ଏହି ଅବସରରେ ମୁଁ ସୁନନ୍ଦା ମ୍ୟାଡମ ଏବଂ ତନ୍ମୟ ସାରଙ୍କୁ ଅଜସ୍ର କୃତଜ୍ଞତା ଜ୍ଞାପନ କରୁଛି ଏବଂ ସ୍ୱାଗତ ମଧ୍ୟ କରୁଛି। ସେମାନେ ବିଭିନ୍ନ ସମୟରେ ଫକୀରମୋହନ ଫାଉଣ୍ଡେସନ ସହିତ ସହଯୋଗ କରିଛନ୍ତି ଆଉ ଭବିଷ୍ୟତରେ ମଧ୍ୟ କରିବେ। ଆଉ ଆଜି ମଧ୍ୟ ସେ ସହଯୋଗର ପ୍ରତ୍ୟକ୍ଷ ଦୃଷ୍ଟାନ୍ତ ଆପଣମାନଙ୍କ ସମ୍ମୁଖରେ ରହିଛି। ଏହି କାର୍ଯ୍ୟକ୍ରମକୁ ଅଧିକ ଜୀବନବନ୍ତ ଏବଂ ମର୍ଯ୍ୟାଦାବନ୍ତ କରାଇବା ପାଇଁ ଆମ ଗହଣରେ ଭାରତ ସରକାରଙ୍କର ପୂର୍ବତନ ରାଷ୍ଟ୍ରଦୂତ ମାନନୀୟ ଶ୍ରୀଯୁକ୍ତ ଅମରେନ୍ଦ୍ର ଖଟୁଆ ମହାଶୟ ଯୋଗ ଦେଇଛନ୍ତି। ତାଙ୍କୁ ମଧ୍ୟ ଏହି ଅବସରରେ କୃତଜ୍ଞତା ଏବଂ ସ୍ୱାଗତ। ତା ସହିତ ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମର ସଂକ୍ଷିପ୍ତ ନିଷ୍କର୍ଷ ପାଠ ଏବଂ ଧନ୍ୟବାଦ ଅର୍ପଣ ପାଇଁ ଆମ ଗହଣରେ କିଛି ଛାତ୍ରଛାତ୍ରୀ ମଧ୍ୟ ଯୋଗଦାନ କରିଛନ୍ତି। ସେମାନଙ୍କୁ ମଧ୍ୟ ଏହି ଅବସରରେ ସ୍ୱାଗତ। ଏହା ସହିତ ଏଠାରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ, ଗୁରୁଜନ, ବିଜ୍ଞଜନ, ବିଭିନ୍ନ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା ଏବଂ ମୋ ପାଖେ ପାଖେ, ମୋ ସାଥେ ସାଥେ ରହି ଫକୀରମୋହନ ଫାଉଣ୍ଡେସନ ପାଇଁ ଅବିରତ କାର୍ଯ୍ୟରତ ଥିବା ଡକ୍ଟର ହିରଣମୟୀ ମିଶ୍ର ମ୍ୟାଡାମଙ୍କୁ ମଧ୍ୟ ଏହି ଅବସରରେ ସ୍ୱାଗତ କରୁଛି। ଶେଷରେ ଗୋଟିଏ ବିଶେଷ ଘୋଷଣା ଆଜିର ନବାଗତ ଗବେଷକ ଗବେଷିକା ମାନଙ୍କ ପାଇଁ ରହିଛି, ଯୋଉଟା କାଲି ମୁଁ ଲେଖିଥିଲି ଗ୍ରୁପରେ। ସେଇଠି ହଉଛି ବିଦ୍ୟା ପବ୍ଲିସିଂ କାନାଡାର ଚେୟାରପର୍ସନ ଡକ୍ଟର ତନ୍ମୟ ପଣ୍ଡା ଏବଂ କାନସା ସାଂସ୍କୃତିକ କେନ୍ଦ୍ରର ମହାନିର୍ଦ୍ଦେଶିକା ସୁନନ୍ଦା ମିଶ୍ର ପଣ୍ଡା ମୋନିକା ମ୍ୟାଡମକୁ ଏବଂ ମତେ କହିଛନ୍ତି ଯେ ଯେଉଁ 26 ଜଣ ଏଇ 10 ଦିନ ମଧ୍ୟରେ ବିଭିନ୍ନ ଗବେଷଣା ପତ୍ର ଉପସ୍ଥାପନ କରିବେ, ସେଗୁଡ଼ିକୁ ଏକତ୍ର କରି ଗୋଟେ ସୁନ୍ଦର ଗ୍ରନ୍ଥ ପ୍ରକାଶ କରାଯିବ। ତାର ଅନ୍ତର୍ଜାତୀୟ ମାନ୍ୟତା ରହିବ ଏବଂ ସବୁଠୁ ଖୁସିର କଥା ହେଉଛି, ତାହା କାନାଡାର ଲାଇବ୍ରେରୀ କଂଗ୍ରେସରେ ମଧ୍ୟ ପ୍ରଦର୍ଶିତ ହେବ। ଏଣୁ ଗବେଷକ ଗବେଷିକା ମାନଙ୍କୁ ଅନୁରୋଧ, ସେମାନେ ପ୍ରତ୍ୟେକ 20 ମିନିଟ ମଧ୍ୟରେ ଯେଉଁ ଗବେଷଣା ପତ୍ରଟିକୁ ପାଠ କରିବେ, ତାକୁ ଅଳ୍ପ ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଡିଟିପି କରି ମେଲ ଯୋଗେ ଫକୀରମୋହନ ଫାଉଣ୍ଡେସନକୁ ପଠେଇବେ। ତାକୁ ମୁଁ ସଂଗ୍ରହ କରି କାନାଡାର ବିଦ୍ୟା ପବ୍ଲିସିଂ ର ଚେୟାରମ୍ୟାନ ପ୍ରଫେସର ତନ୍ମୟ ପଣ୍ଡାଙ୍କ ପାଖକୁ ପଠେଇବି ଏବଂ ଯଥାଶୀଘ୍ର ଏକ ସୁନ୍ଦର ସମାଲୋଚନା ଗ୍ରନ୍ଥ ଆଲୋକ ଉନ୍ମୁଖ ହେବ। ଶେଷରେ ଫାଉଣ୍ଡେସନର ସ୍ଥିତି ସମ୍ପର୍କରେ କିଛି କହେ। ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଧରି ଫକୀରମୋହନୀୟ ଭିଜନକୁ ପ୍ରାୟୋଗିକ କ୍ଷେତ୍ରୀୟ ରୂପ ପ୍ରଦାନ କରିବା ପାଇଁ ଅତ୍ୟନ୍ତ ପ୍ରତିବଦ୍ଧତାର ସହିତ ବିଭିନ୍ନ କାର୍ଯ୍ୟକ୍ରମ ଫକୀରମୋହନ ଫାଉଣ୍ଡେସନ କରୁଛି। ବିଭିନ୍ନ ସଙ୍କଟ ତଥା ଅନଟନ ମଧ୍ୟ ଦେଇ ମଝିରେ ମଝିରେ ଗତି ମଧ୍ୟ କରୁଛି। କାରଣ ମୁଁ ଫାଉଣ୍ଡେସନ ସହିତ ପାଖାପାଖି 7-8 ବର୍ଷ ହେଇଗଲାଣି ଜଡିତ ରହିଛି। ଓଡିଶା ଚାପ୍ଟରରେ ଆମେ କାମ କରୁଛେ। ବିଭିନ୍ନ ସଙ୍କଟ ଅନଟନ ବେଳେ ବେଳେ ସ୍ଥିତିକୁ ମଧ୍ୟ ଦୋହଲେଇ ଦଉଛି। ଏଥିପାଇଁ ଆପଣ ମାନଙ୍କର ସହଯୋଗର ଆପଣମାନେ ସହଯୋଗର ହାତ ବଢେଇବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ଆମ ଗହଣରେ ବୈଷୟିକ ସହାୟତା ଯୋଗାଇବା ପାଇଁ ଶିବ, ମାନେ ଶିବ ସୁଦୂର ଦିଲ୍ଲୀରୁ ରହିଛନ୍ତି। ତାଙ୍କର ଆଜି ଶୁଭ ଜନ୍ମଦିନ। ତାଙ୍କୁ ମୋ ତରଫରୁ ତଥା ଫାଉଣ୍ଡେସନ ତରଫରୁ ଅଜସ୍ର ଶୁଭେଚ୍ଛା। Happy birthday. Happy Shiv. birthday, Shiv. Happy birthday, Shiv. Many, many happy returns. Of the day. ବର୍ତ୍ତମାନ ମୁଁ ସଭା କାର୍ଯ୍ୟ ପରିଚାଳନା କରିବା ପାଇଁ ମୋର ପ୍ରିୟ ବଡ ଭଉଣୀ, ଫକୀର ମୋହନ ଫାଉଣ୍ଡେସନ ଓଡିଶା ଶାଖାର ମହାନିର୍ଦ୍ଦେଶିକା ତଥା ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଡସପୁରର ଅଧ୍ୟାପିକା ତଥା ଓଡିଶାର ବିଶିଷ୍ଟ ଲେଖିକା ଡକ୍ଟର ହିରଣ୍ମୟୀ ମିଶ୍ରଙ୍କୁ ସଭା କାର୍ଯ୍ୟ ପରିଚାଳନା କରିବା ପାଇଁ ଅନୁରୋଧ କରୁଛି। ଆଉ ଗୋଟିଏ ଖାଲି କଥା କହି ରଖୁଛି ଯେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନେ ସବୁବେଳେ ମ୍ୟୁଟରେ ରହିବେ। ଯେତେବେଳେ କିଛି ଦରକାର ପଡିବ, ଅନମ୍ୟୁଟ କରିକି କହିବେ, ନହେଲେ ମାନେ ଅତିରିକ୍ତ ମାନେ ସାଉଣ୍ଡ ପଲ୍ୟୁସନ ବା ଶବ୍ଦ ପ୍ରଦୂଷଣ ହେବ। ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା। ତା ସହିତ ମୁଁ ଆଉ ଥରେ ଅନିନ୍ଦିତା ମ୍ୟାଡମ ବହୁତ ସୁନ୍ଦର ଭାବରେ ଫକୀରମୋହନଙ୍କ ସଙ୍ଗୀତ ପରିବେଷଣ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ତାପରେ ଟିକେ ଖାଲି କାର୍ଯ୍ୟସୂଚୀଟା ପଢି ଦଉଛି, ତାପରେ ହିରଣ୍ମୟୀ ମ୍ୟାଡମ ଆସିବେ, ଦାୟିତ୍ୱ ନେବେ, ସଭା ପରିଚାଳନା କରିବେ। ତ ଆଜିର ଯୋଉ କାର୍ଯ୍ୟକ୍ରମ ରହିଛି, ଆଜିର କାର୍ଯ୍ୟକ୍ରମର ନାମ ହଉଛି ଉଦ୍ଘାଟନୀ କାଳାଂଶ। ପ୍ରାରମ୍ଭିକ ସୂଚନା ତ ମୁଁ ଦେଇ ସାରିଲି। ତାପରେ ଆମର କଣ୍ଠଶିଳ୍ପୀ ଅନିନ୍ଦିତା ଦାସ ମଧ୍ୟ ସଙ୍ଗୀତ ପରିବେଷଣ କରିସାରିଛନ୍ତି। ବର୍ତ୍ତମାନ ଅତିଥି ପରିଚୟ ଆଉ ସଭା ପରିଚାଳନା ହିରଣ୍ମୟୀ ମିଶ୍ର କରିବେ। ତାପରେ ଫକୀରମୋହନ ଫାଉଣ୍ଡେସନ ମ୍ୟାନେଜିଂ ଟ୍ରଷ୍ଟିଙ୍କର ବକ୍ତବ୍ୟ ରହିବ। ତାପରେ କାନସା କଲଚରାଲ ସେଣ୍ଟର କାନାଡାର ନିର୍ଦ୍ଦେଶିକା ଡକ୍ଟର ସୁନନ୍ଦା ପଟ୍ଟାଙ୍କ ବକ୍ତବ୍ୟ ରହିବ। ମୁଖ୍ୟ ବକ୍ତା ପୂର୍ବତନ ଭାରତୀୟ ରାଷ୍ଟ୍ରଦୂତ ମାନନୀୟ ଅମରେନ୍ଦ୍ର ଖଟୁଆଙ୍କର ବକ୍ତବ୍ୟ ରହିବ। ତାପରେ କାନସା କଲଚରାଲ ସେଣ୍ଟରର ଉପଦେଷ୍ଟା ତଥା ବିଦ୍ୟା ପବ୍ଲିକେସନର ଚେୟାରମ୍ୟାନ ପ୍ରଫେସର ତନ୍ମୟ ପଣ୍ଡା ବକ୍ତବ୍ୟ ରଖିବେ ବା ବକ୍ତବ୍ୟ ପ୍ରଦାନ କରିବେ ଏବଂ ଶେଷରେ ସଭାପତି ଡକ୍ଟର ହିରଣ୍ମୟୀ ମିଶ୍ର, ସେ ମଧ୍ୟ ତାଙ୍କର ବକ୍ତବ୍ୟ ରଖିବେ। ଆଉ ଯୁବ ଗବେଷକ ଗବେଷିକା, ଅଧ୍ୟାପକ ଅଧ୍ୟାପିକା, ସେମାନେ ନିଜ ନିଜର ପରିଚୟ ପ୍ରଦାନ କରିବେ। ଆଉ ମାନେ ଆସନ୍ତା କାଲି ଠାରୁ 30 ପର୍ଯ୍ୟନ୍ତ ଯୋଉମାନେ ଅଂଶଗ୍ରହଣ କରିବେ, ଗବେଷଣା ପତ୍ର ଉପସ୍ଥାପନ କରିବେ, ସେମାନେ ଶେଷ ଭାଗରେ, ଏଇ ଉଦ୍ଘାଟନୀ ଉତ୍ସବର ଶେଷ ଭାଗରେ ସେମାନେ ନିଜ ନିଜ ପରିଚୟ ପ୍ରଦାନ କରିବେ ଏବଂ ଶେଷରେ ଧନ୍ୟବାଦ ଅର୍ପଣ କରିବେ ବିଶ୍ୱଭାରତୀ ଶାନ୍ତିନିକେତନର ଏମଏ ବା ଓଡ଼ିଆ ସ୍ନାତକୋତ୍ତର ବିଭାଗର ଛାତ୍ରୀ ନିରୁପମା ପଠାନ। ବର୍ତ୍ତମାନ ମୁଁ ଡକ୍ଟର ହିରଣ୍ମୟୀ ମିଶ୍ରଙ୍କୁ ଅନୁରୋଧ କରୁଛି, ସେ ସଭା କାର୍ଯ୍ୟ ପରିଚାଳନା କରନ୍ତୁ। ଧନ୍ୟବାଦ। ଧନ୍ୟବାଦ ରବୀନ୍ଦ୍ର ସାର୍। ଶୁଭ ସନ୍ଧ୍ୟା। ମୁଁ ଭାବୁଛି ମୁଁ ଶୁଭୁଛି ବୋଲି। ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ନମସ୍କାର। ରବୀନ୍ଦ୍ର ସାର୍ ଯେତେବେଳେ ମତେ ବିଶିଷ୍ଟ ଲେଖିକା କହିଲେ, ମତେ ବହୁତ ଲଜ୍ଜା ଲାଗିଲା। ବିଶେଷତଃ ଯେହେତୁ ଆମ ପାଖରେ ଶ୍ରୀଯୁକ୍ତ ଅମରେନ୍ଦ୍ର ଖଟୁଆ ଅଛନ୍ତି। ଯଦି ଏଇଟା ଅଫଲାଇନ ନ ହେଇଥାନ୍ତା, ଅନଲାଇନ ନ ହେଇକି, ତାହେଲେ ମୁଁ ମତେ ମଧ୍ୟ ଦୁଇ ପଦ କଥା କହିବା ପାଇଁ ବି ତାଙ୍କ ସମ୍ମୁଖରେ ବହୁତ ସଂକୋଚ ଲାଗିଥାନ୍ତା। ଆଉ ଆମେ ପିଲାବେଳୁ ତାଙ୍କୁ ପଢି ଆସିଛୁ। ଏବେ ଆଜିର ଯୋଉ ଆମର ଯୋଉ ଫକୀର ମୋହନ ଫାଉଣ୍ଡେସନ ନୂଆଦିଲ୍ଲୀ ତରଫରୁ ଏଇ ଯୋଉ 10 ଦିନ ବ୍ୟାପୀ ହବାକୁ ଯାଉଛି, ଯୋଉ ବିଭିନ୍ନ ସାହିତ୍ୟର, ଓଡିଆ ସାହିତ୍ୟର ବିଭିନ୍ନ ଦିଗ, ବିଭିନ୍ନ ବିଭବ ଉପରେ ଆମର ଯୋଉ ଯୁବ ଗବେଷକ ଗବେଷିକା ମାନେ ସେମାନଙ୍କର ସେମିନାର ପେପର, ସେମାନଙ୍କର ଥିମାଟିକ ପେପର ସେମାନେ ପ୍ରେଜେଣ୍ଟ କରିବେ ସମସ୍ତେ। ଆମେ ସମସ୍ତେ ରବୀନ୍ଦ୍ର ସାରଙ୍କର ସୂଚନାରୁ, ପ୍ରାରମ୍ଭିକ ସୂଚନାରୁ ଏ କଥା ସମସ୍ତେ ଆମେ ଜାଣି ସାରିଲେଣି। ଏବଂ ଏଇ କାର୍ଯ୍ୟକ୍ରମକୁ, ଏଇ ଯୋଉ ଦୀର୍ଘ 10 ଦିନ ବ୍ୟାପୀ ହେବାକୁ ଥିବା, ଆମେ ଏଇଟା ଗୋଟେ ବହୁତ ବଡ ମାନେ ଯେତେବେଳେ କି ସାରା ପୃଥିବୀରେ ଏବେ ବି କୋଭିଡ ର ଆତଙ୍କ ଆଉ ଆଶଙ୍କା ଯାଇନାହିଁ, ସେତେବେଳେ ଗୋଟେ 10 ଦିନ ବ୍ୟାପୀ ଗୋଟେ ଏମିତି ଗୋଟେ କାର୍ଯ୍ୟକ୍ରମ ହାତକୁ ନେବା ହୁଏତ ସମ୍ଭବ ହେଇନଥାନ୍ତା, ଯଦି ଭର୍ଚୁଆଲ ପ୍ଲାଟଫର୍ମ ହେଇନଥାନ୍ତା। ତେବେ ଭର୍ଚୁଆଲ ପ୍ଲାଟଫର୍ମରେ ଏଇଟା ବି ଆମକୁ ଗୋଟେ ସୁବିଧା ଦେଇଛି। ବେଳେ ବେଳେ ଅସୁବିଧା ସମୟରେ ବି ସାହିତ୍ୟ ସୁବିଧା ଖୋଜି ନିଏ। ଯେତେ ଅସୁବିଧା ଥିଲେ ବି ସାହିତ୍ୟ ଜୀବନମୁଖୀ କରାଏ, ସାହିତ୍ୟ ଜୀବନ ପ୍ରତି ପ୍ରତ୍ୟୟ ଆଣେ। ଏବଂ ଫକୀର ମୋହନଙ୍କ ନାଁରେ ଆମେ ଯୋଉ ଆମ ଓଡିଆ ଭାଷାର ଯିଏ ସେନାପତି, ପ୍ରକୃତ ଅର୍ଥରେ ଯିଏ ସେନାପତି, ଆମ ଭାଷାର ଅସ୍ମିତାର ସୁରକ୍ଷା ପାଇଁ ଯେତେବେଳେ ଯିଏ ସେନାପତିର ଦାୟିତ୍ୱ ନେଇଥିଲେ, ଯିଏ ପ୍ରକୃତରେ ଆମର ଆମକୁ ଦେଇ ଯାଇଛନ୍ତି ଆମ ଭାଷା ପାଇଁ, ଆମ ସାହିତ୍ୟର ପ୍ରଥମ ବିନ୍ଦୁ ଯୋଉଠୁ ଆରମ୍ଭ ହୋଇଛି ଆମ ସାହିତ୍ୟ, ସେଇ ଫକୀର ମୋହନଙ୍କ ନାମରେ ପ୍ରତିଷ୍ଠିତ ଏଇ ଯୋଉ ଫାଉଣ୍ଡେସନ, ଆମେ ଗତ ଦୀର୍ଘ ବର୍ଷ ଧରି ଏମିତି ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ହାତକୁ ନେଇଛୁ। ଆଜି ଆମ ସହିତ ଅଛନ୍ତି କାନସାସ କଲଚରାଲ ସେଣ୍ଟରର ଡକ୍ଟର ସୁନନ୍ଦା ମିଶ୍ର ପଣ୍ଡା, ଯୋଉଥିପାଇଁ ଆମେ ଏଇଟାକୁ, ଏବଂ ପ୍ରଫେସର ତନ୍ମୟ ପଣ୍ଡା, ଯୋଉଥିପାଇଁ ଆମେ ଏଇ କାର୍ଯ୍ୟକ୍ରମକୁ ଆନ୍ତର୍ଜାତୀୟ କାର୍ଯ୍ୟକ୍ରମ ବୋଲି କହୁଛୁ। ଆମ ସହିତ ଅଛନ୍ତି ଏଇ ଅନିନ୍ଦିତା ଦାସ, ବିଶିଷ୍ଟ ଗାୟିକା, ଯିଏ ଏଇ ଅଳ୍ପ ସମୟ ପୂର୍ବରୁ ତାଙ୍କର ସୁଲଳିତ ମଧୁର କଣ୍ଠରେ ଫକୀରମୋହନଙ୍କ ରଚିତ କବିତାକୁ ଗୀତ ଭାବରେ ଶୁଣେଇଲେ। ପ୍ରକୃତରେ ଅନିନ୍ଦିତା ମ୍ୟାଡାମ ଫକୀରମୋହନଙ୍କର ଅନେକ ଗୁଡିଏ ଗୀତକୁ ସ୍ୱର ସଜେଇଛନ୍ତି, ଯାହାକି ଆମେ ଖୁବ ନିକଟରେ ଫକୀରମୋହନ ଫାଉଣ୍ଡେସନ ତରଫରୁ ତାର ଆମେ ଇନାଗୁରେସନ ରିଲିଜ କରିବା ପାଇଁ ଚାହୁଁଥିଲୁ ଗୋଟେ ବହୁତ ଭଲ ଉତ୍ସବ କରିକିରି। କିନ୍ତୁ କୋଭିଡ ର ସଙ୍କଟ ଏବଂ ଏଇ ସମୟ ଆମକୁ ସେ କଥା କରେଇ ଦଉନି। ଏବେ ବି ଆମେ ସେ କଥା କରିବା ପାଇଁ ଆଗ୍ରହୀ ଅଛୁ ଏବଂ କେବେ କରିବୁ। ଡକ୍ଟର ସୁନନ୍ଦା ମିଶ୍ର ପଣ୍ଡାଙ୍କ ପାଖରେ ଆମେ ଫାଉଣ୍ଡେସନ ତରଫରୁ ବହୁତ ଭାବରେ କୃତଜ୍ଞ, ସେ ଏଥିପାଇଁ ଆମକୁ ସହଯୋଗର ହାତ ବଢେଇଥିବାରୁ। ଆମ ସହିତ ଅଛନ୍ତି ଆମର ଫକୀରମୋହନ ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି ପ୍ରଫେସର ମନିକା ଦାସ ଏବଂ ସେ ସମସ୍ତେ ଜାଣନ୍ତି ଯେ ଫକୀରମୋହନଙ୍କର ଅଣନାତୁଣୀ। ତା ସହିତ ମ୍ୟାଡାମ ଜଣେ ବହୁତ ଭଲ ଲେଖିକା ଏବଂ ଭଲ ବକ୍ତା। ଆମର ସେ ଫାଉଣ୍ଡେସନ କହିବା ପାଇଁ ଗଲେ ସେ ମୁଖ୍ୟ ମୁରବୀ, ଆମର ଫ୍ରେଣ୍ଡ, ଫିଲୋସଫର ଏଣ୍ଡ ଗାଇଡ। ସବୁ ସମୟରେ ମ୍ୟାଡାମଙ୍କର ପ୍ରେରଣା ହିଁ ଆମେ ଆମକୁ ଯାହା ଯାହା କାମ କରିବା ପାଇଁ ଆଗକୁ ରାସ୍ତା ଦେଖେଇଥାଏ। ଏବଂ ମ୍ୟାଡାମ ସବୁବେଳେ, ଯେମିତି ରବୀନ୍ଦ୍ର ସାର୍ କହିଲେ ଯେ ଫକୀରମୋହନ ଯୁବକ ମାନଙ୍କୁ ବହୁତ ଗୁରୁତ୍ୱ ଦଉଥିଲେ, ତାଙ୍କର ବା ଯୁବକ ମାନଙ୍କ ପାଇଁ ହେଉଥିବା ସମସ୍ୟାକୁ ବହୁତ ଗୁରୁତ୍ୱ ଦଉଥିଲେ। ସେଥିପାଇଁ ସମ୍ଭବତଃ ଫକୀରମୋହନଙ୍କର ସବୁ ଲେଖା ପ୍ରାୟ ଗୋଟେ ସାମାଜିକ ସମସ୍ୟା ଭିତ୍ତିକ ଥିଲା ଏବଂ ବାର୍ତ୍ତା ଦଉଥିଲା। ମନିକା ମ୍ୟାଡାମ ବି ତାଙ୍କ ପରିବାରର ଅଣନାତୁଣୀ ହିସାବରେ ସେ ବି ଯୁବକ ମାନଙ୍କୁ ବହୁତ ବେଶୀ, ଆମର ଯୁବ ପ୍ରତିଭା ମାନଙ୍କୁ ଏବଂ ସବୁବେଳେ ଗୁରୁତ୍ୱ ଦିଅନ୍ତି। ଯାହା ପ୍ରୋଗ୍ରାମ କରିବା ପାଇଁ ଚିନ୍ତା କରାଯାଏ, ମ୍ୟାଡାମ ପ୍ରଥମେ ପଚାରନ୍ତି ଏଥିରୁ ଆମର ୟୁଥ କଣ ଲାଭ ପାଇବେ। ଏଇ ଯୋଉ ପ୍ରଶ୍ନ ଯେ ମାନେ ଯୁବକ କହିଲେ କେବଳ ଗୋଟେ ଛଳ ଛଳ ତାରୁଣ୍ୟକୁ ବୁଝାଏନି, ଆମର ଭବିଷ୍ୟତକୁ ବି ବୁଝାଏ। ଯୁବକ ମାନଙ୍କୁ ଆଗକୁ ଆଣିବାର ଅର୍ଥ ହଉଛି ଯେ ଆମେ ଚାହୁଁ ଯେ ଆମ ସାହିତ୍ୟ ସେମାନଙ୍କ ହାତରେ କେତେ ସୁରକ୍ଷିତ, ସେ କଥା ସେମାନେ ବି ଦେଖନ୍ତୁ ଯେ ସେମାନଙ୍କର ଦାୟିତ୍ୱ ଅଛି ସାହିତ୍ୟ ପ୍ରତି। ଏବଂ ଆମେ ବି ନିଶ୍ଚିତ ରହୁ ଯେ ଏଇ ଯୋଉ ଓଡିଆ ସାହିତ୍ୟର ଯୋଉ ପରମ୍ପରା ରହିଛି, ତା ପ୍ରକୃତରେ ବର୍ତ୍ତମାନ ସୁରକ୍ଷିତ ଅଛି। ଆମ ସହିତ ଏଇ ସଭାରେ ଆଉ ଯୋଗ ଦେଇଛନ୍ତି, ସଭାରେ ଅଛନ୍ତି ବହୁତ ଯୁବ ଗବେଷକ ମାନେ, ଯୋଉମାନେ ସେମାନଙ୍କର ପେପର ପ୍ରେଜେଣ୍ଟ କରିବେ କାଳକ୍ରମେ ଧୀରେ ଧୀରେ। ଏଇ ସବୁ ଦିନ ମାନଙ୍କରେ 25 ଜଣ ଗବେଷକ ଅଛନ୍ତି, ଓଡିଆରେ, ହିନ୍ଦୀରେ ଆଉ ବଙ୍ଗଳାରେ, ଯୋଉମାନେ ସେମାନଙ୍କର ପେପର ପ୍ରେଜେଣ୍ଟ। ଆପଣ ଯଦି ଦେଖିଥିବେ, ତାହେଲେ ଜାଣିପାରୁଥିବେ ଯେ କେତେ ମାନେ କେତେ ଏକ୍ସଟେନ୍ସିଭ ଥିମ ର ସବୁ ଆସିଛି ପେପର ଆମ ପାଖକୁ। ଆମେ ଏଥିପାଇଁ ବହୁତ ବହୁତ ବେଶୀ ଖୁସି। ତା ସହିତ ଆମ ସହିତ ସମୀକ୍ଷକ ଭାବେ ଯୋଗ ଦେଇଛନ୍ତି ପ୍ରଫେସର ସନ୍ତୋଷ ରଥ, ଦିଲ୍ଲୀପ କୁମାର ସ୍ୱାଇଁ, ଦେବାଶିଷ ପାତ୍ର, ହରିଶ୍ଚନ୍ଦ୍ର ବେହେରା, ଆଲୋକ ବରାଳ ଏବଂ ଦେବେନ୍ଦ୍ର କୁମାର ଦାସ। ଏମାନେ ସମସ୍ତେ ଅଛନ୍ତି ଏବଂ ଫାଉଣ୍ଡେସନ ସମସ୍ତେ ଅଛନ୍ତି। ଆମର ଆଜି ଖୁବ ଖୁସିର କଥା, ଖୁବ ଗର୍ବ ଏବଂ ଗୌରବର କଥା ଯେ ଆମେ ମୁଖ୍ୟ ବକ୍ତା ଭାବେ ପାଇଛୁ ଶ୍ରୀଯୁକ୍ତ ଅମରେନ୍ଦ୍ର ଖଟୁଆଙ୍କୁ, ଭାରତର ରାଷ୍ଟ୍ରଦୂତ। ସମସ୍ତେ ଜାଣନ୍ତି ସେ ପୂର୍ବତନ ରାଷ୍ଟ୍ରଦୂତ। କିନ୍ତୁ ମୁଁ ଯେତେବେଳେ ଅମରେନ୍ଦ୍ର ଖଟୁଆଙ୍କୁ ଇଣ୍ଟ୍ରୋଡ୍ୟୁସ କରିବା ପାଇଁ ଭାବେ, ସବୁବେଳେ ମତେ ଲାଗେ ଯେ ଅମରେନ୍ଦ୍ର ଖଟୁଆ ମୁଖ୍ୟତଃ ଜଣେ କବି। ତାପରେ ସେ ହୁଏତ ରାଷ୍ଟ୍ରଦୂତ ହେଇପାରନ୍ତି ବା ଆଇଏଫଏସ ରେ ବହୁତ ଦୀର୍ଘ ବର୍ଷ ଧରି ରହିଛନ୍ତି। ଏବଂ ତା ଦ୍ୱାରା ମୁଁ ଅମରେନ୍ଦ୍ର ଖଟୁଆଙ୍କର ଯୋଉ ବହୁତ ଦିନର ଅନୁଭବ, ଯୋଉ ଯାହା ତାଙ୍କର ରହିଛି ଅବଦାନ ଭାରତୀୟ ସେବା ପାଇଁ, ଭାରତୀୟ ଡିପ୍ଲୋମାଟିକ ଫିଲ୍ଡରେ, ସେ କଥାକୁ ମୁଁ କମ କରୁନି। କିନ୍ତୁ ମତେ ଲାଗେ, ତାଙ୍କୁ ଦେଖିଲା ମତେ ଲାଗେ ଯେ ସେ ପ୍ରକୃତିରେ ହିଁ ଜଣେ କବି ଆଉ ସେ ବହୁତ ବଡ ଅଫିସର ହେଇପାରନ୍ତି। ଆଇଏଫଏସ ଜଏନ କରିଛନ୍ତି। ମୁଁ ତାଙ୍କର ଗୋଟେ ଇଣ୍ଟରଭ୍ୟୁ ପଢୁଥିଲି, ସେ କହୁଥିଲେ ଯେ ସେ ସବୁବେଳେ କ୍ଷମତାକୁ ଭଲ ପାଆନ୍ତି ନାହିଁ, କ୍ଷମତାଠୁ ଦୂରେଇ ରହିବା ପାଇଁ ଚାହୁଁଥିଲେ। ଏବଂ ତାଙ୍କର ଗୋସାଇଁ ବାପାଙ୍କର ତାଙ୍କ ଉପରେ ବହୁତ ପ୍ରଭାବ ଥିଲା, ଶ୍ରୀଯୁକ୍ତ କୁଳମଣି ସ୍ୱାଇଁ। ତ ସେ ବହୁତ ବେଶୀ ପିଲାବେଳେ ବହୁତ ବେଶୀ ପାଠ ପଢିବାରେ ମନୋଯୋଗୀ ନଥିଲେ, ଯଦିଓ ଜୀବନର ବିଭିନ୍ନ କ୍ଷେତ୍ରରୁ ସେ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଥିଲେ। ଏବଂ ସେଇଥିପାଇଁ ସେ ଫରେନ ସର୍ଭିସେସକୁ ବାଛିଲେ ଯେ ତାଙ୍କର ଅଧିକ କ୍ଷମତା ଦରକାର ନାହିଁ, ବରଂ କାମ କରିବା ପାଇଁ ତାଙ୍କୁ ଭଲ ଲାଗୁଥିଲା। ବିଭିନ୍ନ ପ୍ରକାରର ଯୋଉ ସିଚୁଏସନ, ବିଭିନ୍ନ ପ୍ରକାର ପରିସ୍ଥିତିରେ କାମ କରିବାକୁ ଭଲ ପାଉଥିବା ଶ୍ରୀଯୁକ୍ତ ଅମରେନ୍ଦ୍ର ଖଟୁଆ ସେଇଥିପାଇଁ ସମ୍ଭବତଃ ଏତେ ମାନେ ଏତେ ଡାଇଭର୍ସି ଏତେ ଡାଇଭର୍ସ ଫିଲ୍ଡରେ କାମ କରିଛନ୍ତି, ଭାବିଲେ ଆଶ୍ଚର୍ଯ୍ୟ ହବାକୁ ପଡେ। ଆର୍ଜେଣ୍ଟିନାର ରାଷ୍ଟ୍ରଦୂତ, ଭାରତର ରାଷ୍ଟ୍ରଦୂତ ଭାବରେ ଆର୍ଜେଣ୍ଟିନାର ଅବସ୍ଥାପନ ଠାରୁ ଆରମ୍ଭ କରି ସେ he has also participated in negotiating India's quota when Spain joined European Union, actually. ତାପରେ ସେ he started a major Indian promotion week in Madrid, Spain. He was very instrumental in starting many of the things. ଭାରତର ରାଷ୍ଟ୍ରଦୂତ ଭାବରେ ସେ ଭାରତର ବୈଦେଶିକ ସେବା କ୍ଷେତ୍ରରେ ବହୁତ ଗୁଡାଏ କଥା ନୂଆ କିନା ଆରମ୍ଭ କରିଛନ୍ତି, ବହୁତ କଥା, ବହୁତ ଜିନିଷ ଅବଦାନ ଦେଇଛନ୍ତି। ସେ ଭାରତୀୟ ସରକାରଙ୍କର ରାଷ୍ଟ୍ର ଆମର ଭାରତ ସରକାରଙ୍କର ବି ଆଡିସନାଲ ସେକ୍ରେଟାରୀ ଭାବରେ କାମ କରିଛନ୍ତି। ମାନେ ସେ ଏତେ ଭାବରେ କାମ କରିଛନ୍ତି, ସେ ସବୁ କଥା କହିବା ପାଇଁ ଗଲେ ବହୁତ ସମୟ ଦରକାର ପ୍ରକୃତରେ। ଆଉ ସେ ଫରେନ ସର୍ଭିସ ଇନଷ୍ଟିଚ୍ୟୁଟର ଡିନ୍ ଭାବେ କାମ କରିଛନ୍ତି, ସେକ୍ରେଟାରୀ ଭାବେ କାମ କରିଛନ୍ତି। ଆଇଏଫଏସ ଥାଇ ସେ ତାଙ୍କର ବହୁତ ବହୁତ ଅବଦାନ ଦେଇଛନ୍ତି ଭାରତର ବୈଦେଶିକ ସେବାକୁ ଏବଂ ସେ ସବୁବେଳେ ଆରମ୍ଭରୁ ବୈଦେଶିକ ସେବାର ଏକ୍ସପର୍ଟ ଭାବରେ କାମ କରିଛନ୍ତି। ବର୍ତ୍ତମାନ ସେ ଏଡିଟର ଇନ୍ ଚିଫ୍ ଅଛନ୍ତି ଭଏସେସ୍ ଅଫ ସିଭିଲ ସୋସାଇଟି। ମୁଁ ଏଇସବୁ କଥାକୁ ତରବରରେ ସାରୁଛି, କାହିଁକି ନା ମୁଁ କହିବା ପାଇଁ ଚାହୁଁଛି ପ୍ରକୃତରେ ଯେ ଅମରେନ୍ଦ୍ର ଖଟୁଆ ଖୁବ ଭଲ କବି। ଏତେ ଭଲ କବି, ଆପଣମାନେ ତାଙ୍କର ଯେକୌଣସି କବିତା ପଢିଲେ ଜାଣିପାରିବେ ଯେ ସିଏ ବହୁତ ଭଲ କବିତା ଲେଖନ୍ତି। ଏବଂ ପ୍ରବୃତ୍ତିରେ, ଯଦିଓ ବୃତ୍ତିରେ ସେ ଆଇଏଫଏସ୍ ଅଫିସର, କିନ୍ତୁ ପ୍ରକୃତରେ ସେ ପ୍ରବୃତ୍ତିରେ କବି ଏବଂ ଆପଣ ତାଙ୍କୁ ଦେଖିଲେ ହିଁ ଜାଣିପାରିବେ ସେ କେମିତି କବି ଭଳିଆ ଦେଖାଯାଆନ୍ତି। ତାଙ୍କର ବିଭିନ୍ନ ବିଭିନ୍ନ ଭାଷାରେ ବହି ସବୁ ରହିଛି, ଇଂଲିଶରେ, ହିନ୍ଦୀରେ। ଯେମିତିକି ବହୁତ ଗୋଟେ ଭାରି ଫେମସ ବହି ତାଙ୍କର, ବହୁତ ଗୋଟେ ମୋଟା ସଂକଳନ ହେଲା ଆକ୍ନୋଲେଜିଂ ଲସ୍, ଯାହାକି ପୃଥିବୀରେ ବହୁତ ଜାଗାରେ ବହୁତ ଆପ୍ରିସିଏଟେଡ ହେଇଛି, ପୋଏମ କଲେକ୍ସନ ଆକ୍ଚୁଆଲି। ହିନ୍ଦୀର ତାଙ୍କର ଯୋଉ ପ୍ରଭାତ ପବ୍ଲିକେସନ "अपने भीतर का मेघदूत", ସେଟା ବି ବହୁତ ବେଶୀ ଆପ୍ରିସିଏଟେଡ। ତା ଛଡା ଶ୍ରୀଯୁକ୍ତ ଅମରେନ୍ଦ୍ର ଖଟୁଆଙ୍କର ଓଡିଆ କବି ଭାବରେ ରହିଛି ଅନେକ କବିତା ସଂକଳନ: ଶିରୋନାମା, ନିଶବ୍ଦ ଉଚ୍ଚାରଣ, ଫେରିବା ଏବେ ସହଜ ନୁହେଁ, କବିର ସମୟ, ଦୃଶ୍ୟ ଅପହଞ୍ଚ, ଏମିତି ଅନେକ କବିତା ସଂକଳନ ରହିଛି ଶ୍ରୀଯୁକ୍ତ ଅମରେନ୍ଦ୍ର ଖଟୁଆଙ୍କର। ଆଜି ଆମର ଅତ୍ୟନ୍ତ ସୌଭାଗ୍ୟ ଯେ ଆମେ ଏତେ କାର୍ଯ୍ୟବ୍ୟସ୍ତ ଥିବା, ଏତେ ଏତେ ବିଭାଗରେ କାମ କରିଥିବା, ଏତେ ଚମତ୍କାର କବିତା ଲେଖୁଥିବା କବି ପ୍ରାଣ ଜଣେ ଭାରତୀୟ ବୈଦେଶିକ ସେବାର ଜଣେ ରାଷ୍ଟ୍ରଦୂତଙ୍କୁ, ଆମର ପୂର୍ବତନ ରାଷ୍ଟ୍ରଦୂତଙ୍କୁ ଆମ ଗହଣରେ ପାଇଛୁ। ମୁଁ ସେଇ କଥା କହୁଥିଲି ଟିକେ ଆଗରୁ ଯେ ଯଦି ଏଇଟା ଅଫଲାଇନ ହେଇଥାନ୍ତା, ତାହେଲେ ମତେ ଏକଦମ ସଂକୋଚ ଲାଗିଥାନ୍ତା ଯେ ବା ବହୁତ ଗୌରବ, ଏବେ ବି ମୁଁ ବହୁତ ଗୌରବ ବୋଧ କରୁଛି ଯେ ଶ୍ରୀଯୁକ୍ତ ଅମରେନ୍ଦ୍ର ଖଟୁଆଙ୍କୁ ସ୍କ୍ରିନରେ ଦେଖିପାରୁଛି ଏବଂ ତାଙ୍କ ବିଷୟରେ ଦୁଇ ପଦ କହିପାରୁଛି। ମୁଁ ଆଜିର ମୁଖ୍ୟ ବକ୍ତା ଭାବରେ ସେ ଆମକୁ ସମୟ ଦେଇଥିବାରୁ ତାଙ୍କ ପାଖରେ ଫାଉଣ୍ଡେସନ ତରଫରୁ ମୁଁ ମୋର ଶ୍ରଦ୍ଧା ନିବେଦନ କରୁଛି, ମୋର ଧନ୍ୟବାଦ ଅର୍ପଣ କରୁଛି। ଏବେ ମୁଁ ଫାଉଣ୍ଡେସନର ମ୍ୟାଡାମ ମନିକା ଦାସ, ଯିଏ ଆମର ସବୁ ସମୟର ଫ୍ରେଣ୍ଡ, ଫିଲୋସଫର ଆଉ ଗାଇଡ, ସବୁବେଳେ ଯିଏ ଆମକୁ ପ୍ରେରଣା ଦେଇ ଆସିଛନ୍ତି। ସମସ୍ତେ ଜାଣନ୍ତି ଯେ ସେ ଇକୋନୋମିକ୍ସ ର ପ୍ରଫେସର ଥିଲେ ଏବଂ ବିଭିନ୍ନ ପ୍ରକାର ବିଭିନ୍ନ ଫରେନ ୟୁନିଭର୍ସିଟି ମାନଙ୍କରେ ଗେଷ୍ଟ ଲେକ୍ଚରର ହିସାବରେ, ଫାକଲ୍ଟି ହିସାବରେ କାମ କରିଛନ୍ତି। ଗୋଟେ ଚମତ୍କାର ବହି ଅଛି ମ୍ୟାଡମଙ୍କର, ଆତ୍ମଜା, ମୁଁ ଫକୀର ମୋହନଙ୍କର ଆତ୍ମଜା କହୁଛି। ସେଟା ଯଦି କେହି ପଢିନଥାନ୍ତି, ସେଟା ଓଡିଆରେ ଅନୁବାଦ ହେଇଛି। ଇନସାଇଡର ଷ୍ଟୋରି ସେଟା ଗୋଟେ, ମାନେ ସେ ତାଙ୍କ ପିଲାଦିନ କଥା ଏତେ ଚମତ୍କାର ଭାବେ ଲେଖିଛନ୍ତି, ଥରେ ପଢିଲେ ହିଁ ବହୁତ ଭଲ ଲାଗିବ, ବହୁତ ଅଜଣା କଥା ଜାଣିହେବ। ଯଦିଓ କେହି କିଏ କିଏ ଭାବୁଥାଇ ପାରନ୍ତି ଯେ ଜଣେ ଅରନାତୁରୀର କଣ ସମ୍ପର୍କ ଥାଇପାରେ ଫକୀର ମୋହନଙ୍କ ସହିତ, କିନ୍ତୁ ପ୍ରକୃତରେ ସେ ଫକୀର ମୋହନଙ୍କ ଲିଗାସିର କାହିଁକି ପ୍ରକୃତ ଉତ୍ତରାଧିକାରୀ, ସେ କଥା ସେଇ ବହି ହିଁ ପଢିଲେ ସମସ୍ତେ ଜାଣିପାରିବେ। ମୁଁ ଏବେ ମ୍ୟାଡାମ ମନିକା ଦାସଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ। ନମସ୍କାର। ଆଜିର ନଭସଞ୍ଚାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା, ଭାଗ ନେଇଥିବା ସମସ୍ତ ସୁଧୀବୃନ୍ଦଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଯୋଉ ବିଶ୍ୱବ୍ୟାପୀ ଯୋଉ ଉଦ୍ବେଗପୂର୍ଣ୍ଣ ସଙ୍କଟମୟ ପରିବେଶ ଭିତରେ ଦେଇକି ଆମେ ସମସ୍ତେ ଗତି କରୁଛୁ, ଇନଫ୍ୟାକ୍ଟ ସେଇ ପରିପ୍ରେକ୍ଷୀରେ ଦେଖିଲେ ଯୁବପିଢିଙ୍କର ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଗୋଟେ ସ୍ଥାନ ରହିଛି। ସେ ବିଷୟରେ ଆମେ ଟିକେ ପରେ ଆସିବା। ପ୍ରଥମେ ଶ୍ରୀ ଅମରେନ୍ଦ୍ର ଖାଟୁଆଙ୍କ ବିଷୟରେ ମୁଁ ଟିକେ କହେ। ମୁଁ ହୁଏତ ଟିକେ ବେଶୀ ତାଙ୍କୁ ଜାଣିଛି, କାହିଁକିନା ଆମର ଦୀର୍ଘ ଦିନର ଯୋଉ ଆମେ ରହିଥିଲୁ ଦିଲ୍ଲୀରେ, ନାନା ବିଭିନ୍ନ ମଞ୍ଚରେ ତାଙ୍କ ସାଙ୍ଗରେ ଦେଖା ହୁଏ। ତା ଛଡା ସେ ଆମର ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ପାଇଁ ଆମର ଟ୍ରଷ୍ଟି ଥିଲେ, ଫକୀରମୋହନ ଫାଉଣ୍ଡେସନର ଟ୍ରଷ୍ଟି ଥିଲେ। ତା ଛଡା ପ୍ରତିଷ୍ଠା, ମାନେ ଫକୀରମୋହନ ଫାଉଣ୍ଡେସନର ପ୍ରତିଷ୍ଠା କାଳରୁ ସେ ସମ୍ପୃକ୍ତ ଅଛନ୍ତି ସକ୍ରିୟ ଭାବରେ, ଅତ୍ୟନ୍ତ ସକ୍ରିୟ ଭାବରେ। ଗୋଟେ ବହୁତ କଥା ଆମକୁ ସେ ସାହାଯ୍ୟ କରିଛନ୍ତି ବିଭିନ୍ନ ଉପାୟରେ। କିନ୍ତୁ ଗୋଟିଏ କଥା ମୁଁ କହିବି, ଆମର ଯେତେବେଳେ ଫାଉଣ୍ଡେସନର ଇଏ ଆରମ୍ଭ ହେଲା ଆଉ ତାର ଯୋଉ ପ୍ରୋଗ୍ରାମଟା ହେଇଥିଲା ଇଣ୍ଡିଆ ହାବିଟାଟ ସେଣ୍ଟର, ଯୋଉଟା କି ଗୋଟେ ମୁଖ୍ୟ ସ୍ଥଳ, ସାଂସ୍କୃତିକ ସ୍ଥଳ ଦିଲ୍ଲୀର, ସେଥିରେ ଯୋଉ ସବୁ ଆୟୋଜନ କରାଯାଇଥିଲା, ନୃତ୍ୟ ନାଟିକା ଛଅ ମାଣ ଆଠ ଗୁଣ୍ଠ ଉପରେ ଭିତ୍ତି କରି ଗୋଟେ ଯୋଉ ମଞ୍ଚସ୍ଥ କରାଯାଇଥିଲା, ତା ପଛରେ ତାଙ୍କର ବହୁତ ସହଯୋଗ ରହିଥିଲା ଅମରେନ୍ଦ୍ର ଖାଟୁଆଙ୍କର। ୟା ବ୍ୟତୀତ ଆମର ଯୋଉ ପ୍ରଥମ ମ୍ୟାଗାଜିନ୍ ଗୋଟେ ଛପା ହେଇଥିଲା, ସେଇଥିରେ ବି ତାଙ୍କର ବହୁତ ସହଯୋଗ ଥିଲା। ଏବେ ଶୁଭୁଛି? ହଁ, ମ୍ୟାମ୍। ହଁ, ୟେସ୍। ହଁ। Perfect. ତ ବିଶେଷ ଭାବରେ ସେ ତାଙ୍କର ସବୁଠୁ ବଡ କଥା ହେଲା ତାଙ୍କର ଅମାୟିକ ଯୋଉ ସ୍ୱଭାବ, ସେଥିପାଇଁ ସେ ବହୁତ ଜନପ୍ରିୟ ଏବଂ ସମସ୍ତଙ୍କୁ ସେ ସାହାଯ୍ୟର ହାତ ବଢେଇଥାନ୍ତି। କେବଳ ଫକୀରମୋହନ ବୋଲି ଫାଉଣ୍ଡେସନ ବୋଲି ନୁହଁ, ସମସ୍ତଙ୍କୁ ସେ ସାହାଯ୍ୟ କରିଥାନ୍ତି। ବର୍ତ୍ତମାନ ଆମେ ଆସିବା ଫକୀରମୋହନଙ୍କର ସନ୍ଦୃଷ୍ଟି ବିଷୟରେ ଏବଂ ଯୁବପିଢିର ସେ ବିଷୟରେ କଣ ମହତ୍ଵ। ଫକୀରମୋହନ ଫାଉଣ୍ଡେସନ ସଦାବେଳେ ସର୍ବଦା ପ୍ରୟାସରତ କିଭଳି ଯୁବପିଢିକୁ ସେ ଅନୁପ୍ରାଣିତ, ଯୁବପିଢି ଅନୁପ୍ରାଣିତ ହେବେ ଏବଂ ଫକୀର ମୋହନୀୟ ପରମ୍ପରା ଦ୍ଵାରା ଅନୁପ୍ରାଣିତ ହୋଇ ସମାଜରେ ତାଙ୍କର ଅବଦାନ ରହିବ ବିଭିନ୍ନ ଭାବରେ। ଏବଂ ଆଉ ଗୋଟେ ଯୋଉ ମୁଖ୍ୟ ଆମେ ଯୋଉ କାର୍ଯ୍ୟକ୍ରମ କରିଛୁ ବହୁତ ବିଶ୍ୱବିଦ୍ୟାଳୟରେ ଏବଂ ଇଏ କଲେଜ ମାନଙ୍କରେ, ଓଡ଼ିଶାର ଏବଂ ଇଏ ଦିଲ୍ଲୀର ମଧ୍ୟ, ସେଥିରେ ଆମେ ଯୁବପିଢିଙ୍କ ସାହିତ୍ୟ ପ୍ରତି ତାଙ୍କର ଆଦରଟା କେତେ ଅଛି କି ନାହିଁ, ଯଦି ଅଛି କେତେ ମାତ୍ରାରେ ଅଛି, ତା ଉପରେ ଗୋଟେ ଟିଭି ପ୍ରୋଗ୍ରାମ ମଧ୍ୟ କରିଥିଲୁ, ଯୋଉଟା କି ଦାସ ବେନହୁର ସେଥିରେ ସହଯୋଗ କରିଥିଲେ ଏବଂ ବିଭିନ୍ନ ସାହିତ୍ୟିକା, ଲେଖିକା, ପ୍ରସିଦ୍ଧ ଲେଖିକା, ଯେମିତି ଆମର ରାୟ, ପ୍ରତିଭା ରାୟ ଇତ୍ୟାଦିଙ୍କୁ ନେଇକିରି, 5ଟି ସ୍କୁଲ ପିଲାଙ୍କୁ ନେଇକିରି ଆମେ ସେଇ ପ୍ରୋଗ୍ରାମଟା କରିଥିଲୁ। ଯେକୌଣସି ପ୍ରୋଗ୍ରାମ ଆମର ହୁଏ, ମୋର ମନେ ହୁଏ ଯେତେ ପର୍ଯ୍ୟନ୍ତ ଭାଷା, ସାହିତ୍ୟ ଏବଂ ମୂଲ୍ୟବୋଧ, ସାହିତ୍ୟ ଜରିଆରେ ଯୋଉ ମୂଲ୍ୟବୋଧ, ସେଗୁଡା ଯଦି ଯୁବପିଢି ପାଖରେ ପହଞ୍ଚି ପାରୁନି, ତାହେଲେ ସାହିତ୍ୟର ସମ୍ପୂର୍ଣ୍ଣ ଅବଦାନ ରହିଛି ସମାଜ ପ୍ରତି ବୋଲି ଆମେ କହିପାରିବା ନାହିଁ। ଏଇଟା ମୋ ଧାରଣା। ଆପଣମାନେ ଜାଣିଥିବେ ଯେ ଅମର୍ତ୍ୟ ସେନ ବୋଲି ଜଣେ, I mean, ସମସ୍ତେ ହିଁ ଜାଣିଛନ୍ତି, ନୋବେଲ ଲରିଏଟ୍ ଇନ୍ ଇକୋନୋମିକ୍ସ। ମୋର ସବଜେକ୍ଟ ଇନସିଡେଣ୍ଟଲି ଇକୋନୋମିକ୍ସ। ତ ସେ ସବୁବେଳେ କହନ୍ତି ଯେ youth and women are agents of change. ଯେକୌଣସି ପରିବର୍ତ୍ତନ ଯଦି ଆଣିବାକୁ ହୁଏ, ତାହେଲେ ଯୁବପିଢି ଆଣିପାରିବ ସେଟାକୁ ଏବଂ ମହିଳାମାନେ ଆଣିପାରିବେ ବିଶେଷ ଭାବରେ। ଇଏ ନୁହଁ, ଏଟା କହିଲି ମାନେ ନୁହଁ ଯେ ପୁରୁଷମାନେ କିଛି କରିପାରିବେନି। ପୁରୁଷମାନେ ବହୁତ କିଛି କରିପାରିବେ, କିନ୍ତୁ ଅତି ସୁନ୍ଦର ଭାବରେ କରିପାରିବେ ମହିଳା ଏବଂ ଯୁବପିଢି। ଏଥିପାଇଁ ଯୁବପିଢି, ଏତଦ୍ ବ୍ୟତୀତ ଆପଣମାନେ ଜାଣିଥିବେ ଯେ ଆମର ପପୁଲେସନରେ, ଆମର ଜନସଂଖ୍ୟାରେ 60% ଭାଗ ହେଲା ଯୁବପିଢିଙ୍କର। 60% ଆର୍ ୟୁଥ୍। ଆଉ 1.4 ବିଲିୟନ ଯୋଉ ପପୁଲେସନ ଆମର ଅଛି, ତାର ଯଦି 60% ନେବେ, ତାହେଲେ ବହୁତ ଦେଶର ଜନସଂଖ୍ୟାକୁ ଟପିଯିବ। କେବଳ ୟୁଥ୍ ର ପ୍ରପୋର୍ସନ ନେଇକିରି ମଧ୍ୟ ଦେଖିବେ, ୟୁଏସଏ କୁହନ୍ତୁ, ୟୁକେ କୁହନ୍ତୁ, ସମସ୍ତ ବିଭିନ୍ନ ଦେଶର ଯୋଉ ସମୂହ ଜନସଂଖ୍ୟା, ତାକୁ ଟପିଯିବ। ତାମାନେ ୟୁଥ୍ ର ସ୍ଥାନ କେତେ ମହତ୍ୱପୂର୍ଣ୍ଣ, ସେଇଟା ଆମକୁ ଭାବିବାର ଅଛି। ଆଉ ଗୋଟେ କଥା ରହିଲା ଯେ ୟୁଥ୍ ର ଯୋଉ ଅବଦାନ ରହିବ ସମାଜ ପ୍ରତି, ସେଥିପାଇଁ ୟୁଥକୁ, ଯୁବପିଢିକୁ ଆଗ ଫକୀର ମୋହନୀୟ ପରମ୍ପରା କୁହନ୍ତୁ ବା ଯେ ଆଦର୍ଶବାଦୀ ବଡ ବଡ ଲେଖକ ମାନଙ୍କର ଲେଖା ଜରିଆରେ ଯାହା ସେମାନେ ଶିଖିପାରିବେ, ସେଇଗୁଡାକୁ ସେଥିରେ ଅନୁପ୍ରାଣିତ ନହେଲେ ସେମାନେ ସେଟାକୁ ପ୍ରକୃତ ଭାବରେ ସମାଜ ପ୍ରତି ତାଙ୍କର ଅବଦାନ ଠିକ ରହିବନି। ଆଉ ଗୋଟେ କଥା ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ କଥା, ସେଟା ହେଲା ଚିନ୍ତା। କର୍ମଟା ଆଧାରିତ ହବ ଚିନ୍ତାଧାରା ଉପରେ। ଯଦି ଚିନ୍ତାଧାରା ପବିତ୍ର, ପୂତ ପବିତ୍ର ନ ହବ, ଯଦି ଶୁଦ୍ଧ ନ ହବ, ତାହେଲେ କର୍ମଟା ବି ଶୁଦ୍ଧ ହେଇପାରିବନି। ସେଥିପାଇଁ ସାହିତ୍ୟର ଯୋଉ ପ୍ରଭାବ ସମାଜ ଉପରେ, ମନ ଉପରେ, ଚିନ୍ତାଧାରା ଉପରେ ଏବଂ କର୍ମ ଉପରେ, ତାହା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଆପଣମାନେ ମାଇକେଲ ମ୍ୟାକ୍ ର କଥା ଜାଣିଥିବେ। He has written a book called How Literature Changes the Way We Think. So ଚିନ୍ତାଧାରାକୁ ପ୍ରଭାବିତ ବିଶେଷ ଭାବରେ କରେ ସାହିତ୍ୟ ବୋଲି ତାଙ୍କର। ସେ ସ୍ୱିଡେନର ୟୁନିଭର୍ସିଟିର ପ୍ରଫେସର ଏବଂ ଏଇ ବହିଟା ତାଙ୍କ ବେଷ୍ଟ ସେଲର ହେଇଯାଇଛି ବର୍ତ୍ତମାନ, "How Literature Changes the Way We Think"। ତ ସୁକର୍ମ ଜାତ ହୁଏ ସୁଚିନ୍ତାରୁ, ଚିନ୍ତା କର୍ମର ଆଧାର। ଏଇ ସବୁ ଜିନିଷକୁ ନେଇକି ଆମେ ଯୁବପିଢିକୁ ଆମର ତାଙ୍କର ଯୋଉ ମୂଲ୍ୟବୋଧ, ସେ ବିଷୟରେ ତାଙ୍କର କେତେଟା ମୂଲ୍ୟବୋଧର ଲେଭେଲ କେତେଟା, ସେଟା ଜାଣିବା ଆମର ନିହାତି ଦରକାର। ବର୍ତ୍ତମାନ ଯେତେବେଳେ ମୁଁ କହିଲି ଯେ ସାହିତ୍ୟର ଗୋଟେ ପ୍ରଭାବ ପଡେ ଆମର ଚିନ୍ତାଧାରା ଉପରେ, ଭାରି ଗୋଟେ ଇଣ୍ଟରେଷ୍ଟିଂ ଗୋଟେ କଥା ଅଛି। କଥା ମାନେ ଜାଣିଥିବେ ସମସ୍ତେ ହୁଏତ ଯେ ସାହିତ୍ୟ, ବଡ ବଡ ସାହିତ୍ୟ ପ୍ରଭାବିତ କରିଛି ଇନଭେନସନ୍ସକୁ। ଆମର ଯୋଉ ଯୋଉ କୁହନ୍ତୁ, ଗୋଟେ ଉଦାହରଣ ମୁଁ ଦଉଛି, ସବମେରିନ୍। ସବମେରିନ୍ ଯୋଉଟା ତିଆରି ହେଇଛି, that was inspired by 20,000 Leagues Under the Sea। ତ ଏତେ ବଡ ସବୁ ଉଦ୍ଭାବନ ଗୁଡା ସାହିତ୍ୟ ତାକୁ ପ୍ରଭାବିତ, ସାହିତ୍ୟ ସେ ଚିନ୍ତାଧାରାକୁ ସେଇ ଚିନ୍ତାଧାରା ଧାରାରେ ଆଣିଛି ସେଇ ଲୋକର, ଯଦ୍ୱାରା ସେ ଅନୁପ୍ରାଣିତ ହୋଇ ଗୋଟେ ବିରାଟ ବଡ ଗୋଟେ ଉଦ୍ଭାବନ କରିପାରିଛି। ଏଭଳି ଭାବରେ ବହୁତ କିଛି, ଇଭନ ଆଟମିକ ଏନର୍ଜି, ଏସବୁ ସାଇନ୍ସ ଫିକ୍ସନ ଯୋଉ ବିଭିନ୍ନ ଅଛି, ତାର ମୂଳରେ ଅଛି ସାହିତ୍ୟ। ତ ସାହିତ୍ୟ ଚିନ୍ତାଧାରାକୁ ଅତ୍ୟନ୍ତ ଗଭୀର ଭାବେ ପ୍ରଭାବିତ କରିବାର ତାର କ୍ଷମତା ରହିଛି। ଆମର ଫକୀରମୋହନ ଫାଉଣ୍ଡେସନର ଆଭିମୁଖ୍ୟ ହେଲା ଯେ ଫକୀରମୋହନୀୟ ସନ୍ଦୃଷ୍ଟିକୁ ସଂସିଦ୍ଧ କିଭଳି ଭାବରେ କରାଯାଇପାରିବ। ଏବଂ ମୁଁ ସମସ୍ତଙ୍କୁ ଆହ୍ୱାନ ଜଣାଉଛି, ଦର୍ଶକଙ୍କୁ, ଆଜି ଭାଗ ନେଇଥିବା ସମସ୍ତ ସୁଧୀବୃନ୍ଦଙ୍କୁ ଏବଂ ଛାତ୍ରଛାତ୍ରୀ, ଗବେଷକ, ଗବେଷିକା, ଅଧ୍ୟାପକ, ଅଧ୍ୟାପିକା, ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ତାଙ୍କୁ ମୋର ଆହ୍ୱାନ ଜଣାଉଛି। ମୋର ମୋର ଏଇ କାମନା ଅଛି ଯେ ଆପଣମାନେ ଫକୀରମୋହନ ଫାଉଣ୍ଡେସନ ସହିତ ସମ୍ପୃକ୍ତ ରହି ଆମର ଯୋଉ ଏଜେଣ୍ଡା ଅଛି, ତାକୁ ଆଗକୁ ନବାରେ ସାହାଯ୍ୟ କରିବେ। ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି ଗବେଷକ, ଗବେଷକ ମାନଙ୍କୁ। ତାଙ୍କୁ ସ୍ୱାଗତ ଜଣାଇବା ସହିତ ତାଙ୍କୁ ସାଧୁବାଦ ମଧ୍ୟ ଜଣାଉଛି ଯେ ଏତେ ସଂଖ୍ୟାରେ, ବହୁ ସଂଖ୍ୟାରେ ସେମାନେ ଯୋଗ ଦେଇଛନ୍ତି ଆମର କାର୍ଯ୍ୟକ୍ରମରେ। ଏଟା ଅତ୍ୟନ୍ତ ଉଲ୍ଲସିତ କରିଛି ଆମକୁ। ଏବଂ ସମସ୍ତ ଶ୍ରୋତା ସୁଧୀଜନଙ୍କୁ ପୁଣି ଥରେ ପ୍ରଣାମ ଜଣାଉଛି, ସବୁଙ୍କର ସହଯୋଗ କାମନା କରୁଛି ଏବଂ ମୋର ବକ୍ତବ୍ୟ ଏଇଠାରେ ଶେଷ କରୁଛି। ଅମରେନ୍ଦ୍ର ଖାଟୁଆଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଆଜି ଆମ ଗହଣରେ ଆସିକି ରହିବା ଯୋଗୁ। ନମସ୍କାର, ଧନ୍ୟବାଦ ମନିକା ମ୍ୟାଡାମ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ପ୍ରକୃତରେ ସାହିତ୍ୟର ଯୋଉ ସାହିତ୍ୟର ସାମର୍ଥ୍ୟ ସମ୍ପର୍କରେ ବହୁତ ଠିକ ମୂଲ୍ୟାୟନ କରିଛନ୍ତି। ସାହିତ୍ୟ ଏବେ ଆମ ସମସ୍ତଙ୍କୁ ଯୋଡିବାର, ପ୍ରକୃତରେ ସାହିତ୍ୟର ଉଦ୍ଦେଶ୍ୟ ମଣିଷ ମଣିଷ ହୃଦୟକୁ ଯୋଡିବା ଏବଂ ଆମେ ସେଇ ସାହିତ୍ୟର ପଥରେ ବର୍ତ୍ତମାନ ସମସ୍ତେ ଅଛେ। ଆମ ସହିତ ଯୋଗ ଦେଇଥିବା ଏବଂ ଆମର ଏଇ ଯୋଉ 10 ଦିନ ବ୍ୟାପୀ ହେବାକୁ ଥିବା, ଅନୁଷ୍ଠିତ ହେବାକୁ ଥିବା ଏଇ କାର୍ଯ୍ୟକ୍ରମକୁ ଗୋଟେ ଆନ୍ତର୍ଜାତୀୟ ମାନ୍ୟତା ଦେବାରେ ଆମକୁ ବହୁତ ସାହାଯ୍ୟ କରିଛନ୍ତି ଏବଂ ସହଯୋଗର ହାତ ବଢେଇଛନ୍ତି କାଂସା କଲଚରାଲ ସେଣ୍ଟର ଟରଣ୍ଟୋର ଡକ୍ଟର ସୁନନ୍ଦା ମିଶ୍ର ପଣ୍ଡା। ତ କାଂସା କଲଚରାଲ ସେଣ୍ଟର ଟରଣ୍ଟୋ କାନାଡାର ନିର୍ଦ୍ଦେଶିକା ଡକ୍ଟର ସୁନନ୍ଦା ମିଶ୍ର ପଣ୍ଡାଙ୍କୁ ମୁଁ ଏବେ ଅନୁରୋଧ କରୁଛି ଯେ ସେ ତାଙ୍କର ବକ୍ତବ୍ୟ ରଖିବେ। ହଁ, ମୁଁ ବି ତାଙ୍କୁ ସ୍ୱାଗତ, ବିଶେଷ ସ୍ୱାଗତ ଜଣାଉଛି। ସେମାନେ ଆମକୁ ବହୁତ ସହଯୋଗ କରିଛନ୍ତି ଏବଂ ଆମର କାର୍ଯ୍ୟକୁ ଯୋଉ ମାନେ ଲୋକାଭିମୁଖୀ କରିକି ଏବଂ ଅନ୍ତରଙ୍ଗ କରିକି ଯୋଉ କରିପାରିଛନ୍ତି ଆମ ସାଙ୍ଗରେ ସହଯୋଗ କରିକି, ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ପ୍ରଫେସର ତନ୍ମୟ ପଣ୍ଡା ଏବେ ଆମକୁ ଆମ ସହିତ ଏବେ ଅଛନ୍ତି, ମୁଁ ଦେଖିପାରୁଛି, ପ୍ରଫେସର ଡକ୍ଟର ତନ୍ମୟ ପଣ୍ଡା। ଆଉ ତନ୍ମୟ ପଣ୍ଡା ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ତନ୍ମୟ ପଣ୍ଡା ଏବଂ ଆପଣଙ୍କୁ ସୁନନ୍ଦା ସ୍ୱାଗତ ପଣ୍ଡା, ମୁଁ କରୁଛୁ। ସରି, ମୁଁ ବହୁତ ଭୁଲି ଯାଇଥିଲି ଧନ୍ୟବାଦ। ଇଏ କରିବା, ମେନସନ କରିବା ପାଇଁ। ଅନେକ ଅନେକ ଧନ୍ୟବାଦ ତାଙ୍କୁ ଜଣାଉଛି। ଡକ୍ଟର ସୁନନ୍ଦା ମିଶ୍ର ପଣ୍ଡା, ପ୍ଲିଜ। ଟିକେ କଣ ଆଗେ ଅମରେନ୍ଦ୍ର କହିବେନି? ମୁଁ ଆଗେ କହିବି? ମୁଖ୍ୟ ବକ୍ତା, ମୁଖ୍ୟ ଆକର୍ଷଣ। ମୁଖ୍ୟ ଆକର୍ଷଣଟା ଶେଷରେ ରହିବ ନା। ଆଚ୍ଛା, ଧନ୍ୟବାଦ ହିରଣ୍ମୟୀ ମ୍ୟାଡାମ। ରେକର୍ଡ ହଉଛି, ରେକର୍ଡ ହଉଛି। ଆପଣ ମାନେ ଯାହା କହୁଛନ୍ତି ସବୁ ରେକର୍ଡ ହେଇଯାଉଛି କିନ୍ତୁ। ଓହୋ। ତ ସମସ୍ତଙ୍କୁ ମୋର ସାରସ୍ୱତ ପ୍ରେମୀ ମାନଙ୍କୁ ମୋର ପ୍ରଣାମ। ପ୍ରଥମେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି ଆମର ସେହି ଶ୍ରେଷ୍ଠ ସାରସ୍ୱତ ପ୍ରତିଭା ଫକୀରମୋହନ ସେନାପତିଙ୍କୁ। ଆଉ ତାଙ୍କର ଗୋଟେ କବିତା ପଢିକି ମୁଁ ଆରମ୍ଭ କରିବି। ସେ ମାତୃଭାଷାର ଶ୍ରେଷ୍ଠତ୍ୱ ଯୋଉ ଉପରେ ସେ କବିତାଟି ପ୍ରତିପାଦନ କରିଛନ୍ତି, ପୂଜା ଫୁଲରେ ସେଟା ପ୍ରକାଶ ପାଇଥିଲା 1912 ମସିହାରେ। ପଢିଲି ନାନା ଦେଶ ଭାଷା, ପଢିଲି ନାନା ଦେଶ ଭାଷା, କାହିଁ ତ ନ ପୁରିଲା ଆଶା। ହେଉ ପଛକେ ସେ ନିକୃଷ୍ଟ, ମୋ ମାତୃଭାଷା ମୋତେ ଶ୍ରେଷ୍ଠ, ମୋ ମାତୃଭାଷା ମୋତେ ଶ୍ରେଷ୍ଠ। ସେ ଏତେ ସୁନ୍ଦର ଭାବରେ ଲେଖିଛନ୍ତି, ତ ଆମେ ସମସ୍ତେ ସେଇଥିରୁ ଅନୁପ୍ରାଣିତ ହେଉଛୁ ବା ଆଗକୁ ହେଉଥିବା। ତ ଏବେ ମୁଁ ଆମର ସମ୍ମାନନୀୟ ପୂର୍ବତନ ରାଷ୍ଟ୍ରଦୂତ, ବିଶିଷ୍ଟ ସାହିତ୍ୟିକ, କବି ଶ୍ରୀଯୁକ୍ତ ଅମରେନ୍ଦ୍ର ଖଟୁଆଙ୍କୁ ମୋର ବିନମ୍ର ପ୍ରଣାମ। ଆଉ ଆଜି ସାମ୍ପ୍ରତିକ ସାହିତ୍ୟର ବିଭିନ୍ନ ଦିଗନ୍ତର ଏହି 10 ଦିନିଆ କାର୍ଯ୍ୟକ୍ରମ ପାଇଁ ଫକୀର ମୋହନ ଫାଉଣ୍ଡେସନ ନୂଆଦିଲ୍ଲୀ ଓଡ଼ିଶା ଚାପ୍ଟରର ତାଙ୍କର ପ୍ରତିଷ୍ଠାତା ମୋନିକା ନାନୀ, ହିରଣ୍ମୟୀ ମ୍ୟାଡାମ ଆଉ ଡକ୍ଟର ରବୀନ୍ଦ୍ର ଦାସ, ତାଙ୍କୁ ବି ମୁଁ ଅଶେଷ ଅଶେଷ ଅଭିନନ୍ଦନ ଜଣାଉଛି। ଆଉ ସେ କାଂସା ସେଣ୍ଟର ସହିତ ମିଳିତ ସହଯୋଗ କରୁଥିବାରୁ ମୁଁ ମଧ୍ୟ ନିଜକୁ ଆଉ ମାନେ ଆମର କାଂସା ସେଣ୍ଟର ସମସ୍ତ କର୍ମକର୍ତ୍ତା ମାନେ ମଧ୍ୟ ଆମେ ସେଥିପାଇଁ କି ଗର୍ବିତ ଅନୁଭବ କରୁଛୁ। ଆଉ ଆଜିର ଯେତେକ ନୂଆ ଗବେଷକ ମାନେ ଆମ ସାଙ୍ଗରେ ଏଇ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ନିଜ ଜାତିର ଅତୀତ ଗୌରବକୁ ବାଦ ଦେଇ କୌଣସି ଦେଶ ବା ଜାତି ଅଗ୍ରଗତି କରିବା ଅସମ୍ଭବ। ସେଇଭଳି ଓଡ଼ିଶାର ପୁରାତନ ସଂସ୍କୃତି, ସଭ୍ୟତା ଏବଂ ଯୋଉ ଗୌରବମୟ ପରମ୍ପରା ସବୁ ରହିଛି, ତାକୁ ପାଥେୟ କରି ଆମେ ବର୍ତ୍ତମାନ ନିଜର ପରିଚୟ ଦେଉଛୁ। ମୁଁ ଓଡ଼ିଶାର ବାହାରେ ରହିଲେ ବି ମୁଁ ଓଡ଼ିଆ ପଢି ପାରୁଛି, ଲେଖିପାରୁଛି ଭାବି ନିଜକୁ ବେଶ ଗର୍ବିତ ଅନୁଭବ କରୁଛି। ସେଇଭଳି ପ୍ରତ୍ୟେକ ଭାଷାଭାଷୀର ନୂତନ ଯୁବପିଢି ମାନେ ସାଂସ୍କୃତିକ ପରମ୍ପରା, ପୂଜା ପଦ୍ଧତି, କଳା ଓ ସାହିତ୍ୟକୁ ତାଙ୍କର ମାତୃଭାଷା ମାଧ୍ୟମରେ ପ୍ରାଧାନ୍ୟ ଦେଇ ଭାରତୀୟ ସଂସ୍କୃତିକୁ ସମୃଦ୍ଧ କରିପାରିବେ ବୋଲି ମୋର ଆଶା। ଭାଷା ଏଇଭଳି ଏକ ଏକତା ଆଣିଦିଏ। ଭାରତ ବାହାରେ ରହିଲେ ବି ସମଭାଷୀ ହେଉ ବା ଭାରତୀୟ ହେଉ, ଲୋକମାନଙ୍କୁ ସଂଘବଦ୍ଧ କରିଥାଏ। ପରିବର୍ତ୍ତନଶୀଳ ସମୟରେ ଆଜି ବହୁତ ପରିବର୍ତ୍ତନ ଆସିଛି। ଆପଣମାନେ ଦେଖନ୍ତୁ, ପୂର୍ବରୁ ବି ହିରଣ୍ମୟୀ ମ୍ୟାଡାମ ସେୟା କହିଥିଲେ, କରୋନା ଯୋଗୁ ଏଇ ଟେକ୍ନୋଲୋଜି ମାଧ୍ୟମରେ ଆମେ କେମିତି ଏତେ ଶୀଘ୍ର, ଅତି ଶୀଘ୍ର ସାରା ବିଶ୍ୱର ପ୍ରତି କୋଣ ଅନୁକୋଣରୁ ଲୋକମାନଙ୍କୁ ଏକାଠି କରିପାରୁଛେ। ମତେ ଲାଗୁଛି ଆମେ ଏହାର ସଦୁପଯୋଗ ନିଶ୍ଚିତ ଭାବେ କରିବା, ଯୋଉଟା ଫକୀରମୋହନ ଫାଉଣ୍ଡେସନ ତରଫରୁ ସେମାନେ ବି ପଦକ୍ଷେପ ନେଇଛନ୍ତି କାଂସା ସାଗରରେ କରିବା ପାଇଁ। ଆଉ ଆମେମାନେ ମଧ୍ୟ ସବୁବେଳେ ତାଙ୍କୁ ସହଯୋଗ କରିବା ପାଇଁ ଆମେ ସେଥିରେ ଆନନ୍ଦିତ ବି ମନେ କରୁଛୁ। ମୁଁ କାନାଡାରେ ବହୁତ ଦିନ ଧରି ଆମର ଏଇ ଓଡ଼ିଆ ସମାଜର ଏଠି ମୁଁ ପ୍ରେସିଡେଣ୍ଟ ଭାବରେ ବହୁତ ଦିନ ଧରି ଏଠି କାର୍ଯ୍ୟକାରୀ ରହି ଆସିଛି। ଆଉ ଏବେ ବି ଓଡ଼ିଆ ସମାଜରେ ବେଶ ସମ୍ପୃକ୍ତ। ତ ମୁଁ ଦେଖିଛି ଆମେ ସବୁବେଳେ ଏଇ ନୂତନ ପିଢି ପିଲାମାନଙ୍କ ପାଇଁ ଆମେ ଯୋଉ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରୁ ବା ଯାହା ବି କରୁ, ସେମାନେ ବି ବେଶ ଆଗ୍ରହୀ। ଆଉ ସବୁଠୁ ବେଶୀ ଆମେ ତାଙ୍କର ପରିବାର ପ୍ୟାରେଣ୍ଟସ୍ ମାନଙ୍କୁ ଆମେ ଧନ୍ୟବାଦ ଦେବା, କାହିଁକି ନା ସେମାନେ ବି କେମିତି ସେମାନେ ଶିଖନ୍ତୁ, ଓଡ଼ିଆ ଶିଖନ୍ତୁ ବା କରନ୍ତୁ, ଓଡ଼ିଆ ଭାଷାରେ କହନ୍ତୁ, ତ ସେମାନେ ବି ବହୁତ ସାହାଯ୍ୟ ସହଯୋଗ କରି ଆସିଛନ୍ତି। ମୁଁ ବହୁତ ସରି, ଆକ୍ଚୁଆଲି ମୋର ଏବେ ଆମର ଏଠି ଯେହେତୁ ସକାଳ, ଆମର କାମ ବି ଆରମ୍ଭ ହଉଛି, ତ ମୁଁ ସେଥିପାଇଁ ଟିକେ ବହୁତ ଜଲ୍ଦି ସାରିବା ପାଇଁ ଚେଷ୍ଟା କରୁଛି। ମୁଁ କାନସାସର ତରଫରେ ଦୁଇ ପଦ କହିବାକୁ ଜଷ୍ଟ କହିବି। ତ CANSA, Centre for Community and Cultural Development, it's a federal government registered, ଆମର ଟରଣ୍ଟୋରେ ଗୋଟେ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତୀୟ ହଉ ବା ସାଉଥ ଏସିଆନ କଣ୍ଟ୍ରିଜର ସମସ୍ତ ସେମାନଙ୍କର ଭାଷା, ସାହିତ୍ୟ, ସଂସ୍କୃତି, ହସ୍ତଶିଳ୍ପୀ ହେଉ ବା ଟୁରିଜିମ ହଉ ବା ପରମ୍ପରା ହଉ, ତାକୁ କେମିତି ଆମେ ପ୍ରମୋଟ କରିବା, ତାକୁ କିଭଳି ପ୍ରମୋଟ କରିବା ଆଉ ପ୍ରିଜର୍ଭ କରିବା, ଆମର ଏଇଟା ହେଲା ତାର ମୂଳ ଉଦ୍ଦେଶ୍ୟ। ତ ସେଇଟା ଆମେ ଭାବୁଛୁ, ସେଇ ଗୁରୁ ଦାୟିତ୍ୱଟା ଆମ ଉପରେ ଅଛି। ଆମେ କେମିତି ନୂତନ ପିଢିମାନଙ୍କୁ, ସେମାନଙ୍କୁ ତାଙ୍କର ନିଜର ମାତୃଭାଷାକୁ, ସେମାନେ ଭାରତ ବାହାରେ ରହିଲେ ବି ସେମାନେ କେମିତି ଶିଖିପାରିବେ, ତାର ବନ୍ଦୋବସ୍ତ ଆମ ଉପରେ ସେଇ ଗୁରୁ ଦାୟିତ୍ୱଟା ରହୁଛି ଆଉ ତାଙ୍କର ପରିବାର ବର୍ଗ ଉପରେ। ତ ଏବେ ଆମେ ଯେତିକି ଯାହା ସବୁ କାର୍ଯ୍ୟକ୍ରମ କରୁଛୁ, ଆଗକୁ ଡକ୍ଟର ତନ୍ମୟ ପଣ୍ଡା ବିଶେଷ ଭାବରେ ତ କହିବେ, ମୁଁ ଖାଲି ଅଳ୍ପ ସେ ବିଷୟରେ କହୁଛି। ଆମେ ଅନଲାଇନ ଓଡ଼ିଆ ସ୍କୁଲ କରିଛୁ। ତ ସେଥିରେ ୟୁଏସ୍ ରୁ ଆଉ କାନାଡାର ବିଭିନ୍ନ ପ୍ରାନ୍ତରୁ ପିଲାମାନେ ଯୋଗ ଦିଅନ୍ତି। ଆଉ ଆମେ ସେଇଥିରେ ସବୁ ପର୍ବପର୍ବାଣୀ ବିଷୟରେ ବି ଆମେ ସେଟା ପାଳନ କରୁ। ପିଲାମାନେ ତ ବେଶ ଆମର ସଂସ୍କୃତି ବିଷୟରେ ତାଙ୍କର ବି ସେ ବିଷୟରେ ସେମାନେ ଅବଗତ ହେଉଛନ୍ତି। ଆଉ ତାକୁ ଛାଡିକି ଆମ ସଂସ୍କୃତିର ପ୍ରତୀକ ଆମର ଶ୍ରୀ ଜଗନ୍ନାଥ, ଆମେ ତା ଉପରେ ବି ଆଲୋଚନା କରୁ। ଆଉ ପ୍ରତି ସପ୍ତାହରେ ଯେମିତି ଓଡ଼ିଆ କ୍ଲାସ କରୁଛୁ, ସେମିତି ଓଡ଼ିଆରେ ଭାଗବତ ପାରାୟଣ ମଧ୍ୟ କରୁଛୁ। ସେଥିରେ ଆମର ସମସ୍ତେ ଏଠିକାର, ଭାରତରୁ ବି, ବାହାର ବି, ୟୁଏସ୍ ରୁ ବି ସମସ୍ତେ ଯୋଗଦାନ କରନ୍ତି। ଆଉ ଅଳ୍ପ କିଛି ଦିନ ତଳେ ବି ଆମେ ପୁରୀ ଗଜପତିଙ୍କ ନିର୍ଦ୍ଦେଶନାରେ କରିଥିଲୁ ସ୍କନ୍ଦ ପୁରାଣର ପ୍ରାୟ 9ଟି ଅଭିନୟ। ସେଥିରେ ବି ବହୁତ ଜଣ ଯୋଗଦାନ କରିଥିଲେ ବିଶ୍ୱରୁ। ଆଉ ତା ଗଜପତି ତାପରେ ଗୋଟେ ପୁସ୍ତକ ମଧ୍ୟ ପ୍ରସ୍ତୁତ କରାଯିବ ବୋଲି। ଆଉ ତାକୁ ଛାଡିକି ଆମେ ଓମେନ୍ ଏମ୍ପାୱାରମେଣ୍ଟ, ସିନିୟର ସିଟିଜେନ ଆଉ ଅନ୍ୟ କାର୍ଯ୍ୟକ୍ରମ ମଧ୍ୟ କରି ଆସୁଛୁ। ଆଉ ସବୁଠୁ ବେଶୀ ଯେମିତି ମୋନିକା ନାନୀ କହୁଥିଲେ, ଯୁବପିଢି ହେଲେ ଆମର ସେ ଯେମିତି ଫକୀରମୋହନ ଫାଉଣ୍ଡେସନ ଯେମିତି ତାଙ୍କ ଲକ୍ଷ୍ୟ, କାନ୍ସାର ବି ସେଇ ଲକ୍ଷ୍ୟ। ଆମେ କେମିତି ପିଲାମାନଙ୍କୁ ଆଉ ଯୁବପିଢିଙ୍କୁ ଆମେ ତାଙ୍କର ଆମର ସଂସ୍କୃତି, ଭାଷା, ସେ ଯେଉଁ ଭାଷା ବି ହଉ, ଭାରତୀୟ ହଉ, ଯେଉଁ ଭାରତର ବିଭିନ୍ନ ପ୍ରାନ୍ତର ଭାଷା ହଉ, ତ ସବୁ ଭାଷା ସଂସ୍କୃତିକୁ ଆମେ କେମିତି ତାଙ୍କ ପାଖରେ ପହଞ୍ଚାଇ ପାରିବା ଆଉ ତାଙ୍କୁ କେମିତି ପ୍ରୋତ୍ସାହନ କରିବା, ଆମର ସେଇଟା ହେଲା ମୂଳ ଉଦ୍ଦେଶ୍ୟ। ତ ମୁଁ ଏତିକି କହି ଏଠି ରହିବି। ରହିଲା ପୂର୍ବରୁ ପୁଣି ଆଉ ଥରେ ଅମରେନ୍ଦ୍ର ଭାଇଙ୍କୁ ମୋର ବିନମ୍ର ପ୍ରଣାମ। ଆଉ କାନ୍ସା ଫାଉଣ୍ଡେସନର ମୋନିକା ନାନୀ, ହିରଣ୍ମୟୀ ମ୍ୟାଡାମ ଆଉ ରବୀନ୍ଦ୍ରଙ୍କୁ ମୋର ଆଉ ଥରେ ମୋର କୃତଜ୍ଞତା ଜ୍ଞାପନ କରୁଛି, ସେ ଆମ ସହିତ ସହଯୋଗ କରି କରିଥିବାରୁ। ଆଉ ଆଜି ଯୋଉ ନୂଆ ପିଢି ମାନେ ଆମ ସାଙ୍ଗରେ ଏଠି ଅଛନ୍ତି, ଆମେ ସେମାନଙ୍କଠୁ ଶିଖିବା, ସେମାନଙ୍କଠୁ ଶୁଣିବା। ତ ସେତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନନ୍ଦା ମିଶ୍ର ପଣ୍ଡା। ଆଜି ଆମର ମୁଁ ଆଉ ଏବେ ଆମେ ଅଧିକା ସମୟ ନ ନେଇ ଆମେ ଆମର ଆଜିର ଯୋଉ ମୁଖ୍ୟ ବକ୍ତା ଅଛନ୍ତି, ଯେ ବିରୂପା ନଦୀ କୂଳର କବି, ପ୍ରକୃତରେ ଅନ୍ତରଙ୍ଗ ସ୍ଥାନାନ୍ତର ତାଙ୍କର ବର୍ତ୍ତମାନର ସବୁଠାରୁ ରିସେଣ୍ଟ କଲେକ୍ସନ, ପୋଏମ କଲେକ୍ସନ। 81 ମସିହାରେ ଆଇଏଫଏସ୍ ରେ ଜଏନ୍ କରିଥିଲେ। ମୁଁ ତାଙ୍କର ପରିଚୟ ଦେଲାବେଳେ ସେ କଥା କିଛି କିଛି କହିଛି। ଆଜି ଆମର ଓଡିଆ ପରମ୍ପରାରେ ଗୋଟେ ବହୁତ ଭଲ ଦିନ, ଆଜି ଭାଗବତ ଜନ୍ମ, ଇନ୍ଦୁ ପୂର୍ଣ୍ଣିମା। ଓଡିଆ ଜାତି ହଉଛି ଏଭଳି ଜାତି ଯାହା ଗୋଟେ ବହିର ଜନ୍ମଦିନ ବି ପାଳନ କରିବା ପାଇଁ ଭୁଲେ ନାହିଁ, ଗୋଟେ ବହି। ଏବଂ ଆମେ ଇନ୍ଦୁ ପୂର୍ଣ୍ଣିମା ବା ଭାଗବତ ଜନ୍ମକୁ ଆମେ ଜାଣୁ କେମିତି? ଗାଁ ଗାଁରେ ଭାଗବତ ଟୁଙ୍ଗି ମାନଙ୍କରେ ଆଜି କେତେ ସୁନ୍ଦର ଭାବରେ ସମାବେଶ ହୁଏ ଏବଂ ସମସ୍ତେ ତାକୁ ପୂଜା କରନ୍ତି। ଆମେ ଗୋଟେ ବହିକୁ ପୂଜା କରୁ, ବହିର ଜନ୍ମଦିନ ପାଳନ କରୁ। ଏମିତି ଗୋଟେ ବିଶେଷ ଅବସରରେ ମୁଁ କବି, କବି ବୋଲି ହିଁ କହିବି ଆପଣଙ୍କୁ, କବି ଶ୍ରୀଯୁକ୍ତ ଅମରେନ୍ଦ୍ର ଖଟୁଆଙ୍କୁ ଅନୁରୋଧ କରୁଛି, ଆଜିର ମୁଖ୍ୟ ବକ୍ତା ଭାବରେ ସେ ଆମକୁ ଅନୁଗୃହୀତ କରିଥିବାରୁ, ଆମକୁ ମୁଖ୍ୟ ବକ୍ତା ଭାବରେ ଆମର ଯୋଉ ଅପେକ୍ଷା କରି ରହିଛନ୍ତି ସମସ୍ତେ ଶ୍ରୀଯୁକ୍ତ ଖଟୁଆଙ୍କୁ ଶୁଣିବା ପାଇଁ, ଆଉ ସମସ୍ତଙ୍କୁ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ ଶ୍ରୀଯୁକ୍ତ ଅମରେନ୍ଦ୍ର ଖଟୁଆ। ଡକ୍ଟର ରବୀନ୍ଦ୍ର ବାବୁ, ନମସ୍କାର। ଫକୀରମୋହନ ଫାଉଣ୍ଡେସନକୁ ଏତେ ବର୍ଷ ଧରି ନିଜ ତ୍ୟାଗ, ସମୟ ଦେଇ ଚଳାଉଥିବାରୁ ଡକ୍ଟର ମୋନିକା ଦାସ, ଆପଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ବନ୍ଧୁ ସୁନନ୍ଦା, ତନ୍ମୟ କାନାଡା ଚାଲିଗଲେ, ଦିଲ୍ଲୀରେ ଏତେ ସାକ୍ଷାତ ହେଉଥିଲା, ପୁଣି ସାକ୍ଷାତ ହବ। କୋକିଳା ଅନିନ୍ଦିତା ଦାସ, ଫେସବୁକ୍ର ସାଙ୍ଗ ଆଣ୍ଡ ଚମତ୍କାର ଭାଷା ବ୍ୟଞ୍ଜନର ହିରଣ୍ୟ ଗର୍ଭା ଚରିତ୍ର କିରଣମଣି ମିଶ୍ର, ଧନ୍ୟବାଦ। ଆମ ସାଙ୍ଗରେ ଥିବା ସମସ୍ତ ନୂଆ ଗବେଷକ, ଗବେଷିକା ଓ ସାରସ୍ୱତ ବ୍ୟକ୍ତିତ୍ୱଙ୍କୁ ମୋର ପ୍ରଣାମ। ମୁଁ ଆଜି ବିଶେଷ ପ୍ରିପେୟାର ଏଥିପାଇଁ କରିନି, ଆମ ସାଙ୍ଗରେ ଥିଲେ 1980 ମସିହାର ଜଣେ ବିଦେଶ ସେବାର ଅଫିସର ରାଧାରଞ୍ଜନ ଦାସ, ଓଡ଼ିଶାର। ତାଙ୍କ ସ୍ତ୍ରୀଙ୍କର ଆଜି ଦେହାନ୍ତ ହେଇଗଲା। ମୁଁ ସେଇଠୁ ଆସୁଛି। କିନ୍ତୁ ମୁଁ ଯୋଉ ଛଅ ସାତଟି ଜିନିଷ କହିବି, ସେଇଟା ହେଲା, ପ୍ରଥମ ହେଲା, ଭଲ ଭଲ ସାହିତ୍ୟ ଭାଷାକୁ ପ୍ରେରଣାମୟ ଓ ଚିରନ୍ତନ କରେ। ଆମ ସମୟ, ଏବେକାର ଯୋଉ ସମୟ, ମାସ୍ ମିଡିଆରେ ଅଯଥା ଦ୍ୱନ୍ଦ୍ୱରେ, ଅହଙ୍କାରରେ ଆମେ ସାହିତ୍ୟ ଯୋଉଟା ଥାଏ, ଭାଷା ଯୋଉଟା ଥାଏ, ତାର ମୂଳଦୁଆରୁ ଟିକେ ଟିକେ ଦୂରକୁ ଚାଲିଯାଉଛି। ସେଇଥିପାଇଁ ଆମକୁ ଦରକାର, ଯେମିତି ଫକୀର ମୋହନ ଫାଉଣ୍ଡେସନ ତରଫରୁ ଆପଣ କିଛି କରୁଛନ୍ତି ଏତେ ନୂଆ ଗବେଷକ ଗବେଷିକା ମାନଙ୍କୁ ଉତ୍ସାହ ଦେବା ପାଇଁ। ମୁଁ ଆଜି ଆନାଉନ୍ସ କରୁଛି, ଯଦି ଯୋଉଟା ସୁନନ୍ଦା ଦେବୀ ପବ୍ଲିଶ କରିବେ, ସେଇଟା ଓଡ଼ିଆ କିମ୍ବା ଇଂରାଜୀରେ ହେଇଥିବ, ଯଦି ତାକୁ ହିନ୍ଦୀରେ ଅନୁବାଦ କରିବେ, ମୁଁ ତାକୁ ପବ୍ଲିଶ କରିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବି। ମାନେ ଯଦି କିଏ thank ଅନୁବାଦ you ଭାଇ, thank you, thank you very much ଭାଇ। Thank you, thank you. Thank you very much. ଆମ ସାହିତ୍ୟରେ ଆମେ ଉପେନ୍ଦ୍ର ଭଞ୍ଜକୁ, ବଳଦେବ ରଥଙ୍କୁ, କବିସୂର୍ଯ୍ୟ, ଫକୀର ମୋହନକୁ, ରାଧାନାଥକୁ ଆମେ ଭୁଲି ପାରିବା ନାହିଁ। ଆମର ଭୁଲିବା ଆମ ଶକ୍ତିର ବାହାରେ ରହିବା ଦରକାର। ଫକୀର ମୋହନ ଆମ ପାଇଁ ଏଇଥିପାଇଁ ବହୁ ମୁଖ୍ୟ ଯେ ଯୁବ ଶକ୍ତି ଓ ନାରୀ ଶକ୍ତିକୁ ପ୍ରଥମ ଥର ପାଇଁ ସେ ସାହିତ୍ୟରେ ଆଣି ସେ ସାହିତ୍ୟକୁ ପରାକାଷ୍ଠାମୂଳକ କରି ପବ୍ଲିଶ କରିଛନ୍ତି, ଆମ ପାଖକୁ ଆଣିଛନ୍ତି। ତା ଦେହରେ ଖାଲି ମୂଲ୍ୟବୋଧ ନାହିଁ, ଚିନ୍ତା ଶକ୍ତି ନାହିଁ, ସାମ୍ପ୍ରତିକ ସାହିତ୍ୟକୁ ଭଲ କରିବା ପାଇଁ ଯୋଉ ଆନ୍ଦୋଳନ, ତାକୁ ବି ଶକ୍ତି ଦେବା ପାଇଁ ଫକୀର ମୋହନୀୟ ସାହିତ୍ୟରେ ବହୁତ ଶକ୍ତି ଅଛି। ସେଥିପାଇଁ ଆମେ ଯୋଉ 10 ଦିନର ଏଇ ଆଲୋଚନା ସଭା କରିଛେ, ତା ଦେହରେ ଆମେ ଦେଖିବା କୋଉମାନେ ଭଲ କାମ କରୁଛନ୍ତି, କ'ଣ କାମ କରୁଛନ୍ତି, ତାଙ୍କୁ ଆମେ କେମିତି ପ୍ରେରଣା ଦେଇପାରିବା, ତାଙ୍କୁ ଆମେ ଇନଷ୍ଟିଚ୍ୟୁସନାଲି କେମିତି ଏକାଠି କରି ତାଙ୍କର ଭାବ, ତାଙ୍କର ପ୍ରବନ୍ଧ, ତାଙ୍କର ଆଲୋଚନା, ଆକୁ ସବୁ ଲୋକମାନଙ୍କ ପାଖକୁ ନେଇପାରିବା। ମୋନିକା ଦେବୀ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ସାହାଯ୍ୟ ଦରକାର, ମୁଁ ପ୍ରାୟ ମୁଁ ଗାଁ ଗଣ୍ଡାର ଲୋକ, ବହୁତ ସାହିତ୍ୟିକ ସାଙ୍ଗରେ ମୁଁ ଟଚ୍ରେ ଅଛି। ଆପଣ ମାନେ ଯୋଉ ସବୁ ପବ୍ଲିସର ଆମର ଅଛନ୍ତି, ସରୋଜ ବଳ ହଉ, ଶୁଭ୍ରାଂଶୁ ହଉ, ପ୍ରଦୀପ୍ତ ହଉ, ସମସ୍ତଙ୍କ ସାଙ୍ଗରେ ମୁଁ ଟଚ୍ରେ ଅଛି। ଯଦି କିଛି କରିପାରିବା, ଏମାନଙ୍କ ପାଇଁ କରିପାରିବା। କାରଣ ଯୁବପିଢ଼ିର, ହିରଣ୍ମୟୀ ଦେବୀ ଅଲରେଡି କହିସାରିଛନ୍ତି, ଯୁବପିଢ଼ିର ଯୋଉ ଗବେଷକ ଗବେଷିକା ଅଛନ୍ତି, ତାଙ୍କୁ ପ୍ରେରଣା ଦେବା, ସାହାଯ୍ୟ ଦେବା, ତାଙ୍କର ମୂଲ୍ୟବୋଧ ଓ ଚିନ୍ତା ଶକ୍ତିକୁ ଶକ୍ତି ଦେବା ପାଇଁ ଆମର ଫକୀର ମୋହନ ଫାଉଣ୍ଡେସନ ତରଫରୁ ଆମକୁ ଆହୁରି କାମ କରିବାକୁ ଅଛି। ତାପରେ ଆମେ ଫକୀର ମୋହନଙ୍କ ପାଖକୁ ଆସିବା। ସେ ହେଲେ ଆମ ଓଡ଼ିଆ ଭାଷା ପାଇଁ ଏକାଠି ଏବଂ ମିଶେଇ ଦେଲେ ଯାହା, ଆମ ଓଡ଼ିଆ ସାହିତ୍ୟ ପାଇଁ ଫକୀର ମୋହନ ସେ। ତାଙ୍କ ସାହିତ୍ୟରେ ପୁଷ୍କିନ୍ ଅଛନ୍ତି, ତାଙ୍କ ସାହିତ୍ୟରେ ପ୍ରେମଚାନ୍ଦ ଅଛନ୍ତି। ତାପରେ ସେ ଏକାଧାରରେ ସେଇ ଟାଇମରେ ପ୍ରବନ୍ଧ ଲେଖିଛନ୍ତି, କବିତା ଲେଖିଛନ୍ତି, ଗଳ୍ପ ଲେଖିଛନ୍ତି, ଉପନ୍ୟାସ ଲେଖିଛନ୍ତି। ଏମିତିଆ ଯୋଉ ଚରିତ୍ର, ତାଙ୍କ ଉପରେ ବହୁତ କାମ ହେଇଛି, କିନ୍ତୁ ସେସବୁ କାମକୁ ଆହୁରି ବଢ଼େଇବା ପାଇଁ ଆମକୁ କାମ କରିବ। ସେଇଥିପାଇଁ ଏଇ ଯୋଉ ସବୁ ଗବେଷକ ଗବେଷିକା ଆସିଛନ୍ତି, ଏଇ ଯୋଉ 10 ଦିନରେ ସେମାନେ କ'ଣ ପ୍ରେଜେଣ୍ଟ କରୁଛନ୍ତି, କୋଉ ନୂଆ ଦିଗ ଉପରେ ଆଲୋଚନା କରିଛନ୍ତି, ତାପରେ ଓଡ଼ିଆ ଭାଷାକୁ ଫକୀର ମୋହନୀୟ ଉତ୍ସାହ ଅନୁପ୍ରେରଣାରେ କେମିତି ଆଗକୁ ବଢ଼େଇବାକୁ ଚାହୁଁଛନ୍ତି, ତାକୁ ବି ଅନୁଧ୍ୟାନ କରିବାର ଅଛି। ମୁଁ ଯାହା କହିଲି, we have translated Fakir Mohan in English, in Hindi, ବିଭିନ୍ନ ଓଡ଼ିଆ ଭାଷାରେ। ତା ଛଡ଼ା ଆଉ କ'ଣ ଆମେ ଅନ୍ୟ ଭାଷାରେ ପବ୍ଲିଶ କରିପାରିବା, ଆନ୍ତର୍ଜାତିକ କ୍ଷେତ୍ରରେ କେମିତି ଫକୀର ମୋହନକୁ ନେଇପାରିବା, ତା ଦିଗରେ ବି ଆମକୁ କାମ କରିବାର ଅଛି। ଏ 10 ଦିନରେ ତା ଉପରେ ବି ଆମେ ଆଲୋଚନା କରିବା। ଲାଇକ୍ ହିରଣ୍ମୟୀ ଦେବୀ, ତାଙ୍କର ଗୋଟେ ଇଣ୍ଟରନ୍ୟାସନାଲ ଭିଜନ ଅଛି। ତାଙ୍କୁ କନସଲ୍ଟ କରନ୍ତୁ କି କୋଉ ଦିଗରେ, କୋଉ ଗ୍ୟାପ୍, କୋଉଠି ଗୋଟେ ଗ୍ୟାପ୍ ଅଛି, ଯୋଉଠି ଫକୀର ମୋହନୀୟ ସାହିତ୍ୟର ପ୍ରେରଣା ଶକ୍ତି ଏ ଆଲୋଚନା ଚକ୍ରରେ ଆଣିପାରିବା। ମୁଁ ଫକୀର ମୋହନ ଫାଉଣ୍ଡେସନକୁ କୃତଜ୍ଞତା ଦଉଛି ଯେ ମୋତେ ଡାକିଛନ୍ତି। ମୁଁ ଆଜି ମାନେ ଭାବୁଥିଲି ବହୁତ ଟାଇମ୍ କହିବି ବୋଲି, କିନ୍ତୁ ଏଇ ଯୋଉ ଇନସିଡେଣ୍ଟଟା ହେଇଗଲା, ତାପରେ ମୁଁ ମାନେ ଯାହା ପ୍ରିପେୟାର କରିଥିଲି ସବୁ ଭୁଲି ଯାଇଛି। କିନ୍ତୁ ମୁଁ ବିଶ୍ୱାସ କରେ ଫକୀର ମୋହନୀୟ ପ୍ରେରଣା ଆମ ପାଇଁ ତିନି ଚାରୋଟି ଦିଗ ଖୋଲିଛି। ଗୋଟିଏ ହେଲା ସାହିତ୍ୟରେ ଆମେ ଆଲୋଚନା କରି ବିଭିନ୍ନ ଫିଲୋସଫି, ବିଭିନ୍ନ ଆଇଡିଆଲିଜିମ୍, ବିଭିନ୍ନ ଆଇଡିଓଲୋଜି, ତାକୁ ଲିଙ୍କ କରି ଫକୀରମୋହନ ସାହିତ୍ୟକୁ ମଡର୍ଣ୍ଣ ସାହିତ୍ୟ ସାଙ୍ଗରେ ତୁଳନା କରି ଓଡ଼ିଆ ସାହିତ୍ୟକୁ ଆହୁରି ଆଗକୁ ବଢ଼େଇବା। ଦ୍ୱିତୀୟ, ଓଡ଼ିଆ ସାହିତ୍ୟର ବିକାଶ କେମିତି ଆନ୍ତର୍ଜାତିକ ହେବ, କେମିତି ମହାଭାରତୀୟ ହେବ, ତା ଦିଗରେ ବି ଫକୀରମୋହନ ଫାଉଣ୍ଡେସନରୁ ଆମେ କାମ କରିବା। ତୃତୀୟ, ଆପଣ ଯେଉଁ ଫକୀରମୋହନୀୟ ଓମ୍ନିବସ୍ ଛପେଇବାକୁ ଯାଉଛନ୍ତି କିମ୍ବା ଏ ଯେଉଁ ବହି ସୁନନ୍ଦା ଦେବୀ ଇଏ କରୁଛନ୍ତି, ତାକୁ କେମିତି ବିଭିନ୍ନ ଲାଇବ୍ରେରୀ, ବିଭିନ୍ନ ଜାଗାରେ ପହଞ୍ଚେଇବା, ତା ପାଇଁ ଗୋଟେ ଆନ୍ଦୋଳନ କରିବାର ଅଛି। ତାପରେ ଏମିତିଆ ଯେଉଁ ଆଲୋଚନା ଚକ୍ର କଲେ, ତାକୁ ରେଗୁଲାର କରି ରେଗୁଲାରଲି ଆମର ଏମିତି କରିବାର ଅଛି। ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଅନେକ ଶ୍ରୀଯୁକ୍ତ ଧନ୍ୟବାଦ। ଅମରେନ୍ଦ୍ର ଖଟୁଆ। ବ୍ୟକ୍ତିଗତ ଦୁଃଖର ସମୟରେ ବି ଆମ ସହିତ ରହିଛନ୍ତି ଏବଂ ପୂର୍ବରୁ କଥା ଦେଇଥିବାରୁ ଆମ ସହିତ ଯୋଗ ଦେଇଛନ୍ତି ଏବଂ ଗବେଷକ ମାନଙ୍କର, ଯୁବ ଗବେଷକ ମାନଙ୍କର ଉତ୍ସାହ ବଢାଇବା ପାଇଁ ଯଥେଷ୍ଟ ପ୍ରେରଣାଦାୟୀ କଥା କହିଛନ୍ତି। ପ୍ରକୃତରେ ଫକୀର ମୋହନ ଆନ୍ତର୍ଜାତୀୟ ସ୍ତରରେ ହିଁ ପରିଚିତ ହେବା ଭଳି ପ୍ରତିଭା। ଫକୀର ମୋହନ ମାନେ ଆମ ଓଡିଆ ଓଡିଶା ଭିତରେ ବା ଭାରତ ଭିତରେ ସୀମିତ ରହିବା ଭଳି ଫକୀର ମୋହନଙ୍କର ଲେଖା ନୁହେଁ। ଫକୀର ମୋହନଙ୍କର ଲେଖାର ଯୋଉ ଆନ୍ତର୍ଜାତୀୟ ଚେତନା ଅଛି, ଏମିତି କି ଖାଲି ସେ ଯାହା ଆନ୍ତର୍ଜାତୀୟ ସ୍ତରର ଲେଖିଛନ୍ତି ସେ କଥା ନୁହେଁ, ତାଙ୍କ ଲେଖା ଭିତରେ ଯୋଉ ଏନଭିରନମେଣ୍ଟାଲ କଥା, ଏନଭିରନମେଣ୍ଟର କଥା ଅଛି, କେବଳ ଗୋଟେ ଅସୁର ଦିଗିର ବର୍ଣ୍ଣନା ଆପଣ ଦେଖନ୍ତୁ, କେତେ ଚମତ୍କାର ଭାବରେ ସେ ଯୋଉ ଫ୍ଲୋରା ଆଉ ଫନା କଥା ଲେଖୁଛନ୍ତି, ଡିଫରେଣ୍ଟ ଡାଇଭରସିଟିର କଥା ଲେଖୁଛନ୍ତି, ଯୋଉ ମାନେ ଗୋଟେ ଗୋଟେ ଗପ ପେଟେଣ୍ଟ ମେଡିସିନ କଥା କୁହନ୍ତୁ କିମ୍ବା ଯେକୌଣସି ଗୋଟେ, ଯୋଉ ମାନେ ପେଟେଣ୍ଟ ମେଡିସିନ ଠାରୁ ଅଧିକା ରେଲିଭାନ୍ସ ଆଉ ଆଜିର ସମୟରେ ବି ତାର ରେଲିଭାନ୍ସ ଅଛି। ଏମିତିଆ ମାନେ ଓମେନ ଏମ୍ପାୱାରମେଣ୍ଟ ଉପରେ ଏମିତିଆ ଗପ ବୋଧହୁଏ ଏପର୍ଯ୍ୟନ୍ତ ବି ସେ ପାରାଲାଲ ଗପ ସୃଷ୍ଟି ହେଇପାରିନାହିଁ। ଯେହେତୁ ଫକୀର ମୋହନଙ୍କ ଗପ ଏବେ ବି ଏତେ ଭଳି ଭାବରେ କାଳଜୟୀ, ସେଥିପାଇଁ ବାରମ୍ବାର ରେବତୀକୁ ନେଇ ଗପ ଲେଖାଯାଉଛି, ବାରମ୍ବାର ରେବତୀ ଉପରେ ଆଲୋଚନା ହଉଛି। ଯଦିଓ ରେବତୀ ହଉଛି ପ୍ରଥମ ଗପ, ସେଇଠୁ ହିଁ ଆରମ୍ଭ। ତ ଏତେ ପ୍ରକାରର ମହାଜାଗ ମହା ଆନ୍ତର୍ଜାତୀୟ ବା ମହାଭାରତୀୟ ଚେତନାରେ ପରିପୂର୍ଣ୍ଣ ଫକୀର ମୋହନଙ୍କ ରଚନାକୁ ଆମେ ଯେ ଏପର୍ଯ୍ୟନ୍ତ ଓଡିଶା ଭିତରେ ବା ଭାରତ ଭିତରେ ସୀମିତ କରି ରଖିଛେ, ସେଟା ଆମର ଦୁର୍ଭାଗ୍ୟର କଥା। ପ୍ରକୃତରେ ଆମେ ପ୍ରକୃତରେ ଭବିଷ୍ୟତରେ ଆମ ଫାଉଣ୍ଡେସନ ତରଫରୁ ଆପଣମାନଙ୍କ ସହଯୋଗରେ ଏ ଦିଗରେ କାମ କରିବୁ ଏବଂ ଏ ଦିଗରେ ଯଥେଷ୍ଟ ଯତ୍ନବାନ ହେବୁ। ଆଶା ଆପଣମାନଙ୍କ ସହଯୋଗ ଆମକୁ ସବୁବେଳେ ଭଳିଆ ଆପଣମାନଙ୍କ ସହଯୋଗ ମିଳିବ। ଏବେ ମୁଁ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଦଉଛି, ଅମରେନ୍ଦ୍ର ଖଟୁଆ, ଆମକୁ ଆମର ଯୁବ ଗବେଷକ ମାନଙ୍କୁ ଏତେ ଭଲ ଭାବରେ ଉଦ୍ବୋଧନ ଦେଇଥିବାରୁ। ମୁଁ ଭାବୁଛି ଆପଣ ଯୋଉ ଯୋଉ ସବୁ ବିନ୍ଦୁ ଉପରେ କହିଲେ, ଯଦିଓ ଦୀର୍ଘ ସମୟ କହିବାର ଆଜି ଆପଣଙ୍କର ମାନସିକ ପ୍ରସ୍ତୁତି ନାହିଁ, କିନ୍ତୁ ଯୋଉ ଯୋଉ ସବୁ ବିନ୍ଦୁ ଉପରେ କହିଲେ ତାହା ଯଥେଷ୍ଟ ମୂଲ୍ୟବାନ ଏବଂ ତାହା ଆମର ଏଠି ଆମ ସହିତ ରହିଥିବା ଆପଣ ଦେଖିପାରୁଥିବେ, ଆମେ 89 ଅଛି, 89 ଅଛି, କେତେ ବଡ ସଂଖ୍ୟାରେ ସମସ୍ତେ ଯୋଗ ଦେଇଛନ୍ତି। ଶାନ୍ତିନିକେତନର ବହୁତ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି, ଭାରତର ବିଭିନ୍ନ କରଣରୁ ଓଡିଆ ବିଭାଗର, ହିନ୍ଦୀ ବିଭାଗର ଛାତ୍ରଛାତ୍ରୀ ମାନେ ଯୋଗ ଦେଇଛନ୍ତି। ତ ଏଇ ସମସ୍ତଙ୍କ ପାଇଁ ଆପଣଙ୍କର ଏଇ ଯୋଉ ବକ୍ତବ୍ୟ ଖୁବ ପ୍ରେରଣାଦାୟୀ। ସେଥିପାଇଁ ପୁଣି ଥରେ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। ପୁଣି ଥରେ ମୁଁ ଆପଣଙ୍କ ପାଖରେ ଫକୀରମୋହନ ଫାଉଣ୍ଡେସନ ତରଫ, ଫାଉଣ୍ଡେସନ ଓଡିଶା ଫାଉଣ୍ଡେସନ ନୂଆଦିଲ୍ଲୀ ତରଫରୁ ଆପଣଙ୍କ ନିକଟରେ ପୁଣି ଥରେ କୃତଜ୍ଞତା ଜ୍ଞାପନ କରୁଛି। ବର୍ତ୍ତମାନ ଆମେ କାନସାସ କଲଚରାଲ ସେଣ୍ଟର କାନାଡାରୁ ପ୍ରଫେସର ତନ୍ମୟ ପଣ୍ଡାଙ୍କୁ ଶୁଣିବା। ଆମେ ମୁଁ ଅନୁରୋଧ କରୁଛି ଡକ୍ଟର ତନ୍ମୟ ପଣ୍ଡା ତାଙ୍କର ବକ୍ତବ୍ୟ ରଖିବେ। ଆଜ୍ଞା, ସମସ୍ତଙ୍କୁ ମୋର ପ୍ରଣାମ। ସମସ୍ତଙ୍କୁ କେବଳ ପ୍ରଥମରୁ କ୍ଷମା ମାଗି ନଉଛି, ମୁଁ କ୍ଲାସରେ ଥିଲି, କ୍ଲାସରୁ ବାହାରିକି ଆସିଛି, ପିଲାଙ୍କୁ ବ୍ରେକ୍ ଦେଇକିରି ପୁଣି ସାଙ୍ଗେ ସାଙ୍ଗେ ଫେରିଯିବି। ଅଳ୍ପରେ ରଖିବି। ଅମରନାଥ ବାବୁ, ଆପଣ ଟିକେ ଆପଣଙ୍କର ସ୍କ୍ରିନ୍ ସେୟାରିଂ ଟା ବନ୍ଦ କରିଦେଲେ ଭଲ ହୁଅନ୍ତା ଗୁଗଲ ମିଟ୍ ରେ, ତାହେଲେ ସମସ୍ତେ ଦେଖିପାରନ୍ତେ। ଆପଣଙ୍କ ସ୍କ୍ରିନ୍ ଟା ଭୁଲରେ ସେୟାର ହେଇଯାଇଛି। ସବୁଠୁ ବେଶୀ ଖୁସି ଲାଗୁଛି ସବୁ କିଛି ଛାଡିକି ମଝିରେ ଆସିବା କେବଳ ଭାଇ ଆପଣଙ୍କ ପାଇଁ, ଅମରେନ୍ଦ୍ର ଭାଇ ପାଇଁ। ପାଖାପାଖି 22 ବର୍ଷ ପରେ ବୋଧେ ଦେଖା ହଉଛି। ଆଉ ମୁଁ ଯଦି କିଛି ଲୋକମାନଙ୍କ ପାଖରୁ କିଛି କିଛି ଶିଖିଥାଏ ଆଉ ଜୀବନ ଯାକ ସେଟା ମନେ ପକଉଥାଏ, ତା ଭିତରୁ ଗୋଟେ ଷ୍ଟେଟମେଣ୍ଟ ଅମରେନ୍ଦ୍ର ଭାଇ ଦେଇଥିଲେ, ସେଟାକୁ ମୁଁ କହିଥିଲି, "Remain committed, don't get obsessed." ଭାଇ, ଆପଣ କେତେବେଳେ କହିଥିଲେ ମୋର ଭାବୁଛି ମନେ ଥିବ। ଆପଣ କହିଥିଲେ, "Remain committed but don't get obsessed," and I still carry it within my heart କି ଏତେ ଭଲ ଜିନିଷଟେ ମାନେ ମତେ I mean, I can speak hours on explaining this. ମୋର ସବୁ ଷ୍ଟୁଡେଣ୍ଟ ମାନଙ୍କୁ ତାଙ୍କୁ କହେ, even within the classroom also, let's remain committed, don't get obsessed. ବହୁତ ଖୁସି ଲାଗିଲା ଏତେ ଦିନ ପରେ ଦେଖା ହେଇକି ଆପଣଠୁ ଶୁଣିବା ପାଇଁ। ବାଇ ଦ we, ମୁଁ ଜାଣିନଥିଲି ରାଧା ଭାଇ ବି ସେଇଭଳିଆ ମୋର ଜଣେ। ମୁଁ ଜାଣିନଥିଲି ଭାଉଜଙ୍କର ଡେଥ୍ ହେଲା ଆଜି ବୋଲି, ମୋର ଧାରଣା ନଥିଲା, but he was also another inspiration. He was a fantastic student. ବାପାଙ୍କଠୁ ବହୁତ ଗାଳି ଖାଇଛି ତାଙ୍କ ଲାଗି ଯେ ଦେଖ କେମିତି ସେମାନେ ପଢୁଛନ୍ତି, ତୁ ୟୁଜଲେସ୍ କିଛି କରୁନୁ। I mean, it's a very tragic thing that has happened. So କହିଦେବେ ଯେ ତନ୍ମୟ କହିଛି ତାର ନମସ୍କାର ବୋଲି ଦେଖାହେଲେ। ଆଉ ମନିକା ମ୍ୟାଡାମ ଅଛନ୍ତି, ତାଙ୍କ ସାଙ୍ଗରେ ମୋର ବହୁତ ଦିନର ସମ୍ପର୍କ। ବହୁତ ଭଲ କାମଟି ଆରମ୍ଭ କରିଥିଲେ ରବୀନ୍ଦ୍ର ବାବୁ। 10 ଦିନ ରହିବେ, କିନ୍ତୁ 10 ଦିନ ଭିତରୁ ମୋର ପାଖାପାଖି 8 ଦିନ ୱାର୍କିଂ ଡେ। ସୋ ମୁଁ ଡେଫିନେଟଲି ସବୁତକ ରେକର୍ଡିଂ ଶୁଣିବି ରବୀନ୍ଦ୍ର ବାବୁ, ତାହେଲେ କିଛି ଆଇଡିଆ ହବ। ମୋର ନିଜ ବିଷୟରେ ଦି ତିନିଟା ଜିନିଷ କହିବାକୁ ଚାହୁଁଛି। ପ୍ରଥମେ ଆସିବା ଟିକେ ଆମର ଏଇ ଯୋଉ ଜିନିଷଟା ହଉଛି 10 ଦିନର ୱେବିନାର, କଣ ଆମେ କରୁଛୁ। ସୋ ବେସିକାଲି ଏଇଟା ହଉଛି ମାନେ ଦେଖନ୍ତୁ, ସମକାଳୀନ ସାହିତ୍ୟର ବିବିଧ ପ୍ରସଙ୍ଗ। ଓକେ, what is ସମକାଳୀନ ସାହିତ୍ୟ? ସମକାଳୀନ ସାହିତ୍ୟ ଆମ ପାଇଁ କେବଳ ରହିଯାଇଛି ଯୋଉଗୁଡାକ ଲୋକପ୍ରିୟ ସାହିତ୍ୟ କିମ୍ବା ପୁରସ୍କୃତ ସାହିତ୍ୟ। ତା ଛଡା ଆମ ପାଖରେ ସମକାଳୀନର କିଛି ଅର୍ଥ ନାହିଁ। କେତେ ଜାଗାରେ କଣ ଜିନିଷ ହେଇଯାଉଛି, କେହି କିଛି ଜାଣନ୍ତିନି, କେହି ମନେ ରଖନ୍ତିନି। ତ ଏଇ ଯୋଉ ପଦକ୍ଷେପଟା ଆପଣ ନେଇଛନ୍ତି, ଆଉ ସେଥିରେ ମୁଁ ପଢୁଥିଲି ମାନେ ପୁରା ତାଙ୍କର ଯୋଉ 10 ଦିନରେ କୋଉ କୋଉ ଲୋକମାନେ ଆସୁଛନ୍ତି, କଣ କଣ ଉପରେ ସେମାନେ ପ୍ରେଜେଣ୍ଟ କରୁଛନ୍ତି, ଆପଣ ଦେଖିବେ ଆକ୍ଚୁଆଲି ବିବିଧ ପ୍ରସଙ୍ଗ ଉପରେ ଆଲୋଚନା ହଉଛି। ଆଉ ଏଇ ଯୋଉ ଆଲୋଚନା ହଉଛି, ଆମେ ଖାଲି ଆଲୋଚନା କରିକି ରହିଗଲେ ହବନି, ତାର ଗୋଟେ ନିଷ୍କର୍ଷ ବାହାର କରିବାକୁ ପଡିବ। ଆଉ ଯୋଉ ନିଷ୍କର୍ଷ ଆମେ ବାହାର କରିବା, ସେଇଟା ବି ଆମ ଭିତରେ ସୀମାବଦ୍ଧ ହେଇକି ରହିବା ଉଚିତ ନୁହେଁ। ଆମକୁ ଡେଫିନାଇଟଲି ୟାର ଗୋଟେ କନଫରେନ୍ସ ପ୍ରୋସିଡିଙ୍ଗସ ଛପେଇବାକୁ ପଡିବ। କନଫରେନ୍ସ ପ୍ରୋସିଡିଙ୍ଗସ କୁ ଆମକୁ ଚେଷ୍ଟା କରିକିରି କରିବାକୁ ପଡିବ ଯେ ଧରନ୍ତୁ 2020-21 ମସିହାର ଏଇ ଯୋଉ ଦଶନ୍ଧିରେ ଯୋଉ ଭଳିଆ ଆମର କାର୍ଯ୍ୟକ୍ରମ ହେଇଛି, ଗବେଷଣା ହେଇଛି, ଏ ଗବେଷଣାକୁ ଆମକୁ ପୁଣି ନୂତନ ଗବେଷକ ମାନଙ୍କୁ ପଠେଇବାକୁ ପଡିବ। By establishing theories and theories, will be able to reach some factual content. ଆମର factual content ବହୁତ ମିସ୍ କରୁଛି ଆମେ ବହୁତ ଆମର। ସେଇଥିପାଇଁ ଇଭେନ୍ ବ୍ରିଟିଶର୍ସ ମାନେ ଆସିକି କହିଦେଇ ଚାଲିଗଲେ ଯେ ଆମର everything is mythology. It's not mythology. It's something in through which we have lived in, but we have nothing to prove. ଆମେ ତାକୁ factual content ରେ ଡେଭଲପ କରିପାରୁନି। So this is a very nice attempt କି ୟା ଦ୍ୱାରା ଆମେ କିଛି କରିବାକୁ ଯାଉଛୁ। ଆଉ ମୁଁ ମୋ ନିଜର ହୃଦୟରୁ ଧନ୍ୟବାଦ ଦେବି ଗବେଷକ ମାନଙ୍କୁ, ଯୋଉମାନେ ଯୋଉ ନୂତନ ଗବେଷକ। ଦେଖନ୍ତୁ, ଆଜିକା ଯୁଗରେ ଗୋଟେ ଲୋକ ପାଇଁ ଟେକ୍ନୋଲୋଜି ଛାଡ଼ିଦେଲେ ଆଉ କିଛି ନାହିଁ। ପାଠ ପଢିବୁ ତ ଟେକ୍ନୋଲୋଜି ପଢିବୁ, ଚାକିରି କରିବୁ ତ ଟେକ୍ନୋଲୋଜି କରିବୁ, କାହିଁକି ନା ସେଇଥିରେ ପଇସା, ସେଇ ହଉଛି ଜିନିଷ, ସେଇ ହଉଛି ଟ୍ରେଣ୍ଡ। କିନ୍ତୁ ବିଶ୍ୱାସ କରନ୍ତୁ, ଆପଣ ମାନେ ହଉଛନ୍ତି ନୂତନ ଟ୍ରେଣ୍ଡର ପଥ ପ୍ରଦର୍ଶକ। ଏଇ ଯୋଉ ନୂଆ ଗବେଷକ ମାନେ, ଅନ୍ତରରୁ କୃତଜ୍ଞତା ଦଉଛି ଯେ ଆପଣ ମାନେ ନିଜର ଲିଟରେଚର ଲାଙ୍ଗୁଏଜ ବିଷୟରେ ଫୋକସ କରିକି ତା ଉପରେ କାମ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ପ୍ୟାସନ। ଇଏ ସେମିତି ଆସିନି ଯେ ଖାଲି ହଁ, ଏଇଟା ହେଇଯିବ, ମୁଁ ଗୋଟେ ଲେକ୍ଚରର ଚାକିରିଟେ ପାଇଯିବି। I don't think so. ସେଟା କେବଳ IT ଲୋକଙ୍କର ମୁଣ୍ଡରେ ଥାଏ, ମ୍ୟାନେଜମେଣ୍ଟ ଲୋକଙ୍କ ମୁଣ୍ଡରେ ଥାଏ। କିନ୍ତୁ ଯୋଉମାନେ ଲିଟରାରୀ ସର୍କଲରେ ଆସୁଛନ୍ତି, ସେଇମାନେ ହିଁ ଆମର ଆଜିକାର ଏ ପୁରା 10 ଦିନ ପାଇଁ ସେଇମାନଙ୍କ ଲାଗି ହିଁ ଆମର ଏଇ କାର୍ଯ୍ୟକ୍ରମ ହଉଛି ଏବଂ ସେଇମାନେ ହିଁ ଆମକୁ ନୂତନ ଦିଗଦର୍ଶନ ଦେଇପାରିବେ। ଗୋଟିଏ ଗୋଟିଏ ଖାଲି ଅନୁରୋଧ ଏଠି କରିବି। ଗବେଷଣାଟା ବହୁତ ଭଲ ଜିନିଷ, କିନ୍ତୁ ପ୍ରତ୍ୟେକ ଗବେଷଣାରେ ଗୋଟେ ସମାଧାନ ଖୋଜନ୍ତୁ, ସଲ୍ୟୁସନ ଖୋଜନ୍ତୁ। ଖାଲି ପ୍ରୋବ୍ଲେମଟାକୁ ଡିସ୍କସନ କରିକି ଛାଡି ଦିଅନ୍ତୁନି। ସେଟା ମୋର ନିଜର ମାନେ ଆପଣମାନଙ୍କ ପ୍ରତି ମୋର ଯାହା କୁହନ୍ତି ମୋର ପ୍ରାର୍ଥନା କହିବାକୁ ଗଲେ ଯେ ପ୍ଲିଜ, ଯିଏ ବି ରିସର୍ଚ୍ଚ କରୁଛନ୍ତି, ସଲ୍ୟୁସନଟେ ଖୋଜନ୍ତୁ, ସଲ୍ୟୁସନଟେ ଖୋଜନ୍ତୁ। କେମିତି ଆମେ ଲୋକଙ୍କୁ ଶିଖେଇ ପାରିବୁ ସେ ପ୍ରୋବ୍ଲେମର ସଲ୍ୟୁସନ ହଉଛି କି ସପୋଜ ଆପଣ କହିବେ କି ଆଜିକାଲି କିଏ ଓଡିଆ ପଢୁନାହାନ୍ତି, ବାଟ କୁହନ୍ତୁ କଣ କରାଯାଇ ପାରିବ। ଆପଣ କହୁଛନ୍ତି ସମକାଳୀନ ସାହିତ୍ୟରେ ଏଇ ସବୁ ଜିନିଷ ଗୁଡା ନେଗ୍ଲେକ୍ଟେଡ ଏରିଆ, କଣ କରାଯାଇ ପାରିବ? Let us try to do that. ସେଇ ଉପରେ ଖାଲି ଗବେଷକ ମାନେ ଆପଣମାନଙ୍କୁ ଟିକେ ରହିଲା, ଆମ ତରଫରୁ ଯାହା କିଛି ସାହାଯ୍ୟ କରିପାରିବୁ। କାନସା ସେଣ୍ଟର ଉପରେ କହିବାକୁ ସୁନନ୍ଦା କହିଥିଲେ, କିନ୍ତୁ ମୁଁ ଭାବୁଛି ସେ ବହୁତ କିଛି କହିଦେଇଛନ୍ତି, ଏମିତି କିଛି କହିବାର ନାହିଁ। Cancer Center is a passion. Cancer Center is not a very well thought created organization. It's just a passion କି ଆମେ ଯାହା କରିବାକୁ ଚାହିଁଛୁ। ମୁଁ ଯେତେବେଳେ ଓଡିଶା ଛାଡିକି ବାହାରକୁ ଆସିଲି, ମୁଁ ସେତେ ଓଡିଶାକୁ ମିସ୍ କଲି। ଯେତେ ଦୂରେଇ ଦୂରେଇ ଗଲି, ସେତେ ଲାଗିଲା କି ଆରେ ଆରେ, ମୁଁ କିଛି କରିପାରିଲିନି। ଯାହା କିଛି ଜୀବନ ନେଇଛି, ଓଡିଶା ଲାଗି ହେଇଛି। ଯାହା କିଛି ହେଇଛି, ଉତ୍କଳ ୟୁନିଭର୍ସିଟି ଲାଗି ହେଇଛି। କଣଟା ମୁଁ ରିଟର୍ଣ୍ଣରେ ଦେଇପାରିଲି? କିଛି ଦେଇନି। ସେଇ ଯୋଉ ବ୍ୟସ୍ତତା, ସେଇ ଯୋଉ ମନ ଭିତରର ଗୋଟେ ଥିଲା ମାନେ ଯୋଉ ସମ୍ପର୍କ ଯେ ନା ନା, ମୁଁ ଓଡିଆ, ମୁଁ କିଛି କରିବାର, ସେଇଆକୁ ନେଇକରି କ୍ୟାନ୍ସର ସୃଷ୍ଟି। ଆଉ ସେଥିରେ ଆମର ଅନେକ କିଛି ଏଠିକା ଲୋକଙ୍କୁ ବି ନେଇକିରି, ଏଠିକାର ସୋସାଇଟିକୁ ନେଇକି ବି ଆମେ କରିବାକୁ ଯାଉଛୁ। ଶେଷରେ ଖାଲି ଏତିକି କହିବି ଯେ ହଁ, ଏ କନଫରେନ୍ସ ପ୍ରୋସିଡିଂ ରେ ଯାହା କିଛି ହେଇପାରିବ, ଯଦି ହବ, ବିଦ୍ୟା ପବ୍ଲିସିଂ ତରଫରୁ ଆମର ଏଠି ଇଣ୍ଟରନ୍ୟାସନାଲ ଗ୍ଲୋବାଲ ମାର୍କେଟରେ କରିବା ପାଇଁ ମୁଁ ପ୍ରତିଶ୍ରୁତି ଦଉଛି, ଆମେ ତାକୁ କରିପାରିବୁ। ସବୁ ଗବେଷକ ମାନଙ୍କୁ ମୋର ମାନେ ନିବେଦନ ଯେ ଆପଣ ମାନଙ୍କର ଯାହା କିଛି ଭାବୁଛନ୍ତି ଯେ ଲୋକମାନେ ପଢିବା ଉଚିତ, ଆପଣଙ୍କର ଯାହା କିଛି ରିସର୍ଚ୍ଚ ବେସ୍ ଜିନିଷ, ତା ପାଇଁ ବି ଯଦି କେତେବେଳେ ଆପଣଙ୍କର ପବ୍ଲିକେସନ ଦରକାର ହବ, ପ୍ରତିଶ୍ରୁତି ଦଉଛି ଆମେ ତାକୁ ଆଗକୁ ବଢେଇବା ଭଲରେ କରିବା ପାଇଁ। ଆଉ ମୁଁ ସେତିକି ରହୁଛି, କାହିଁକି ନା 9:40ରେ ମତେ ଜଏନ୍ କରିବାର ଅଛି। 9:37 ହେଲାଣି। ମୁଁ ଆଉ 3 ମିନିଟ୍ ଖଣ୍ଡେ ଶୁଣିବି, ତାପରେ ବିଦାୟ ନେବି। ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ମୋ ତରଫରୁ ଶୁଭକାମନା ଏବଂ ଅଶେଷ କୃତଜ୍ଞତା। ମନିଦିତା, ଆପଣଙ୍କ ନାଁ ଭୁଲି ଯାଇଥିଲି, ଆପଣ ଗୀତ ମିସ୍ କଲି, ସରି ଅବାଉଟ୍ that. ପରେ କେତେବେଳେ ଶୁଣିଦେବି। ଧନ୍ୟବାଦ ଆଜ୍ଞା ସମସ୍ତଙ୍କୁ। ଭାଇନା, ପ୍ରଣାମ। ଧନ୍ୟବାଦ ପ୍ରଫେସର ପଣ୍ଡା। ଆପଣଙ୍କର ବ୍ୟକ୍ତିଗତ କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ, ଆପଣଙ୍କର କ୍ଲାସ ଅଛି, ତା ସତ୍ତ୍ୱେ ଆପଣ ଆମକୁ ସମୟ ଦେଇଛନ୍ତି। ପ୍ରକୃତରେ ଆପଣ ଯୋଉ କଥାଟା କହିଲେ ଯେ ଯେତେ ଯେତେ ଓଡିଶାଠୁ ଦୂରରେ ରହିଲେ, ମୁଁ ସେଇ କଥାଟା ବହୁତ ଅନୁଭବ କରିଛି। ମୁଁ ଯେତେବେଳେ ଇଂଲଣ୍ଡରେ ରିସର୍ଚ୍ଚ କରିଥିଲି, 3 4 3 ବର୍ଷ 8 ମାସ ଥିଲି, ମୁଁ ସେତେବେଳେ ଭାବି ସବୁବେଳେ ଜାଣିଛି, ଦେଶଠୁ ଦୂରରେ ରହିଲେ ହିଁ ଦେଶକୁ ମଣିଷ ବେଶୀ ଝୁରେ। ଦେଶକୁ ଦେଶଠୁ ଯେତେବେଳେ ଟିକେ ଦୂରେଇ ଯାଏ, ତେବେ ଏତେ ନିଜ ଭାଷା ଟିକେ କୋଉଠି କାହା ପାଟିରେ ଶୁଣିଲେ ଏତେ ଆବେଗମୟ ଲାଗେ, ଏତେ ଓଭରୱେଲମିଂ ଲାଗେ। ନିଜ ଭାଷା ସମ୍ପର୍କରେ ଟିକେ ଭଲ କଥା ଶୁଣିଲେ, ନିଜ ସାହିତ୍ୟ ସମ୍ପର୍କରେ ଶୁଣିଲେ, ମାନେ ଏଇଟା ହଉଛି ସମସ୍ତଙ୍କର ନିଜ ମାଟି ସହିତ ଯୋଡି ହେଇ ରହିବାର ମଣିଷ ଭିତରେ ଯୋଉ ଗୋଟେ ଦୁର୍ବଳ ଆକାଂକ୍ଷା ଥାଏ, ସେଟା ସମସ୍ତଙ୍କ ଭିତରେ ଅଛି। ଆମେ ତାକୁ ଆବିଷ୍କାର କରୁ ଯେତେବେଳେ ଆମ ଦେଶ ବା ଆମ ଭାଷାଠୁ ଆମେ ଟିକେ ଦୂରେଇ ଯାଉ। ଟିକେ ଆବସେନ୍ସ, ଯେମିତି ଆମ ଅନୁପସ୍ଥିତିଟା ବେଶୀ ଅନୁଭବ କରୁ ଯେକୌଣସି ପ୍ରିୟ ମଣିଷର, ସେମିତି ସେଇ କଥା ହିଁ ହୁଏ। ପ୍ରକୃତରେ ଦୂରେଇ ଗଲା ପରେ ହିଁ ବେଶୀ ଆମେ ଝୁରିଥାଉ ସବୁବେଳେ ନିଜ ଜିନିଷକୁ। ପ୍ରକୃତରେ ଏବେ ସଭାପତିଙ୍କ ଅଭିବ୍ୟକ୍ତିର ସମୟ, ମୁଁ ସଭାପତି ହବା ପାଇଁ ଆଦୌ କିଛି ଯୋଗ୍ୟତା ନାହିଁ। ଆପଣମାନେ ସମସ୍ତେ ମୋଠୁ ଅଧିକା ବରିଷ୍ଠ ଏବଂ ସମସ୍ତେ ଯଥେଷ୍ଟ ଅଭିଜ୍ଞତା ସମ୍ପନ୍ନ। ସମସ୍ତେ ଚମତ୍କାର କଥା ମାନ କହିଛନ୍ତି ଆଉ ମୁଁ ତ ଆରମ୍ଭରୁ କହୁଛି, ତେଣୁ ମୋର ବିଶେଷ କିଛି କହିବାର ନାହିଁ। ଖାଲି ମୁଁ ଆମର ଯୁବ ଗବେଷକ ଆଉ ଗବେଷିକା ମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ପ୍ରକୃତରେ ଆପଣମାନେ ଦେଖିବେ, ସେ ଯୋଉ ସୂଚୀ, କାର୍ଯ୍ୟସୂଚୀ ଯାହା ଆମ ପାଖରେ ଅଛି, ସେଥିରେ ଯୋଉ ଓଡିଆ ସାହିତ୍ୟର ବା କଣ୍ଟେମ୍ପୋରାରୀ ଲିଟରେଚର, ସାମ୍ପ୍ରତିକ ସମୟର ଯୋଉ ସାହିତ୍ୟ, ତାର କେତେ ପ୍ରକାର କଥା, ମାନେ ଏମିତି କି ଜଣେ ପ୍ରେଜେଣ୍ଟ କରୁଛୁ କରିବେ ଗୋଟେ ପେପର ଯେ 6 ମାଣ 8 ଗୁଣ୍ଠ ସାଙ୍ଗରେ ଗୋଦାନ, ପ୍ରେମଚାନ୍ଦଙ୍କର ଗୋଦାନର କମ୍ପାରିଜନ, ୱେଷ୍ଟଲ୍ୟାଣ୍ଡ ସାଙ୍ଗରେ କାଳପୁରୁଷ, ଏମିତି କମ୍ପାରେଟିଭ ଆନାଲିସିସ୍ ସହିତ ବିଭିନ୍ନ ଦିଗନ୍ତ ଓଡିଆ ସାହିତ୍ୟର ଏବଂ କେବଳ ଓଡିଆ ସାହିତ୍ୟର ନୁହେଁ, ବଙ୍ଗଳା ଏବଂ ହିନ୍ଦୀ ସାହିତ୍ୟ ସହିତ ଓଡିଆ ସାହିତ୍ୟର ଯୋଉ ଇଣ୍ଟରାକ୍ସନ ଅଛି, ଯୋଉଟା କି ଆମେ ସବୁବେଳେ ଚାହୁଁ ଯେ ଗୋଟେ ଭାଷା ଗୋଟେ କେବଳ ଜନସମଷ୍ଟି ଭିତରେ, ଗୋଟେ ଭାଷାର ଯାହା ଯାହା ସବୁ ବିଭବ ରହିଛି, ତା ଗୋଟେ ନିର୍ଦ୍ଦିଷ୍ଟ ଜନସମଷ୍ଟି ଭିତରେ ସୀମିତ ହେଇ ନ ରହିଯାଉ। ଆମ ଭାଷାର ଏତେ ଚମତ୍କାର କଥା ଅଛି, ଆମର ସାହିତ୍ୟର ଏତେ ଚମତ୍କାର ଦିଗ ଅଛି, ତା ଆଉ ସବୁ ଭାଷା ସହିତ ମିଶିଲେ ଯୋଉ ଯୋଉ ଗୋଟେ ଇଣ୍ଟରାକ୍ସନ ହେଲେ ଗୋଟେ ବହୁତ ଭଲ ଲାଗେ, ବହୁତ ଭଲ ସ୍ତରକୁ ଯାଏ ଯେକୌଣସି ଗୋଟେ ସେମିନାର ବା ଯେକୌଣସି ଗୋଟେ କନଫରେନ୍ସ। ଏଇ ଆନ୍ତର୍ଜାତୀୟ କନଫରେନ୍ସରେ ଯୋଉ ଗବେଷକ ଗବେଷିକା ମାନେ, ଯୋଉ ଯୁବକ ମାନେ ଆଗେଇ ଆସିଛନ୍ତି, ତରୁଣ ପିଢିର ଯୋଉମାନେ ରିସର୍ଚ୍ଚ କରୁଛନ୍ତି, ଆପଣ ଯୋଉ କଥା କହିଲେ ପ୍ରଫେସର ତନ୍ମୟ ପଣ୍ଡା ସାର୍, ମୁଁ ପ୍ରକୃତରେ ବହୁତ ଏକମତ ଏହା ସହିତ ଯେ କେବଳ ଲେଖିଲେ ହବ ନାହିଁ, କେବଳ କହିଲେ ହବ ନାହିଁ ବା କେବଳ ସେ ଗବେଷଣାର ଫଳାଫଳ ବି ଦରକାର। ଆମେ ଯେକୌଣସି ଜିନିଷ ଉପରେ ଯେତେବେଳେ ଗବେଷଣା କରିବା ପାଇଁ ଯାଉ, ଆମକୁ ପ୍ରଥମେ ପ୍ରଶ୍ନ ପଚରାଯାଏ ଯେ "What is your focus?" ବା ତମେ "What are you looking for?" ତମେ କଣ ଖୋଜିବା ପାଇଁ ଚାହୁଁଛ, ତମେ କଣ ଖୋଜିବା ପାଇଁ ଯାଉଛ? ତ ଆମେ ଯୋଉ ଗୋଟେ ଖୋଜିବା ପାଇଁ ଯାଉଛୁ, ଯୋଉ କଥାଟା, ତାର କଣ କଣ ସମାଜ ଉପରେ କଣ ପ୍ରଭାବ ଅଛି, ଜନ ସମଷ୍ଟି ଉପରେ କଣ ପ୍ରଭାବ ଅଛି, ମୋଟାମୋଟି ଭାବରେ ଆମ ଜୀବନ ଉପରେ କଣ ପ୍ରଭାବ ଅଛି, ଯଦି ସାହିତ୍ୟର କଥା କହୁଛେ, ଆମ ସାହିତ୍ୟ ଉପରେ ତାର କଣ ପ୍ରଭାବ ଅଛି ବା ଯାହା ଯାହା ସମସ୍ୟା ଦେଖା ଦଉଛି, ତାର ଆମେ କେତେ ସମାଧାନ କରିପାରିବା, ତାହା ହିଁ ଆଜିର ଆମର ଅନ୍ୱେଷଣ ହଉ। ଏଇ ଯୋଉ ଆମ ସହିତ ଯୋଉ ତରୁଣ ପିଢିର ଗବେଷକ ଆଉ ଗବେଷିକା ମାନେ ଯୋଗ ଦେଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଏବେ ସେମାନଙ୍କର ପରିଚୟ ପର୍ବ, ଆମେ ସେମାନଙ୍କୁ ଜାଣିବା। ସମସ୍ତେ ସେମାନଙ୍କର ନିଜର ପରିଚୟ ଦେବେ। ମୁଁ କାହା ନାଁ ଡାକିବିନି, ଆପଣ ଜଣକ ପରେ ଜଣେ କହିବେ, କିନ୍ତୁ 2 ମିନିଟ ଭିତରେ କହିବେ। ଆପଣ କଣ କଣ କହିବେ ମୁଁ ଆପଣ ମାନଙ୍କୁ କହିଦଉଛି। ଆପଣ ନିଜର ନାଁ କହିବେ, କୋଉଠି କାମ କରୁଛନ୍ତି ବା କଣ କାମ କରୁଛନ୍ତି ସେ କଥା କହିବେ ଏବଂ ଆପଣଙ୍କର ଯାହା ଆପଣ ଉପସ୍ଥାପନା କରିବା ପାଇଁ ଯାଉଛନ୍ତି, ଯୋଉ ଗବେଷଣାର ପତ୍ର, ଯୋଉ ସନନ୍ଦ ଆପଣ ଉପସ୍ଥାପନା କରିବା ପାଇଁ ଯାଉଛନ୍ତି, ସେ ସନନ୍ଦର ଶୀର୍ଷକଟି ଆପଣ ପାଠ କରିବେ। ରବୀନ୍ଦ୍ର ସାରଙ୍କ ପାଖରେ ନାଁ ଥିବ, ଯଦି ସାର୍ ଟିକେ ନାଁ କହିଦେଇ ପାରିବେ, ଜଣଙ୍କ ପରେ ଜଣେ ଯଦି ନାଁ ଡାକିବା ପାଇଁ କହିବେ, ତାହେଲେ ବି ସେଟା ହୁଏତ ଭଲ ହେଇପାରେ। କାରଣ ନହେଲେ ଆମେ ଅନଲାଇନ ମୋଡରେ ଅଛେ, ତାହେଲେ ଦ୍ୱନ୍ଦ୍ୱ ଦେଖାଯିବ। ତେଣୁ ମୁଁ ନାଁ ଡାକିଦେବି, ମୁଁ ନାଁ ଡାକି ଦଉଛି। ନା ଡାକି ଆଜ୍ଞା ଦଉଛି। ହଁ, ଆପଣ ସମସ୍ତେ ହଁ, ଆପଣ ଯେମିତି କହିଲେ ସେମିତି ସମସ୍ତେ ସେମାନେ ସନନ୍ଦର ଶୀର୍ଷକ କହିବେ, ଯାହା ଉପସ୍ଥାପନା କରିବାକୁ ଯାଉଛନ୍ତି ତାର ଶୀର୍ଷକ କହିବେ ଏବଂ ନିଜର ନାଁ କହିବେ, ନିଜର ଆପଣ ମାନେ କୋଉଠି ଏବେ କଣ କାମ କରୁଛନ୍ତି କହିବେ, ସଂକ୍ଷେପରେ କହିବେ, କାରଣ ଆମ ସହିତ ଅନେକ ଜଣ ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ ସବୁ ବକ୍ତା ମାନେ ପ୍ରାୟ ସମସ୍ତଙ୍କର ବହୁମୂଲ୍ୟ ସମୟ ଆମକୁ ଦଉଛନ୍ତି। ଆପଣ ମାନେ ଏମିତି କହିବେ ଯେମିତି ଆମେ ସମସ୍ତେ ଶୁଣିପାରିବୁ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଏବଂ ସବୁ ତରୁଣ ପିଢିର ସବୁ ଗବେଷକ ଆଉ ଗବେଷିକା ମାନଙ୍କୁ ଏଇ 10 ଦିନ ବ୍ୟାପୀ ହେବାକୁ ଅନୁଷ୍ଠିତ ହେବାକୁ ଥିବା ଫକୀରମୋହନ ଫାଉଣ୍ଡେସନ ନୂଆଦିଲ୍ଲୀର ଏଇ କାର୍ଯ୍ୟକ୍ରମକୁ ମୁଁ ବହୁତ ହୃଦୟରୁ ସ୍ୱାଗତ ଜଣାଉଛି। ସମସ୍ତଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା। ରବି ସାର୍, ଆପଣ ନାଁ ଡାକନ୍ତୁ। ହଁ ହଁ, ଆମର 21ରୁ 30 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ନିୟମିତ ଚାଲିବ। ଆଉ ଏଥିରେ ମୁଁ ପ୍ରତ୍ୟେକ ଦିନର କିଏ କିଏ ଅଛନ୍ତି ସେଇ ନାଁ ଡାକୁଛି। ଆଉ ଯୋଉମାନେ ଗବେଷକ ଗବେଷିକା ଆପଣ ତମମାନେ ସବୁ ଯାକ ସାର୍, ଆପଣ ସମସ୍ତଙ୍କ ନାଁ ଏକା ସାଙ୍ଗେ କହନ୍ତୁନି, ଜଣଙ୍କ ନାଁ ନା ନା କହନ୍ତୁ। ନା, ମୁଁ କହୁଛି, ମୁଁ ଠିକ ଠିକରେ କହିବି, କିଛି ଅସୁବିଧା ନାହିଁ। ଆଜ୍ଞା। ତ ଆମର 21/9/2021ରେ ସଭା ପରିଚାଳନା କରିବେ ଏବଂ ସମୀକ୍ଷା କରିବେ ପ୍ରଫେସର ସନ୍ତୋଷ ରଥ। ସେଦିନ ପ୍ରଥମ ଗବେଷଣା ପତ୍ର ଉପସ୍ଥାପନ କରିବେ ପ୍ରତୀଚି ନନ୍ଦ। ପ୍ରତୀଚି ନନ୍ଦ। ପ୍ରଣାମ ସାର୍। ତମ ପତ୍ରର ନାଁ କହିବ ଆଉ ତମ ଠିକଣା କହିବ, ତମ ନାଁଟା ବି କହିଦବ ଆଉ ଥରେ। ପ୍ରଣାମ ସାର୍, ମୁଁ ପ୍ରତୀଚି ନନ୍ଦ, ବିଶ୍ୱଭାରତୀ ଶାନ୍ତିନିକେତନରେ ଗବେଷଣା କରୁଛି। ମୋର ନିବନ୍ଧର ନାମ ହେଉଛି ଓଡ଼ିଆ ଗୋଇନ୍ଦା ଉପନ୍ୟାସ ଓ ସର୍ପତନ୍ତ୍ର ଏକ ଆଲୋଚନା। ଧନ୍ୟବାଦ। ତାପରେ ଡକ୍ଟର ମନୋରମା ନାୟକ। ନମସ୍କାର ସାର୍, ସମସ୍ତ ଜ୍ଞାନଲକ୍ଷ୍ମୀ ସାହିତ୍ୟ ପ୍ରେମୀ ସାର୍ ମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ହଉଛି ଡକ୍ଟର ମନୋରମା ନାୟକ, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଭଦ୍ରକରେ ଓଡ଼ିଆ ଅଧ୍ୟାପିକା ଭାବରେ କାର୍ଯ୍ୟରତ ଅଛି। ମୋର ଏଇ ଗବେଷଣା ନିବନ୍ଧ ଟପିକ ର ବିଷୟ ହଉଛି, ମାନେ ଯୋଉ ନାମ ହଉଛି ଏକବିଂଶ ଶତାବ୍ଦୀର ଓଡ଼ିଆ କବିତାରେ ଇକୋ କ୍ରିଟିସିଜିମର ସ୍ୱର। ନମସ୍କାର। ଧନ୍ୟବାଦ। ତାପରେ ଉତ୍କଳିକା ଭାରତୀ କାହାଳୀ। ନମସ୍କାର, ଶୁଭ ସନ୍ଧ୍ୟା। ମୋର ନାଁ ହଉଛି ଉତ୍କଳିକା ଭାରତୀ କାହାଳୀ। ମୁଁ ବିଶ୍ୱଭାରତୀ ଶାନ୍ତିନିକେତନରେ ଗବେଷଣା କରୁଛି। ମୋ ପ୍ରବନ୍ଧର ଶୀର୍ଷକ ହେଉଛି ଭୀମ ପୃଷ୍ଟିଙ୍କ ସମୁଦ୍ର ମଣିଷ ଏକ ଅନ୍ତର୍ବିଦ୍ୟାମୂଳକ ଅଧ୍ୟୟନ। ଧନ୍ୟବାଦ ଉତ୍କଳିକା। ତାପରେ ଆମର 22 ତାରିଖରେ ରହିଛନ୍ତି ସଭାପତି ଏବଂ ସମୀକ୍ଷକ ଡକ୍ଟର ଆଲୋକ ବରାଳ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟର। ସେଦିନ ଯୋଉମାନେ ପତ୍ର ପାଠ କରିବେ ସେମାନେ ପ୍ରଥମେ ହେଉଛନ୍ତି ଖଗେଶ୍ୱର ମେହେର। ସମସ୍ତ ସାର୍ ମ୍ୟାଡ଼ାମଙ୍କୁ ମୋର ପ୍ରଣାମ। ମୁଁ ଖଗେଶ୍ୱର ମେହେର। ମୁଁ ବର୍ତ୍ତମାନ ପଞ୍ଚାୟତ ମହାବିଦ୍ୟାଳୟ ବରଗଡ଼ରେ ଓଡ଼ିଆ ବିଭାଗରେ ଅଧ୍ୟାପକ ଅଛି ଏବଂ ମୁଁ ଯେଉଁ ପ୍ରବନ୍ଧଟି ପାଠ କରିବି ସେ ପ୍ରବନ୍ଧର ଶୀର୍ଷକ ହେଉଛି ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତକୁ ଉପନ୍ୟାସର ଶୈଳୀ ସଂରଚନା। ଧନ୍ୟବାଦ ଖଗେଶ୍ୱର। ଏହାପରେ ଅଶୋକ କୁମାର ନାୟକ। ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ମୁଁ ଅଶୋକ କୁମାର ନାୟକ ଆଉ ବିଶ୍ୱଭାରତୀ ଶାନ୍ତିନିକେତନରେ ମୋର ଏମଫିଲ୍ ଚାଲିଛି। ମୁଁ ଗବେଷକ ଆଉ ମୋର ପତ୍ରର ଶୀର୍ଷକ ହେଉଛି ସରୋଗେଟ ଲେଖକ ଆଉ 1980 ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ। ନମସ୍କାର। ୟା ପରେ ହେଉଛନ୍ତି ବିଶ୍ୱନାଥ ସାହୁ। ବିଶ୍ୱନାଥ ବୋଧେ ନାହାନ୍ତି। ତାପରେ 23 ତାରିଖର ଯୋଉ ପ୍ରୋଗ୍ରାମ ଅଛି ସେଥିରେ ସଭାପତି ଏବଂ ସମୀକ୍ଷକ ରହିଛନ୍ତି ପ୍ରଫେସର ତନ୍ମୟ ପଣ୍ଡା। ସେଥିରେ ପତ୍ର ଉପସ୍ଥାପନ କରିବେ ପ୍ରଜିତା ଗିରି। ପ୍ରଜିତା ଗିରି, ତୁମେ ଆଛ? ହ୍ୟାଲୋ। ପ୍ରଜିତା ଗିରି ହଉଛନ୍ତି ଆମର ଯାଦବପୁର ବିଶ୍ୱବିଦ୍ୟାଳୟର ଲିଙ୍ଗୁଇଷ୍ଟିକ୍ସ ବିଭାଗରେ ସେ ଗବେଷଣା କରୁଛନ୍ତି, ସିଏ ନାହାନ୍ତି। ନିଖିଲେଶ ମିଶ୍ର, ନିଖିଲେଶ ଅଛ? ହ୍ୟାଲୋ। ନିଖିଲେଶ ବି ନାହାନ୍ତି। ତାପରେ ଡକ୍ଟର ମୁନମୁନ ଘୋଷ। ଏହାପରେ ଆମେ ଆସିବା 24 ତାରିଖକୁ। 24 ତାରିଖ ସଭା ପରିଚାଳନା କରିବେ, ସମୀକ୍ଷା କରିବେ ଡକ୍ଟର କ୍ଷୀରୋଦ କୁମାର ବେହେରା। ସେଦିନ ଯୋଉମାନେ ପତ୍ର ପାଠ କରିବେ ସେମାନେ ହଉଛନ୍ତି ପ୍ରଥମେ ରୋଶନ ସାହୁ, ତାପରେ ଦିନେଶ ଅଗ୍ରୱାଲ, ତାପରେ ହଉଛନ୍ତି ଆଲୋକ ରଞ୍ଜନ ଷଡ଼ଙ୍ଗୀ। ତମେ ପର ପର ତମ ନାମ ଆଉ ପତ୍ରର ନାମ କୁହ। ରୋଶନ ସାହୁ। ସାର୍ ନମସ୍କାର। ଠିକ ଅଛି, କୁହ। ସାର୍, ମୋର ନାମ ରୋଶନ ସାହୁ। ମୋର ପତ୍ର ହେଉଛି କଥାଶିଳ୍ପୀ ମନୋଜ ଦାସଙ୍କ ଗଳ୍ପରେ ମନସ୍ତାତ୍ତ୍ୱିକ ଚିତ୍ର ଏକ ଅଧ୍ୟୟନ, ସମ୍ବଲପୁର ବିଶ୍ୱବିଦ୍ୟାଳୟ। ସାର୍, ମୁଁ ଗବେଷଣା କରୁଛି ସାର୍। ଧନ୍ୟବାଦ। ତାପରେ ଦିନେଶ ଅଗ୍ରୱାଲ। ସମସ୍ତ ପୂଜ୍ୟ ପୂଜନୀୟାଙ୍କୁ ମୋର ସାରସ୍ୱତ ପ୍ରଣାମ। ମୋର ନାଁ ହେଉଛି ଦିନେଶ ଅଗ୍ରୱାଲା, ବିଜେପୁର ଡିଗ୍ରୀ ମହାବିଦ୍ୟାଳୟ ବିଜେପୁର, ଯାହାକି ବରଗଡ଼ ଜିଲ୍ଲାରେ ଅଛି। ମୁଁ ସେଠି ଓଡ଼ିଆ ଅଧ୍ୟାପକ ଭାବରେ କାର୍ଯ୍ୟ କରୁଛି, ଏସ୍ଏସ୍ବି ତରଫରୁ ମୁଁ ନିଯୁକ୍ତି ପାଇକି, ଏବଂ ମୋର ଗବେଷଣା ପ୍ରବନ୍ଧର ଶୀର୍ଷକ ହେଉଛି କବି ସୌଭାଗ୍ୟବନ୍ତ ମହାରଣାଙ୍କ କାବ୍ୟ ଦିଗନ୍ତ ଏକ ଅନୁଶୀଳନ। ନମସ୍କାର ସାର୍। ତାପରେ ଆଲୋକ ରଞ୍ଜନ ଷଡ଼ଙ୍ଗୀ। ଆଲୋକ ନାହାନ୍ତି। ତାପରେ 25 ତାରିଖର ପ୍ରୋଗ୍ରାମ, ଏଥିରେ ଦିଲ୍ଲୀପ ସ୍ୱାଇଁ ରହିଛନ୍ତି ସମୀକ୍ଷକ ଏବଂ ସଭାପତି। ଏଥିରେ ପତ୍ର ପାଠ କରିବେ ଡକ୍ଟର ସନ୍ତୋଷ କୁମାର ନାୟକ। ସନ୍ତୋଷ ଅଛ କି? ସମସ୍ତଙ୍କୁ ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଡକ୍ଟର ସନ୍ତୋଷ କୁମାର ନାୟକ, ବର୍ତ୍ତମାନ ଅଧିସ୍ନାତକ ଓଡ଼ିଆ ବିଭାଗ, ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସହକାରୀ ପ୍ରଫେସର ବିଭାଗ ମୁଖ୍ୟ ଭାବରେ କାର୍ଯ୍ୟରତ। ମୁଁ ଯୋଉ ଗବେଷଣା ପ୍ରବନ୍ଧଟି ପାଠ କରିବି ତାର ଶୀର୍ଷକ ହେଉଛି ଓଡ଼ିଆ କବିତାରେ ଅଳକା ସାନ୍ୟାଲ। ଧନ୍ୟବାଦ। ଧନ୍ୟବାଦ ସନ୍ତୋଷ। ୟା ପରେ ଶ୍ରୀକାନ୍ତ କୁମାର ବାରିକ। ନମସ୍କାର, ମୁଁ ଡକ୍ଟର ଶ୍ରୀକାନ୍ତ କୁମାର ବାରିକ, ଅନୁଗୁଳ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ସ୍ନାତକୋତ୍ତର ଓଡ଼ିଆ ବିଭାଗରେ ଅଧ୍ୟାପକ ଭାବରେ କାର୍ଯ୍ୟରତ। ମୋର ପ୍ରବନ୍ଧର ଶୀର୍ଷକ କବି ସଚ୍ଚିଦାନନ୍ଦ ରାଉତରାୟ ଓ ଦ୍ୱନ୍ଦ୍ୱାତ୍ମକ ବସୁବାଦ। ଧନ୍ୟବାଦ ଶ୍ରୀକାନ୍ତ। ୟା ପରେ ବର୍ଷାରାଣୀ ଗଜେନ୍ଦ୍ର। ସମସ୍ତ ସାର୍ ମ୍ୟାମଙ୍କୁ ପ୍ରଣାମ। ମୋର ନାମ ହେଉଛି ବର୍ଷାରାଣୀ ଗଜେନ୍ଦ୍ର, ଜାମଶେଦପୁର ମହିଳା ମହାବିଦ୍ୟାଳୟ ଝାଡ଼ଖଣ୍ଡରେ ଗବେଷଣାରତ। ମୋ ପ୍ରବନ୍ଧଟିର ନାମ ହେଉଛି ଏକବିଂଶ ଶତାବ୍ଦୀର ଓଡ଼ିଆ କବିତାରେ ଜଗତୀକରଣର ପ୍ରଭାବ। ଧନ୍ୟବାଦ ବର୍ଷାରାଣୀ। ୟା ପରେ ଆମର 26 ତାରିଖର ଯୋଉ ପ୍ରୋଗ୍ରାମ ଅଛି, ଏଥିରେ ସଭାପତି ଏବଂ ସମୀକ୍ଷକ ରହିଛନ୍ତି ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ସାରଳା ଦାସ ଚେୟାରର ପ୍ରଫେସର ଉଦୟନାଥ ସାହୁ। ସେଦିନ ଯୋଉମାନେ ଗବେଷଣା ପତ୍ର ଉପସ୍ଥାପନ କରିବେ, ପ୍ରଥମେ ଅଛନ୍ତି କୀର୍ତ୍ତି କଳ୍ପିତା ସିଂ। ହ୍ୟାଲୋ। ତାପରେ ଅଛନ୍ତି ପ୍ରମିଳା ପାତ୍ର। ସମସ୍ତଙ୍କୁ ପ୍ରଣାମ। ସମସ୍ତଙ୍କୁ ପ୍ରଣାମ। ମୋର ନାମ ହଉଛି ପ୍ରମିଳା ପାତ୍ର, ଉପେନ୍ଦ୍ରନାଥ ମହାବିଦ୍ୟାଳୟ ସ୍ୱରର ଅଧ୍ୟାପିକା ଭାବରେ କାର୍ଯ୍ୟରତ। ମୋ ପ୍ରବନ୍ଧର ଶୀର୍ଷକ ହେଉଛି ଉତ୍ତର ଅଶୀ ଓଡ଼ିଆ କ୍ଷୁଦ୍ର ଗଳ୍ପରେ ଅଣମାନବୀୟ ପ୍ରାଣୀ ଜଗତ ଏକ ପରିବେଶବାଦୀ ଅଧ୍ୟୟନ। ଧନ୍ୟବାଦ। ଧନ୍ୟବାଦ ପ୍ରମିଳା। ତାପରେ ନିହାର ରଞ୍ଜନ ପାତ୍ର। ସମସ୍ତଙ୍କୁ ମୋର ପ୍ରଣାମ। ଏଠାରେ ଉପସ୍ଥିତ ସମସ୍ତ ସାହିତ୍ୟ ପ୍ରେମୀ ବୃନ୍ଦଙ୍କୁ ମୋର ସାଧୁବାଦ। ମୋର ଉପସ୍ଥାପନ କରିବା ନିମନ୍ତେ ପ୍ରସ୍ତୁତ କରିଥିବା ପ୍ରବନ୍ଧଟିର ନାମ ହେଉଛି ପୌରାଣିକ ମିଥର ପୁନର୍ମୂଲ୍ୟାୟନ ପ୍ରେକ୍ଷାପଟରେ ଓଡ଼ିଆ କ୍ଷୁଦ୍ର ଗଳ୍ପ। ପ୍ରଣାମ। ଧନ୍ୟବାଦ ତମକୁ। ୟା ପରେ 27 ତାରିଖର ଯୋଉ ପ୍ରୋଗ୍ରାମ ରହିଛି, ସେଥିରେ ସଭାପତି ଏବଂ ସମୀକ୍ଷକ ରହିବେ ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ। ସେଦିନ ପତ୍ର ପାଠ କରିବେ ଡକ୍ଟର ଅଭିମନ୍ୟୁ ବଗର୍ତ୍ତୀ। ଅଭି ନାହାନ୍ତି ବୋଧେ। ତାପରେ ତରୁଣ କୁମାର ସା। ସମସ୍ତଙ୍କୁ ପ୍ରଣାମ। ମୋ ନାଁ ତରୁଣ ସା, ବିଶ୍ୱଭାରତୀ ଶାନ୍ତିନିକେତନରେ ଗବେଷଣାରତ। ମୋର ପ୍ରବନ୍ଧର ଶୀର୍ଷକ ହେଉଛି ଅଖିଲାୟନରେ ମ୍ୟାଜିକ ରିଆଲିଜିମର ପ୍ରଭାବ। ଧନ୍ୟବାଦ। ଧନ୍ୟବାଦ ତରୁଣ। ତାପରେ ବାଲ୍ମୀକି କରୁଣା। ସମସ୍ତ ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ମୋ ନାଁ ବାଲ୍ମୀକି କରୁଆ, ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ ଶାନ୍ତିନିକେତନର ପ୍ରାକ୍ ଗବେଷକ ମୁଁ। ମୋର ପ୍ରବନ୍ଧର ଶୀର୍ଷକ ହେଉଛି ହୃଷିକେଶ ପଣ୍ଡାଙ୍କ ଗର୍ବ କରିବାର କଥାରେ ଅଣ ଉପନ୍ୟାସ ମୂଳକ ଅନୁଷଙ୍ଗ। ଧନ୍ୟବାଦ। ଧନ୍ୟବାଦ ବାଲ୍ମୀକି। ୟା ପରେ ଆମର 28 ତାରିଖର ଯୋଉ ପ୍ରୋଗ୍ରାମ ଅଛି, ଏଥିରେ ସଭାପତି ଆଉ ସମୀକ୍ଷକ ରହିଛନ୍ତି ଫକୀରମୋହନ ବିଶ୍ୱବିଦ୍ୟାଳୟର ଆସୋସିଏଟ ପ୍ରଫେସର ଡକ୍ଟର ଦେବାଶିଷ ପାତ୍ର। ସେଦିନ ଯୋଉମାନେ ପତ୍ର ପାଠ କରିବେ, ସେମାନଙ୍କ ମଧ୍ୟରେ ପ୍ରଥମେ ଅଛନ୍ତି ମମତା ସାହୁ। ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ମମତା ସାହୁ। ମୁଁ ଶାନ୍ତିଲତା ମହାବିଦ୍ୟାଳୟ, ଉଇଟିକିରି, ବାଲେଶ୍ୱରରେ ଓଡ଼ିଆ ଅଧ୍ୟାପିକା ଅଛି। ଫକୀରମୋହନ ଫାଉଣ୍ଡେସନ ତରଫରୁ ଯୋଉ ଇଣ୍ଟରନ୍ୟାସନାଲ ସେମିନାରଟି ଆୟୋଜିତ ହେଉଛି, ସେଠି ମୋର ବିଷୟର ଶୀର୍ଷକ ରହିଛି ରତି ମିଶ୍ରଙ୍କ ନାଟକରେ ରୂପାନ୍ତର ଶୈଳୀର ପ୍ରୟୋଗ। ମୁଁ ଫକୀରମୋହନ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ ମମତା। ଏହାପରେ 26 ତାରିଖ, 28 ତାରିଖର ଦ୍ୱିତୀୟ ପତ୍ର ଅଛି ପ୍ରତ୍ୟାଶା ଧଳ। ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ପ୍ରତ୍ୟାଶା ଧଳ। ବର୍ତ୍ତମାନ ମୁଁ ବିଶ୍ୱଭାରତୀ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଗବେଷଣା କରୁଛି। ମୋର ପ୍ରବନ୍ଧଟି ହେଉଛି ଜିଗୋଲ ଜୀବନ କୈନ୍ଦ୍ରିକ ଓଡ଼ିଆ ଉପନ୍ୟାସ। ଧନ୍ୟବାଦ। ଧନ୍ୟବାଦ ପ୍ରତ୍ୟାଶା। ତାପରେ ତୃତୀୟ ପତ୍ର ଉପସ୍ଥାପିକା ଅଛନ୍ତି ଅଭିମାନୀ ପ୍ରିୟଦର୍ଶନୀ ବେହେରା। ସମସ୍ତ ଗୁରୁଜନ ମାନଙ୍କୁ ମୋର ନମସ୍କାର। ମୋ ଅଭିମାନୀ ନାଁ ଅଭିମାନୀ। ହଁ। ମୁଁ କନକଞ୍ଜରୀ ମହିଳା କେଉଁଝରରେ ଅଧ୍ୟାପିକା ଭାବେ କାର୍ଯ୍ୟରତ। ଶୀର୍ଷକ ହେଉଛି ଉପନ୍ୟାସରେ ମାଟି ମନସ୍କତା। ନମସ୍କାର। ୟା ପରେ ଆମର 29 ତାରିଖର ପ୍ରୋଗ୍ରାମ, ଏଥିରେ ସଭାପତି ଏବଂ ସମୀକ୍ଷକ ରହିଛନ୍ତି ଡକ୍ଟର ହରିଶ୍ଚନ୍ଦ୍ର ବେହେରା। ଏଇ ଅଧିବେଶନରେ ପ୍ରଥମେ ପତ୍ର ପାଠ କରିବେ ପ୍ରତୀକ୍ଷା ପ୍ରିୟଦର୍ଶିନୀ। ପ୍ରତୀକ୍ଷା। ତାପରେ ଅଛନ୍ତି ଡକ୍ଟର ଅଜିତ ଦାସ। ଆଜ୍ଞା ସାର୍। ତାପରେ ଅଛନ୍ତି ଆଜ୍ଞା ସାର୍, ଆଜିର ହଁ ହଁ, ଠିକ ଅଛି। ଆଜିର 10 ଦିବସୀୟ ଆନ୍ତର୍ଜାତୀୟ ୱେବିନାରରେ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିବା ବିଜ୍ଞ, ପ୍ରାଜ୍ଞ ଏବଂ ବିଦ୍ୱାନ ସାହିତ୍ୟିକ ସମ୍ମାନନୀୟ Tanmay Panda sir, Sunanda Panda madam, Amarendra Khatua sir, Manika Das madam, Hiranmayee Mishra madam, Rabindra sir, Anindita Das ମ୍ୟାଡାମଙ୍କୁ ମୋର ଭକ୍ତିପୂତ ପ୍ରଣାମ ଏବଂ ଏହି ୱେବିନାରରେ ଭାଗ ନେଇଥିବା ଯେ ପ୍ରଫେସର, ଗବେଷକ, ଗବେଷିକା ଏବଂ ଅଧ୍ୟାପକ, ଅଧ୍ୟାପିକା ମାନଙ୍କୁ ନମସ୍କାର ଏବଂ ସାଧୁବାଦ ଜଣାଉଛି। ମୋର ନାମ ଅଜିତ କୁମାର ଦାସ, ଡକ୍ଟର ଅଜିତ କୁମାର ଦାସ, ମାନେ ଅଧ୍ୟାପକ, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ, କେନ୍ଦ୍ରାପଡ଼ା ଏବଂ ମୋର ପ୍ରବନ୍ଧର ଶୀର୍ଷକ ହେଉଛି 1980 ପରବର୍ତ୍ତୀ ଓଡ଼ିଆ ସାହିତ୍ୟ ଏକ ପରିଚର୍ଚ୍ଚା ଏବଂ 29/9/2021ରେ ଅଛି ଶେଷ। ନମସ୍କାର। ଧନ୍ୟବାଦ ଅଜିତ। ଆଜ୍ଞା। ଧନ୍ୟବାଦ। ହଁ, ୟା ପରେ 30 ତାରିଖର ପ୍ରୋଗ୍ରାମ, ଏଥିରେ ସଭା ପରିଚାଳନା କରିବେ ଏବଂ ସମୀକ୍ଷା କରିବେ ଡକ୍ଟର ହିରଣ୍ମୟୀ ମିଶ୍ର। ଏଥିରେ ପ୍ରଥମେ ପତ୍ର ଉପସ୍ଥାପନ କରିବେ ପ୍ରେସିଡେନ୍ସି ୟୁନିଭର୍ସିଟିର ଅଧ୍ୟାପିକା ଶାନ୍ତି ସରେନ। ଶାନ୍ତି, ତୁମେ ଆଛ? ଶାନ୍ତି ନାହିଁ। ତାପରେ ଦ୍ୱିତୀୟରେ ପତ୍ର ଉପସ୍ଥାପନ କରିବେ ବେବିନା ଦାସ। ବେବିନା, ହ୍ୟାଲୋ। ସମସ୍ତ ନମସ୍କାର। ମୋର ନାମ ହୁଁ, ଠିକ ଅଛି। ଆଜ୍ଞା ସାର୍। ସମସ୍ତ ଗୁରୁଜନ ମାନଙ୍କର ନମସ୍କାର। ମୋର ନାମ ବେବିନା ଦାସ। ମୁଁ ବିଶ୍ୱଭାରତୀ ଶାନ୍ତିନିକେତନ। ଶୀର୍ଷକ ହେଉଛି କଥା ହ୍ୟାଲୋ। ଠିକ ଅଛି, ତାଙ୍କର ନେଟୱାର୍କ ବୋଧେ ପ୍ରୋବ୍ଲେମ ରହୁଛି। ସେ କଥାୟନ ତତ୍ତ୍ୱ ଉପରେ, ନେରେଟୋଲୋଜି ଉପରେ ତାଙ୍କର ରହିଛି ଗବେଷଣା ପତ୍ର। ଏବଂ ଶେଷରେ ଆମର ଯୋଉ 30ରେ ଯୋଉ ଉଦଯାପନୀ ଉତ୍ସବ ରହିଛି, ଏଇ ଉଦଯାପନୀ ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେବେ ପ୍ରଫେସର ଦେବେନ୍ଦ୍ର ଦାସ। ଆଉ ସେଦିନ ଆମ ସହିତ ମୁଖ୍ୟ ଅତିଥି ଭାବରେ ରହିଛନ୍ତି ଶ୍ରୀଯୁକ୍ତ ରଞ୍ଜନ ଦାସ, ଆଡିସନାଲ ସେକ୍ରେଟାରୀ, ଡିପାର୍ଟମେଣ୍ଟ ଅଫ କଲଚର, ଓଡ଼ିଶା। ଏଇଭଳି ଆମର ମାନେ ଆସନ୍ତା କାଲି ଠାରୁ 30 ତାରିଖ ପର୍ଯ୍ୟନ୍ତ ରହିଛି କାର୍ଯ୍ୟକ୍ରମ। ଏବେ ପୁଣି ମୁଁ ହିରଣ୍ମୟୀ ମ୍ୟାଡାମକୁ ସଭା କାର୍ଯ୍ୟ ପରିଚାଳନା କରିବା ପାଇଁ ଧନ୍ୟବାଦ ରବୀନ୍ଦ୍ର ସାର୍। ସବୁ ତରୁଣ ଗବେଷକ ଗବେଷିକା ମାନଙ୍କୁ ଧନ୍ୟବାଦ ଯେ ସେମାନେ ଯାହା ହଉ ଏତେ ଚମତ୍କାର ଭାବରେ ବିଭିନ୍ନ, ମାନେ କେତେ ସୁନ୍ଦର ଭାବରେ କେତେ ଭିନ୍ନ ଭିନ୍ନ ଉପରେ ତଥ୍ୟ ଭିତ୍ତିକ ପ୍ରବନ୍ଧ କରିବା ପାଇଁ, ଉପସ୍ଥାପନା କରିବା ପାଇଁ ଆଗେଇ ଆସନ୍ତି। ସେମାନେ ଯେମିତି କାହ୍ନୁ ପାଇଁ ଲୀଳା, ସେମିତି ସେମାନେ ନଥିଲେ, ଯୁବ ଗବେଷକ ମାନେ ଯଦି ଆଗେଇ ନଥାନ୍ତେ, ଆସିନଥାନ୍ତେ, ତାହେଲେ ହୁଏତ ଆମର ଏଭଳିଆ ଗୋଟେ ପରିକଳ୍ପନା ସାକାର ହବା ଅସମ୍ଭବ ହେଇଥାନ୍ତା। ତେଣୁ ସେମାନେ ଯେ ଏତେ ଭାବରେ ଆସିଛନ୍ତି, ଆଗେଇ ଆସିଛନ୍ତି ଏବଂ ଆମର ଏଇ କାର୍ଯ୍ୟକ୍ରମକୁ ସଫଳ ଯଦି ହୁଏ ବୋଲି ଆମେ ଜାଣିବା, ତାହେଲେ ସେମାନଙ୍କର ହିଁ ମୁଖ୍ୟ ଭୂମିକା। ଆଉ ତେଣୁ ସେମାନଙ୍କୁ ସମସ୍ତଙ୍କୁ ମୁଁ ପୁଣି ଥରେ ଫକୀରମୋହନ ଫାଉଣ୍ଡେସନ ନୂଆଦିଲ୍ଲୀ ତରଫରୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ଏବେ ଆମେ ଠିକ 6ଟାରେ ଆରମ୍ଭ କରିଥିଲେ, 7:30 ଆମର ସମୟ। ଅମରେନ୍ଦ୍ର ସାର୍, ଆମେ ସବୁବେଳେ ଠିକ ଟାଇମରେ ଥାଉ। ଆମେ ଟାଇମ ଅନୁସାରେ ଆରମ୍ଭ କରୁ ଏବଂ ଟାଇମରେ ସାରୁ। ଯେମିତିକି ଯେହେତୁ ଆମ ସହିତ ସବୁ ସବୁବେଳେ ପ୍ରାୟ ବହୁତ ବହୁତ ଭଲ, ବହୁତ ଉଚ୍ଚ ସ୍ତରରେ ବା ବହୁତ କାର୍ଯ୍ୟବ୍ୟସ୍ତ ଅତିଥି ମାନେ ଥାନ୍ତି, ତେଣୁ ଆମେ ସେମାନଙ୍କ ସମୟ ବେଶୀ ଅପଚୟ କରୁନା। ଏବେ ମୁଁ ନିରୁପମାଙ୍କୁ ଅନୁରୋଧ କରିବି, ସେ ଧନ୍ୟବାଦ ଦେବେ। ସମସ୍ତଙ୍କୁ ପ୍ରଣାମ। ଆଜି ଫକୀରମୋହନ ଫାଉଣ୍ଡେସନ ନୂଆଦିଲ୍ଲୀ ଓଡ଼ିଶା ଶାଖା ଏବଂ କାଂସା କଲଚରାଲ ସେଣ୍ଟର ଟୋରଣ୍ଟୋ କାନାଡାର ମିଳିତ ସହଯୋଗରେ ଆୟୋଜିତ 10 ଦିବସୀୟ ଆନ୍ତର୍ଜାତୀୟ ୱେବିନାରର ପ୍ରଥମ ଦିବସ। ଯେକୌଣସି କାର୍ଯ୍ୟକ୍ରମ ହେଉନା କାହିଁକି, ସଙ୍ଗୀତ ବିନା କେବେ ବି ସମ୍ପୂର୍ଣ୍ଣ ହେଇପାରେ ନାହିଁ। ଏଣୁ ଫକୀରମୋହନଙ୍କ ରଚିତ କବିତାକୁ ଆମ ସମ୍ମୁଖରେ ସଙ୍ଗୀତ ଭାବେ ପରିବେଷଣ କରିଥିବା କଣ୍ଠଶିଳ୍ପୀ ଅନିନ୍ଦିତା ଦାସଙ୍କୁ ଧନ୍ୟବାଦ। କୃତଜ୍ଞତା ଜଣାଉଛି ଡକ୍ଟର ରବୀନ୍ଦ୍ର କୁମାର ଦାସଙ୍କୁ ଉଦ୍ଘାଟନୀ କାଳାଂଶର ପ୍ରାରମ୍ଭିକ ସୂଚନା ପାଇଁ। ସାମ୍ପ୍ରତିକ ସାହିତ୍ୟର ବିବିଧ ଦିଗନ୍ତ ଏବଂ ସମାଲୋଚନା କ୍ଷେତ୍ରରେ ଯୁବ ଗବେଷକ ଗବେଷିକା ଯେ ନୂତନ ସମ୍ଭାବନାର ସୂତ୍ରଧାର ହେବେ, ଏ ଦିଗରେ ଡକ୍ଟର ଦାସ ଆଶା ପୋଷଣ କରି ଫାଉଣ୍ଡେସନ ବିଷୟରେ ସୂଚନା ଦେଲେ ଏବଂ କାର୍ଯ୍ୟକ୍ରମ ବିଷୟରେ ସୂଚନା ପ୍ରଦାନ କଲେ। ସାର୍ଙ୍କୁ ଧନ୍ୟବାଦ। ଫକୀରମୋହନ ଫାଉଣ୍ଡେସନ ଓଡ଼ିଶା ଶାଖାର ମହାନିର୍ଦ୍ଦେଶିକା ଡକ୍ଟର ହିରଣ୍ମୟୀ ମିଶ୍ର ଅତିଥି ପରିଚୟ ପ୍ରଦାନ କଲେ ଏବଂ ସଭାକୁ ସୁନ୍ଦର ଏବଂ ସୁବିନ୍ୟସ୍ତ ଭାବେ ପରିଚାଳନା କରିଥିବାରୁ ତାଙ୍କୁ ଧନ୍ୟବାଦ। ତାଙ୍କ ମତରେ ଯୁବକ କହିଲେ କେବଳ ଛଳ ଛଳ ତାରୁଣ୍ୟକୁ ବୁଝାଏନି, ବରଂ ଭବିଷ୍ୟତକୁ ବି ବୁଝାଏ। ବାସ୍ତବରେ ତାଙ୍କର ଏହି ଉକ୍ତିଟି ଖୁବ୍ ଯଥାର୍ଥ। ତତ୍ପରେ ଫକୀରମୋହନ ଫାଉଣ୍ଡେସନ ନୂଆଦିଲ୍ଲୀର ମ୍ୟାନେଜିଂ ଟ୍ରଷ୍ଟି ଡକ୍ଟର ମନିକା ଦାସ ବକ୍ତବ୍ୟ ପ୍ରଦାନ କଲେ। ସେ ଫକୀରମୋହନ ଫାଉଣ୍ଡେସନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେବା ସହିତ ଯୁବପିଢ଼ିଙ୍କୁ ଫକୀରମୋହନୀୟ ପରମ୍ପରା ଦ୍ୱାରା ଅନୁପ୍ରାଣିତ ହେବା ଦିଗରେ ଉତ୍ସାହ ପ୍ରଦାନ କଲେ। ତାଙ୍କ ମତରେ ସମାଜ ଓ ସାହିତ୍ୟକୁ ବିକଶିତ କରିବା ଦିଗରେ ଯୁବପିଢ଼ିଙ୍କ ଅବଦାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଏବଂ ଏଥିପାଇଁ ଲୋଡ଼ା ପବିତ୍ର ଚିନ୍ତାଧାରା, କାରଣ ସୁକର୍ମ ଜାତ ହୁଏ ସୁଚିନ୍ତାରୁ। ଧନ୍ୟବାଦ ମ୍ୟାମ୍। ପଢିଲି ନାନା ଦେଶ ଭାଷା, କାହିଁ ତ ନ ପୁରିଲା ଆଶା, ହେଉ ପଛକେ ସେ ନିକୃଷ୍ଟ, ମୋ ମାତୃଭାଷା ମତେ ଶ୍ରେଷ୍ଠ। ଫକୀରମୋହନଙ୍କ ଏହି ଉକ୍ତିରୁ ନିଜର ବକ୍ତବ୍ୟ ଆରମ୍ଭ କଲେ କାଂସା କଲଚରାଲ ସେଣ୍ଟର କାନାଡାର ନିର୍ଦ୍ଦେଶିକା ଡକ୍ଟର ସୁନନ୍ଦା ମିଶ୍ର ପଣ୍ଡା ମ୍ୟାମ୍। ଭାରତ ବାହାରେ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିଥିବା ଦିଗରେ ତାଙ୍କର ପ୍ରୟାସ ନିଶ୍ଚିତ ଭାବରେ ଅଦ୍ୱିତୀୟ ଏବଂ ଅନତିକ୍ରମଣୀୟ। ତାଙ୍କୁ ଆନ୍ତରିକ ଧନ୍ୟବାଦ। ଏହାପରେ ବକ୍ତବ୍ୟ ଉପସ୍ଥାପନ କଲେ ମୁଖ୍ୟ ବକ୍ତା ପୂର୍ବତନ ଭାରତୀୟ ରାଷ୍ଟ୍ରଦୂତ ମାନନୀୟ ଅମରେନ୍ଦ୍ର ଖଟୁଆ। ଅନ୍ତର୍ଜାତୀୟ ସ୍ତରରେ ଫକୀରମୋହନଙ୍କ ସାହିତ୍ୟକୁ ଆଲୋକୋନ୍ମୁଖୀ କରିବା ଦିଗରେ ଆପଣଙ୍କ ଚିନ୍ତା ବାସ୍ତବରେ ଯୁବପିଢ଼ିଙ୍କୁ ଖୁବ୍ ଅନୁପ୍ରେରିତ କରିବ। ଧନ୍ୟବାଦ ସାର୍ ଆପଣଙ୍କ ବକ୍ତବ୍ୟ ପାଇଁ। ପରବର୍ତ୍ତୀ ବକ୍ତା ଭାବେ ଆମ ଗହଣରେ ଉପସ୍ଥିତ ଥିଲେ କାଂସା କଲଚରାଲ ସେଣ୍ଟର କାନାଡାର ଉପଦେଷ୍ଟା ତଥା ବିଦ୍ୟା ପବ୍ଲିକେସନର ଚେୟାରମ୍ୟାନ ପ୍ରଫେସର ତନ୍ମୟ ପଣ୍ଡା। ତାଙ୍କ ମତରେ ଗବେଷକମାନେ କେବଳ ଗବେଷଣା କଲେ ତାଙ୍କ ଦାୟିତ୍ୱ ସରିଯାଏନି, ବରଂ ନିଜ ଗବେଷଣାରେ ସମାଧାନ ଖୋଜିବା ଦିଗରେ ପ୍ରୟାସୀ ହେବା ଉଚିତ। ତନ୍ମୟ ସାର୍ଙ୍କୁ ଧନ୍ୟବାଦ ଜଣାଉଛି ତାଙ୍କର ମୂଲ୍ୟବାନ ବକ୍ତବ୍ୟ ପାଇଁ। ଶେଷରେ ଯେଉଁ ଯୁବ ଗବେଷକ ଗବେଷିକା, ଅଧ୍ୟାପକ ଅଧ୍ୟାପିକା ସ୍ୱପରିଚୟ ପ୍ରଦାନ କଲେ, ସମସ୍ତଙ୍କୁ ଆନ୍ତରିକ କୃତଜ୍ଞତା। ବୈଷୟିକ ସହାୟତା ପାଇଁ ଶିବ ମହାଶୟଙ୍କୁ ଧନ୍ୟବାଦ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ପ୍ରତ୍ୟେକ ଶ୍ରୋତା ବନ୍ଧୁଙ୍କୁ ଧନ୍ୟବାଦ ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ଦିଗରେ ଯେଉଁମାନଙ୍କର ବି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ହାତ ରହିଛି, ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ। ଧନ୍ୟବାଦ। ଠିକ ଅଛି, ଟିକେ ଖାଲି କହିଦଉଛି ମ୍ୟାଡମ। ହଁ ହଁ, ମୁଁ ଦି ଆମ ପଦ କହିବି, ଆପଣ ହଁ ନାଇଁ, କହିସାରନ୍ତୁ। ଟିକେ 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 ଖାଲି କହିଦିଏ। ହଁ, ଆମ ସହିତ ଆମ ଗହଣରେ ଆଜି ଅଛନ୍ତି ଆମର ରୁଦ୍ରାଣୀ ମ୍ୟାଡମ ଅଛନ୍ତି, ବିଦ୍ୟୁତ ଅଧ୍ୟାପିକା ବିଦ୍ୟୁତ ଅଛନ୍ତି, ତା ସହିତ ଆମର ପ୍ରିୟ ଯୋଉ ଭାଇ କ୍ଷୀରୋଦ ଭାଇ ଅଛନ୍ତି, ପ୍ରଫେସର କ୍ଷୀରୋଦ ବେହେରା, ଆଉ ସନ୍ତୋଷ କୁମାର ରଥ ମଧ୍ୟ ଥିଲେ, ଏବେ ବୋଧହୁଏ ନାହାନ୍ତି। ଆଉ ଠିକ ଅଛି ମ୍ୟାଡାମ, କଣ କହିବେ କୁହନ୍ତୁ। ହଁ, ଖାଲି ମୁଁ ଟିକେ କହିଦିଏ ଯେ ହଁ, କାଲି ଆସନ୍ତା ଶଶିଭୂଷଣ। ହଁ ଭାଇ। ଚନ୍ଦ୍ରଶେଖର ରଥଙ୍କ ପୁଅ। ହଁ ହଁ, ଶଶିଭୂଷଣ ରଥ, ମୁଁ ଦେଖିନଥିଲି। ଆଚ୍ଛା, thank you. ଯେ ଆମର ଆସନ୍ତା କାଲି ପାଇଁ ଯୋଉମାନଙ୍କର କାର୍ଯ୍ୟକ୍ରମ ରହିଛି, ସେମାନେ କାଲି ପ୍ରସ୍ତୁତ ହେଇକି ଆସିବ ଆଉ ଠିକ ଟାଇମରେ ଜଏନ କରିବ। ଆଉ ଗୋଟେ କଥା ହଉଛି ଯେ ଆମେ ଆମର ଏଇ ଯୋଉ ଗୁଗୁଲ ମିଟରେ ଯୋଉ ହଉଛି, ଏଟା 500ରୁ ଉର୍ଦ୍ଧ୍ୱ ପିଲା ଏଥିରେ ଭାଗ ନେଇପାରିବେ ବା 500ରୁ ଉର୍ଦ୍ଧ୍ୱ ଅଂଶଗ୍ରହଣକାରୀ ଏଥିରେ ରହିପାରିବେ, କିଛି ଅସୁବିଧା ନାହିଁ। ସେୟାର ବି କରିପାରିବ ତମେ ମାନେ, ପିଲାଙ୍କୁ ହଉଛି, ପିଲାମାନେ ତମେ ମାନେ ଲିଙ୍କ ସେୟାର କରିଦେଇ ପାରିବ ତମ ସାଙ୍ଗମାନଙ୍କ ଭିତରେ ଆଉ ସମସ୍ତଙ୍କୁ କହିବ ତମମାନଙ୍କ ଭାଷଣ ଶୁଣିବା ପାଇଁ ଆସିବେ। ଆଉ ଯୋଉମାନେ ତମେ ରହିଛ ସବୁ ବିଭିନ୍ନ କଲେଜରେ ଅଧ୍ୟାପିକା ରହିଛ, ତମ ଷ୍ଟୁଡେଣ୍ଟସ ମାନଙ୍କୁ ବି ତମେ ଇନଭଲ୍ଭ କରିପାରିବ ଏଥିରେ, କିଛି ଅସୁବିଧା ନାହିଁ। ଆଉ ତମ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଖୁସିର କଥା ହଉଛି, ମୁଁ ଏଇଠି କହିଦିଏ, ମୁଁ ବି ମାନେ ଚାହୁଁଛି କିଛି କହିବା ପାଇଁ ତମମାନଙ୍କ ବିଷୟରେ ଯେ ଗୋଟେ ସ୍ୱପ୍ନ ମୋର ବି ଥିଲା, ମ୍ୟାଡମଙ୍କର ଥିଲା, ଏ ସ୍ୱପ୍ନଟି ପୂରଣ ହେଇଛି ଆଜି ଯେ ତମମାନେ ଆସିଛ। 26 ଜଣ ପିଲା ପତ୍ର ଉପସ୍ଥାପନ କରିବ କମ କଥା ନୁହଁ, ପୁଣି 4ଟି ଭାଷାର। ଆଉ ସେଟା ତ ନିଶ୍ଚିତ ଭାବରେ ତମର ଛପା ହବ। ବିଦ୍ୟା ପବ୍ଲିସିଂ ହାଉସ କହିସାରିଛି ଯେ ଛାପିବେ ବୋଲି। ତାପରେ ଅମରେନ୍ଦ୍ର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସିଏ କହିଛନ୍ତି ତାକୁ ହିନ୍ଦୀରେ ଆମେ ଆମେ କରିବା, ତାକୁ ଟ୍ରାନ୍ସଲେଟ କରିବା ବି ହିନ୍ଦୀରେ ଏବଂ ସେଟା ହିନ୍ଦୀରେ ମଧ୍ୟ ଛପା ହବ। ଇଏ ଗୋଟେ ନୂଆ ଉଦ୍ୟମ ଆଉ ତମ ମାନଙ୍କର ଉଜ୍ଜଳ ଭବିଷ୍ୟତ ମୁଁ କାମନା କରୁଛି। ଭଲରେ ଥାଅ, ଭଲ କିଏ ଲେଖାଲେଖି କର, ଓଡିଆ ଭାଷା ସାହିତ୍ୟର ନେତୃତ୍ୱ ନିଅ। ଆଉ ଯୋଉଟା ତନ୍ମୟ ଭାଇ କହିଲେ, ପ୍ରକୃତରେ ଆମର ଓଡିଆରେ ଗବେଷଣା ଠିକ ଭାବରେ ହଉନାହିଁ। ତେଣୁ ତମ ମାନେ ସାମ୍ନାକୁ ଆସ, ନୂଆ ନୂଆ ଧାରାରେ ଗବେଷଣା କର, ନୂଆ ନୂଆ ଦିଗନ୍ତ ଉନ୍ମୋଚିତ ହଉ, ବହୁମୁଖୀ ହୁଅ, ବହୁ ପ୍ରସୁ ହୁଅ। ସମସ୍ତଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏବେ ଶେଷରେ ମୋନିକା ମ୍ୟାଡାମଙ୍କର ସଂକ୍ଷିପ୍ତରେ ମୋନିକା ମ୍ୟାଡାମ କିଛି କହିବା ପାଇଁ ଚାହୁଁଛନ୍ତି। ମୁଁ ମ୍ୟାଡାମଙ୍କୁ ଅନୁରୋଧ କରୁଛି, ସେ କହିବା ସହିତ ସଭା ସାଙ୍ଗ ହେବାର ଘୋଷଣା ବି କରିବେ। ସଭା ସମାପ୍ତ କରିବା ପୂର୍ବରୁ ମୁଁ ପୁଣି ଥରେ ଅମରେନ୍ଦ୍ର ଖାଟୁଆ ସାର୍ଙ୍କୁ ଅନେକ ଧନ୍ୟବାଦ ଜ୍ଞାପନ କରିବାକୁ ଚାହୁଁଛି ଏବଂ ସେ ଯୋଉ ଆମକୁ ଗୋଟେ ଭରସା ଦେଇଛନ୍ତି ଯେ ସେ ଆମ ସାଙ୍ଗରେ ରହିବେ, ଆମର ବିଭିନ୍ନ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସାହାଯ୍ୟ କରିବେ, ସେଟା ଆମକୁ ଅତ୍ୟନ୍ତ ଦମ୍ଭ ଦେଇଛି। ଆଉ ମୁଁ ତାଙ୍କର ଗୁଡ୍ ହେଲ୍ଥ ପାଇଁ କାମନା କରୁଛି ଏବଂ ସେ ମାନେ ତାଙ୍କର ଯୋଉ ଅବଦାନ ରହିଛି ଫକୀରମୋହନ ଫାଉଣ୍ଡେସନ ପ୍ରତି, ସେଥିପାଇଁ ଆମେ ମୁଁ ଚିର ଋଣୀ ତାଙ୍କଠି। ଆଉ ଦ୍ୱିପଦ କହିବି ଆମର ଦୁଇ ସକ୍ରିୟ ସଦସ୍ୟଙ୍କ ବିଷୟରେ। ଜଣେ ହେଲେ ରବୀନ୍ଦ୍ର କୁମାର ଦାସ, ଯାହାଙ୍କର ଏଇ ଯୋଉ ଆମର ଅଭିନବ ପ୍ରୟାସ ଗୋଟେ ହଉଛି ହେଇଛି, ସେଟା ସାଫଲ୍ୟ ମଣ୍ଡିତ କରିବାରେ ଅବଶ୍ୟ ଗବେଷକ ଗବେଷିକା ଇତ୍ୟାଦି ଯୋଉମାନେ ସବୁ ଯୋଗଦାନ କରିଛନ୍ତି, ସେମାନଙ୍କର ଅବଦାନ ତ ରହିବ ହିଁ ସାଫଲ୍ୟ ମଣ୍ଡିତ କରିବାରେ ଏବଂ ପରିକଳ୍ପନା। ତା ଛଡା ରବୀନ୍ଦ୍ର ଦାସଙ୍କର ଯୋଉ ଏଇ ଯୋଉ ପରିକଳ୍ପନା ମୂଳରେ ଯୋଉ ଯୋଗଦାନ ରହିଛି, ତାର ମୁଖ୍ୟ ଶ୍ରେୟ ମୁଁ ଦେବି ତାଙ୍କୁ, କାହିଁକିନା ଆମେ ଯେତେବେଳେ ଆମେ ଏଇ ଆଲୋଚନା କରୁ, ସେ ସେଟାକୁ କିଭଳି ଭାବରେ ସୁଚାରୁ ଭାବରେ ସେଟାକୁ ପ୍ରୟୋଗ କରାଯାଇ ପାରିବ, ସେ ବିଷୟରେ ସବୁବେଳେ ସେ ସଚେତନ ଥାନ୍ତି। ତାଙ୍କୁ ମୁଁ ବହୁତ ଥର କହିଛି, ଆଉ ଥରେ ବି କହିବି ଯେ ସେ ଆମର ଫାଉଣ୍ଡେସନ ପାଇଁ ଗୋଟେ କର୍ଣ୍ଣଧାର ଭଳିଆ। ଏବଂ ହିରଣ୍ମୟୀ ମ୍ୟାଡାମ, ଯୋଉ ହିରଣ୍ମୟୀ ମିଶ୍ର, ସେ ତାଙ୍କୁ ମୁଁ କହିବି ଗୋଟେ ଶକ୍ତିର ସ୍ତମ୍ଭ, ପିଲର ଅଫ ଷ୍ଟ୍ରେଂଥ ଯୋଉଟାକୁ ଇଂରାଜୀରେ କହନ୍ତି। She is a pillar of strength for Fakir Mohan Foundation. ଆଉ ସେ ଏତେ ସୁନ୍ଦର ଭାବରେ ସବୁ ଜିନିଷ ଗୁଡାକୁ ବୁଝେଇ ଦିଅନ୍ତି ଏବଂ ପରିଚାଳନା କରନ୍ତି, ତାଙ୍କଠି ବି ମୁଁ ଋଣୀ। ତାଙ୍କୁ ମୁଁ ବିଶେଷ ଧନ୍ୟବାଦ ଅର୍ପଣ କରିବାକୁ ଚାହୁଁଛି। ଆଉ ପୁଣି ଥରେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ସାଦର ଅଭିନନ୍ଦନ ଏବଂ ପୁଣି ଥରେ ଦେଖାହବ କାଲି। 10 ଦିନ ପାଇଁ ଆମେ ଏକାଠି ରହିବା। ଶୁଭକାମନା ସମସ୍ତଙ୍କ ପାଇଁ। ନମସ୍କାର ସମସ୍ତଙ୍କୁ। ଭାଇ ନମସ୍କାର ଆଜ୍ଞା। ନମସ୍କାର, ନମସ୍କାର, ନମସ୍କାର ସମସ୍ତଙ୍କୁ। ହଁ ମ୍ୟାଡାମ ନମସ୍କାର, ସୁନତା ମ୍ୟାଡାମ ନମସ୍କାର, ଅନିତା ମ୍ୟାଡାମ ନମସ୍କାର, ସମସ୍ତଙ୍କୁ ନମସ୍କାର ଆଜ୍ଞା। ଆଜ୍ଞା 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 ଆଜ୍ଞା। କ୍ଷୀରୋଦ ଭାଇ ନମସ୍କାର। ଆଜ୍ଞା ଆଜ୍ଞା। ନମସ୍କାର ଭାଇ, ନମସ୍କାର। ମୋର ଟିକେ ବହୁତ ବହୁତ ଟେକ୍ନିକାଲ ବହୁତ ପ୍ରୋବ୍ଲେମ। ବହୁତ। ହଁ ଭାଇ, କିଛି କିଛି ଅସୁବିଧା ନାହିଁ। ଆପଣ ଆସିଛନ୍ତି, ଏଇଟା ବହୁତ ବଡ କଥା। ଭଲ ଲାଗିଲା। ନା ବହୁତ ନା ସୁନ୍ଦର। ସବୁଦିନ ଏଇ ଗୋଟେ ଲିଙ୍କ ତ? ହଁ ହଁ ଭାଇ, ଗୋଟିଏ ଲିଙ୍କ। ହଁ ହଁ, ସବୁଦିନ ଗୋଟିଏ ଲିଙ୍କ। ହଁ ଆଜ୍ଞା ଆଜ୍ଞା। ଓକେ। ଆଜ୍ଞା ଭାଇ। Thank you, thank you. ଆଜ୍ଞା। Ma'am, shall I end the meeting?